अर्चित पद जगन्नाथ स्वामी नयन पथ गामी भव रंगवती रे रंगवती
ରଙ୍ଗବତୀ କନ କଲତା ହସିବ ଦେ କହନ କଥା ସପନ ରଜା ସପନ ସପନ ରଜା ସପନ ରାଣୀ ସାଙ୍ଗେ ସୁତାମାଲେ ହେଲାନ ଗୁଙ୍ଗା ରଙ୍ଗବତୀ ରଙ୍ଗବତୀ
धर्मोवतार आज दरबार रे मु नारायण आपण को निर्देश रे ए सृष्टि रो पालनकर्ता भाव रे नियोजित देवता माने को विपत्ति जगु मोरे अभिजो अभिजोग ग्रहणीय कोन कहिबार अछि कुहंतु धर्म अवतार मोर कहिबार कथा हला देवश्री नारद आपण को पुत्र से केतक देवता को विरुद्ध रे अपप्रचार करुछंती जहाँ कि समग्र देव समाज पर अपमानजनक तेणु आपण को भय न करी देव इंद्र अभिजोग पत्र मो पाखे दाखल कर धर्मवतार मोर अदालत एति अनुरोध नारद अभिमुख कारण कौन यह उत्तर रखा जाओ ऑब्जेक्शन योर ऑनर जहां शयने सपने जागरण ध्यान करे से मोर आभिमुख्य को हृदय गमन कर अजथारे देवसभा डकाई मते अपमानित करिछन्ति एहा द्वारा मोर व्यक्तित्व उपरे आंच आसीछि तथापि मु नारायणंकर सबु अभि प्रस्तुत अछि एबे नारायण को अंतु मु केउ केउ देवतांगो नामरे अपप्रचार करिछि धर्म अवतार प्रथमे मु मो निज कथा कहुछि देवश्री नारद मोर रामवतार विरुद्ध रे अपप्रचार करुछन्ति योर ऑनर रामचंद्र एक मुहूर्त समय पाई मर्त्यरे जन्मग्रहण करिथिले मनीष परि चलिले मनीष परि घर संसार कले रावण को मारिले काम से आज पर्यंत से मर्तरे अच्छा कहीं निजे राम निजे आला निजे जीशु मर्तरे भिन्न भिन्न रूप धरी से मनीष मनीष भितर युद्ध सृष्टि करुछंति कहीं नारदंकर ये अति गुरुत्वपूर्ण प्रश्न ये प्रश्नर उत्तर आपण दे पारिबे कि नारदंकर एहा कुश्चित चिंताधारा मुए युक्ति को खंडन करुछि देवता माने मर्तरे न रहिले ए पृथ्वी ध्वंस हो जीवो नो यार अनर बरंग पृथ्वी रक्षा पाई कहीं पृथ्वी देवता मान आहुरी बड़ देवता माने अच्छा जीवंत ठाकुर से माने बापा आउ माँ से माने सबु बेले सबु समय पर देवता मान बहु उच्च अवश्य नारद को ए युक्ति को मुझे स्वीकार करुच्ची किंतु मर्त्य कौन से भली बापा माँ अच्छा ना से भली पुओ अच्छा तृतीय जुगरे श्रवण कुमार पर जड़े पुओ थे कि आज समाज में से भली पुओ कौन अच्छा मिलार अच्छा बोली तो ये सृष्टि बंचीची केवल से ही सत्यपाई यायपाई आज पर्यंत निजर स्वार्थपाई मनीष मैंने देवता मान पदवंदना कर जो दिन देवता मैंने मनीष मान पदवंदना करेंगे से ही दिन ये पृथ्वी शांति फेर तेणु मुझे आग मनीष तापरे देवता आग देवता आग मनीष देवता मनीष देवता मनीष देवता मनीष अर्डर अर्डर नारद कथा सत्य कारण देवता मनीष मैने श्रेष्ठ आेष्ठ मनीष मैने सबु समय पर मर्त्य अच्छा केवल से जो ये पृथ्वी बंची से भाई मनीष को खोजी बाहर कर धर्मवता से दायित्व जम को दि जाऊ कारण जम प्रत्येक मनुष्य भलमंद हिसाब रखती
तेणु से ही खोज बाहर करंतु मर्त्य बाप व्यक्ति किए अच्छा कौन जमरा दायित्व ठीक से बुझी पारे तो आदेश को कौन अमान्य करें मो सहित चित्रगुप्त नुहे मो सहित जीवे देवर्षि नारद कारण तांकर भी मो परी मर्त्य लोकों विषय धारणा अच्छी धर्मवतार अनुमति देले जम नारद कमिशन आज बस अनुमति दिगला आउ जो श्रवण कुमार को खोज बाहर करूँ कमिशन को रिपोर्ट मिलवा पर्यंत ये अदालत को स्थगित रखागला नारायण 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 देवश्री ए पर्यंत सुधा मु हारिनी जो दिन तुम कथार प्रमाण मिल जीव से मु हार मानी आपण खाली अपेक्षा करंतु बाबू आउ देखंतु आम कमिशन कौन करुची बाबू गोटे कथा कही आपणकर पूरी पुह ना ए दुनिया रे कोटिए रे गोट आपण जेमिति नीत सकाळ उठि बापा मां को पूजा करछंदी ए दुनिया रे को पुटा सेमिति पूजा करथियो कहिले आपण को ना श्रवण कुमार दे बाबू आ मां किछि भी भूल करि दांती आपण को ना जेमिति काम भी ठीक सेमिति ओ मु जाउ छी बाबू आ मां को डाकि दो जा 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 सिगरे रख दे हां बाबू बड़ पूरा पूजा कर डाकी दूसरी बापा मोर जगन्नाथ माँ मोर अन्नपूर्ण बापा मोर जगन्नाथ माँ मोर अन्नपूर्ण घरे मो अछंति जियंता ठाकुर घरे मो अछंति जियंता ठाकुर दिय पूजिबाकु मते देउळ मन दिय पूजिबाकु मते देउळ मन स्वर्ग पिता ही परम तप पितरी
प्रीतिमा पर्णे प्रियन्ते सर्वदेवता पिता माता पाद धूलि मो पाई चंदन तुम पादे पूजी पूजी जाओ पूजिबाकु मते देउळ मना दियो पूजिबाकु मते देउळ मना दियो पूजिबाकु मते देउळ मना दियो पूजिबाकु দেউল যাচ্ছি তোম বাপা বউ মহাপুরুষ নুহতি কি সাধু সন্ত নুহতি মুনমুন মো বাপা বউ মহাপুরুষ ঠার বড় সাধু সন্ত ঠার মহান 33 কোটি দেবাদেবী ঠার শ্রেষ্ঠ মাই বাট মুনমুন আই ডোন্ট কেয়ার প্রতিদিন সকালে মো বাপা বউ পূজা করিয়াকু তুমি বাধ্য যদি ন করে তাহলে মাদ মারি মু তোমাকে রাজি করাইবি কোন হেলা তুমি মতে বাড় মারিব হ্যাঁ মু সেয়া করিয়া বাধ্য হবি ইউ ননসেন্স মুনমুন খবর আর তুই কোন করছু তুই মো বহুপুর কো হাত উঠাউছু বাবা ই চুপ একদম চুপ তুই সাহস তুই মো বহুপুর কো হাত উঠাই দেলু কোন হইছি কাই আন্টি পার্টি করছ জানল লক্ষ্মী তোম পুয়া কোন করছি জানলনি কোন করছি মো পুয়া তোম পুয়া মতে হাত উঠাই মারিছি শ্রবণ আরে তুমি বহু উপর হাত উঠাইছো তাকে পচার মো হাত দিদি তাকে উপর উঠি যা মারিব মারিও মতে আরে মারো মারো মতে ও ছুটল করে ঝো নম মু জমিদার ঘরের ঝিও মতে যে মানে পুরো জমিদার ছিলে আর তুমি যে মো জেজেন্তর গুম্মাস্তা ছিলে আর তুমি সব যেতে সব জমি বাড়ি সে সব হচ্ছে মো জেজেন্তর দান তাহলে তুমি আমো দালার মানুষ হইছ আর মোর দুর্যোগ মু এ ঘরক বহু ই এসিছি এ কথা তুমি বাপ বঙ্গুটার বুঝি নব স্বামী মাই ফুট বাবা মুনমুন যা কইগলা তা কোন সত বউ মুনমুন যা কই গলা তা কোন সত হ্যাঁ সত যদি সত তা সহ মোর বাহাগর করুথিল কে কি সময় বদলি গলা জমিদারি উচ্ছেদ পরে মুনমুন র বাপা সব কিছু হরে সর্বসন্ত হয়ে যাইছিল এমিতি কি ম
ମୁନମୁନ କୁ ବାହା ଦେବାକୁ ତା ପାଖରେ ଯଥେଷ୍ଟ ଅର୍ଥ ବି ନଥିଲା। ମୁନମୁନର ବାପା ତୋ ବାପାଙ୍କର ସାଙ୍ଗ ଥିଲେ। ଅଭାବ ଅସୁବିଧା କଥାକୁ ହୃଦୟଙ୍ଗମ କରି ମୁନମୁନ ସହିତ ତୋ ବାହାଘର ମୁଁ କରିଦେଲି। ସମସ୍ତେ କହିଲେ ଝିଅଟା ଭଲ ନୁହେଁ। ମୁଁ କିନ୍ତୁ କାହା କଥା ଶୁଣିନଥିଲି। କାରଣ ତୋ ବାପାଙ୍କର ଇଚ୍ଛା ଥିଲା ଆମ ଘରର ଆଦର୍ଶରେ ଝିଅଟା ବଦଳିଯିବ। ବଦଳିଯିବ ରେ ପୁଅ, ନିଶ୍ଚୟ ବଦଳିଯିବ। ସେଥିପାଇଁ ଟିକେ ସମୟ ଦରକାର। ସେଇ ସମୟ ଆସିବା ଯାଏ ତତେ ଟିକେ ଚୁପ୍ ରହିବାକୁ ପଡ଼ିବ ରେ ପୁଅ, ଚୁପ୍ ରହିବାକୁ ପଡ଼ିବ। କେମିତି ଚୁପ୍ ରହିବୁ? ସେ ପୁରା ମୋ ପୂଜାକୁ ବନ୍ଦ କରିଦଉଛି। ମୁଁ ତତେ ମୋ ଅଧିକାର ନେଇ କହୁଛି ପୁଅ, ତୁ ତାକୁ କିଛି କହନା। ଲୋକମାନେ ଆମକୁ ଥଟ୍ଟା କରିବେ ରେ ପୁଅ, ସମସ୍ତେ କହିବେ ପୁଅ ବାପା ମାଙ୍କୁ ପୂଜା କରୁଥିଲା ବେଳେ ସ୍ତ୍ରୀକୁ ମାଡ଼ ମାରୁଛି। ଏ କଥାଟା ଆମକୁ ବହୁତ ବାଧିବ ରେ ଶ୍ରବଣ, ତେଣୁ ତତେ ମୋର ତୋ ବୋହୂକୁ କିଛି କହନା। ଏ ପୁଅ କିଛି କହନା, ତୁ ତାକୁ ସିଏ ଯେତେ ଯାହା କହିଲେ ବି ତୁ ତାକୁ କିଛି କହିବୁନି। ତତେ ତତେ ତୋ ବାପା ବୋଉଙ୍କ ରାଣ ବାପା। ତା ନହେଲେ ଏ ଘରକୁ ଆଉ କେହି ମନ୍ଦିର କହିବେନି। ଏ ଘରର ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ତତେ ସବୁକିଛି ସହିବାକୁ ପଡ଼ିବ ରେ ପୁଅ। କଥା ଦେ ରେ ପୁଅ, କଥା ଦେ। ତୁ ଆମକୁ କଥା ଦେ, ତୁ ବୋହୂକୁ କିଛି କଥା ଦେ ରେ ଶ୍ରବଣ, କଥା ଦେ। ତୁ ଆମକୁ କଥା ଦେ। ତମେମାନେ ମୋତେ ମୁକ କରିଦିଅନି, ମୁକ କରିଦିଅନି ତମେମାନେ ମୋତେ। ମୁଁ ତମ ଗୋଡ଼ ଧରୁଛି ବାପା, ମୋତେ କିଛି କହିବାର ସୁଯୋଗ ଦିଅନ୍ତୁ। ଶ୍ରବଣ, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳି କଥା ମୁଁ ମୁନମୁନକୁ କେବେ ବି କହିବିନି। ଶ୍ରବଣ, କେବେ ବି କହିବିନି। ଗୋଟିଏ ଯେ ପବିତ୍ର ବନ୍ଧନ ଜନମ ଜନମ ନାୟକ ନୁହେଁ ମୁଁ, ଖଳନାୟକ ଖଳନାୟକ ଖଳନାୟକ। ଜୀବନ ଏମିତି ଅଙ୍କ କସୁ କସୁ ଭାଗ ଫଳ ହେଇଯାଏ ଶୂନ। ଜୀବନ ଏମିତି ବାଟ କେବେ ବରସାତ ଆଉ କେବେ ପବନ, କେବେ ବରସାତ ଆଉ କେବେ ପବନ। ଚାକର ଚାକରାଣୀ କେଇଟା ଦିନ ରହିଲେନି ବୋଲି ଏ ବୁଢା ବୁଢ଼ୀ ଟିକେ ଖୁସିରେ କାମ କରିବେନି କଣ? ଯେ ମାନଙ୍କୁ କହିବି ଛି ଛି ଏ ମା, ଏ ମା,
ଆଜି ଟେନସନ ଥିଲା ଭଳିଆ ଜଣା ପଡୁଛି। ଆଜି ସାବିତ୍ରୀ ଅମାବାସ୍ୟା, ଆଉ ବାପା ମନ ସମ୍ଭାଳି ହେଲାନି। ଆଉ ତୋ ମା ସିନା ଥିଲା ବଞ୍ଚିକିରି ଯେତେବେଳେ, ସେତେବେଳେ କେତେ କ'ଣ ନଉନି ଦିମାନେ କିଣିକିରି ହାତରୁ ପଠାଉଥିଲା। ଆଉ ମା ତ ମଲାଣି, ଦୁଇ ବର୍ଷ ହେଲାଣି ଗଲାଣି, ବାପ ମନ ସମ୍ଭାଳି ହେଲାନି। ଏଇ ବେଗରେ ପୁରେଇକିରି ପୁଳାଇ ନେଇଯାଇଛି। ହେଇ ତୋର ଶାଢ଼ୀଟିଏ ଅଛି ବୁଝିଲୁ, ଜାମା ଛାଇଆ ତ ଆଣିନି, ପଳା ଭୁଲି ଯାଇଛି ଆଉ। ହେଇ ମା, ହେଇ ଅନାନି ନଡ଼ିଆ ଅଛି, ପଣସ ଛୋଟିଆ ପଣସଟିଏ ଅଛି। ମା ପଣସ ସିନା ଛୋଟ, ଫୁଟ ବଡ଼ ମା, ଭାରି ଟେଷ୍ଟି। ଆଉ ଜାମୁଦୋଳ ଅଛି, ସପୁରିଟାଏ ଅଛି, କଦଳୀ ଗୋଟାଏ ଅଛି, ତାଳ ସଜ ଗୋଟାଏ, ତା ଲିଚୁ କୋଳି ଦୁଇଟା ଅଛି, ଜାମୁଦୋଳ ଦୁଇଟା ଅଛି। ନେ ନେ ଅଛି, ଖୋଜିଲେ ବହୁତ ଜିନିଷ ବାହାରିବ। ନେ ତମର ଯଦି ଆଣିବାର ଥିଲା ତାହେଲେ ମୋତେ ଫୋନ୍ କରି ଜଣେଇଲନି। ମୁଁ ସବୁ କିଣାକିଣି କରି ଗୋଟେ ଡାଲା ଅଟୋରେ ଲୋଡ୍ କରିଦେଇଥାନ୍ତି, ତମେ ସେ ଅଟୋରେ ଖାଲି ବସି ଏଇଠି ଆସି ଓହ୍ଲେଇ ପଡ଼ିଥାନ୍ତ। ତାପରେ ମୋ ସାହି ଲୋକମାନେ କହିଥାନ୍ତେ, ଦେଖ ତା ବାପ ଘରୁ ସାବିତ୍ରୀ ସଜ ଆସିଛି, ତା ନକରି ଗୋଟେ ଜରି ବ୍ୟାଗ୍ରେ ତମକୁ ଲାଜ ମାନି ଆଇଥିଲେ ନେଇକି ଆସିଛନ୍ତି। ତୋର ପୁରା ପୁରୁଣା ସାବିତ୍ରୀ, ଲୋ ମୁନୁମୁନୁର ନୂଆ ସାବିତ୍ରୀ, ତା ଘରକୁ ପୁରା ଗୋଟେ ଟାଟା ମେଟିକି ଲୋଡ୍ କରିକିରି ପାଲ ପକେଇ ବାନ୍ଧିକି ତାକୁ ପଠେଇଲି। ଆଉ ତୋର ତ ପୁରୁଣା ସାବିତ୍ରୀ ହେଲାଣି, ମୁଁ କହିଲି ଆଉ ତା ଘରକୁ ଗାଡ଼ିକି ଆଇ ନେବି, ଏ ବେଗରେ ଗୋଟା ଗୋଟା ପୁରେଇ ନେଇଯିବି। ଆଉ ତା ଦେହରୁ ଗୋଟା ଗୋଟା କାଢ଼ିକି ସବୁ ବେଗରେ ପୁରେଇକି ନେଇଯାଇଛି। ନେ ନେ ଇଏ ନେ ବାଧ, ଇଏ ଲୋକ ପଚାରିଲେ କହିବୁ ବାପା ଆଣିଥିଲେ ଗୋଟା ଟେପୁରେ ଟେପୁ ଖଣ୍ଡେ। ଆଉ କେମିତି କହିବି, କ'ଣ ପାଟିରେ କହିବୁ, କେମିତି କହିବୁ, ସେ ବୁଢ଼ୀ ଖେଣ୍ଡେଇବା ସବୁ ଦେଖିସାରିଲାଣି, ତୁମେ ଦେଖିପାରିବ। ଏ ଶଳା ସତକୁ ସତ, ସେ ଖେଣ୍ଡେଇ ବୁଢ଼ୀ ତ ଦେଖିଦେଇଥିବ, ଇଏ କ'ଣ ଘର ପଛୁଛି। ଚାକର ଚାକରାଣୀ ନାହାନ୍ତି? ନା, ଆଉ ସେମାନଙ୍କୁ ବିଦା କରିଦେଇଛି। ଠିକ କାମ କର, ଏଣିକି ଦିନା କେଟେ ଏଇମାନେ ସେ କାମ କରନ୍ତୁ। ଝିଅ କାହାର ତୁ ବାପାର ନାଁ ରଖିବୁ ନା? ଆଉ ଇରେ ମୋ ଝିଅ ହେଇଛ, ଯଦି ତୁ ଏ କାମ ନ କରିବୁ ଆଉ କରିବ କିଏ? ହଉ ଯା, ତୁ ନେଇଯା ଭିତରକୁ, ନେଇଯା ବେଗୁଟା, ନେଇଯା ଭିତରକୁ ଯା। ମୁଁ ଟିକେ ସେ ତୋ ରାଜମର୍ଚ୍ଚକୁ ଧରିବାକୁ, ବୋଲେ ବୋପା ଆଣିଛି ନେ, ଝିଅ ଛାଡ଼। ହଁ ଯା, ନେଇଯା। ତମେ ତ ଗଲା ଏକ ଲୟରେ, ଯେ ଘର ପଛୁଛ ପଛୁଛ, କିଏ ଗଲା କିଏ ଆଇଲା ତମର ନିଘା ନାହିଁ। କାମରେ ଟିକେ ବ୍ୟସ୍ତ ଥିଲି ତ, କଣ କରିବି, କେତେବେଳେ ଆସିଲି? ମୁଁ ଏଇ ପାଞ୍ଚ ଦଶ ମିନିଟ ଖଣ୍ଡେ ହେଲା ଆଇଲି, ମୁଁ ଝିଅର ସାବିତ୍ରୀ ତ, ସାବିତ୍ରୀ ଭାର ନେଇକିରି ଆସିଥିଲି। ଟେମ୍ପୁ ବାଲା ଆଇଲା ସାଙ୍ଗେ ସାଙ୍ଗେ, ତାର କ'ଣ ଭଡ଼ା ଅଛି, ଅନଲୋଡ଼ କରିଦେଲା ପଳେଇଗଲା। ଆଉ ଏଇ ଦେଖିଲ ଭଲା, ୟା ଭିତରେ ସବୁ ଏତେ ଘଟଣା ଘଟିଗଲାଣି, ମୁଁ ଚାନ୍ଦାଳୁଣୀଟା କିଛି ଜାଣିପାରୁନି। ବ୍ୟସ୍ତ ଅଛ କାମରେ? ଆଚ୍ଛା ସମୁଦି, ସେ ଅଟୋବାଲାକୁ ଟିକେ କହିଲେନି ନେଇକି ଜିନିଷପତ୍ର ଗୁଡ଼ା ଟିକେ ଭିତରେ ରଖିଦେଇଥାନ୍ତା? ଚାକର ଚାକରାଣୀ ଦି ଜଣ ଯାକ ଏକା ସାଙ୍ଗରେ ଛୁଟି ନେଇଯାଇ, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ? ମୋ ଝିଅ ବା ସଟାସଟ ଜିନିଷପତ୍ର ନେଇକି ସବୁ ଘରେ ପୁରେଇ ଦେଲାଣି, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନା। ମୋ ଝିଅ କେଉଁଠି ପଡ଼ା ପଡ଼ୁଛିରେ, ସାଇ ଭାଇରେ କେତେ କ'ଣ ଦିଆଯିବ ସବୁ ସେ ବ୍ୟବସ୍ଥା କରିକି ବାନ୍ଧିଦେବ। ଘରଟା ସାରା ପୋଛାପୋଛି କରି ମଣ୍ଟା ପିଠି ସବୁ ରହିଗଲାଣି, ନିଜ ଘରଟା ବେଶୀ କଷ୍ଟ ହଉନଥିବ, ଆଉ ଯଦି ବା କଷ୍ଟ ହଉଥିବ ସେଇଟା ବି ବାଧିଲା ଭଳିଆ ନୁହଁ। ସମୁଦ୍ରୀ ଏ ନୂଆ ନୂଆ ପହିଲୁ ପହିଲୁ କରୁଛ ତ ଏତେ କାମ ସବୁ, ଏଟା ଟିକେ ତମକୁ କଷ୍ଟ ହଉଥିବ, ବଳେ ଅଭ୍ୟାସରେ ପଡ଼ିଲେ ସାଇ ସାଇରେ କାମ ଚାଲିବନି। ହଉ ତମେ ଅଭ୍ୟାସ କର, ମୁଁ ଭିତରେ ଅଛି, ଆସିଲେ ସମୁଦ୍ର ସମୁଦ୍ର ଆଜି ଟିକେ ଡାଇନିଂ ଟେବୁଲରେ ବସି ଚା ପିଇବା। ହଁ ଜୀବନ ଏମିତି ଅଙ୍କ, କସୁ କସୁ ଭାଗ ଫଳ ହେଇଯାଏ ଶୂନ, ଜୀବନ ଏମିତି ବାଟ, କେବେ ବରଷା ତ ଆଉ କେବେ ପବନ, କେବେ ବରଷା ତ ଆଉ କେବେ ପବନ। ତମେ ପଡ଼ିଗଲ, କ'ଣ କରିବି କହ, ଏତେ ବାଟ ଆସିଲି କୋଉଠି ପଡ଼ି ନଥିଲି, ଘର ଭିତରେ ଝୁଣ୍ଟି ପଡ଼ିଲି। ବୁଝିଲ,
କଣ ଚାକର ଚାକରାଣୀ ଦି ଜଣ ଆସିବା ଯାଏ ଆମକୁ ଏମିତି ଟିକେ କାମ କରିବାକୁ ପଡିବ। ସେମାନେ କଣ ଆଉ ଆସିବେ? ଆସିବେନି। ମୋର କାହିଁ ବିଶ୍ୱାସ ହଉନି। ତାହେଲେ ଆମେ କଣ ସବୁଦିନ ଏମିତି କାମ କରୁଥିବା? ଆଉ କିଏ କରିବ? ନାଇଁ ପାଟି କରନି, ଆମର ପୁରା ବଡ଼ ଘର, ଆମ ଘର କଥା ସବୁବେଳେ ଗୋପନ ରହିବା କଥା। ପୁଅ ଏ କଥା ଜାଣିଲାଣି? ଜାଣିଥବ, ପାଞ୍ଚ ଦିନ ହେଲାଣି ଆମେ ଯେତେବେଳେ ଏସବୁ କାମ କରୁଛେ ସେ କଣ ଦେଖୁନି? ତାହେଲେ ଆମର ବି ଆଉ ଏ କାମ କରିବା ଦରକାର ନାହିଁ। ଆଉ କିଏ କରିବ? କାହିଁକି ସିଏ ସିଏ କଣ କରିବ? ସିଏ ସିଏ କିଛି କରିବନି ଶାନ୍ତି, ବରଂ ଭିନ୍ନ ହେଇଯିବାକୁ କହିବ, କାରଣ ସିଏ ଭଲ ଭାବରେ ଜାଣିଛି ଇଏ ରଘୁଦତ୍ତ ପଟ୍ଟନାୟକ ଜୀବନରେ କେବେ ପୁଅ ପାଖରୁ ଅଲଗା ହେଇପାରିବନି। ତାହେଲେ ଆମେ କଣ ସବୁଦିନ ଏମିତି ଚାକର ଚାକରଣ ହେଇ କାମ କରୁଥିବା? ନାଇଁ ନାଇଁ, କିଛି ଦିନ ଯାଉ, ଯେତେବେଳେ ଦେହରୁ ବଳ ହଟିଯିବ ସେଦିନ ଆମେ ଘର ଛାଡ଼ି କୁଆଡ଼େ ପଳେଇ ଯିବା। ସାନ ପୁଅ ଏ କଥା ଜାଣିଲେ କଣ ହବ ତମେ ଜାଣିଛ? ଠିକ କିଛି ହବନି, କିଛି ହବନି ଶାନ୍ତି, କାରଣ ଇଏ ପୁଅ ପରି ସିଏ ବି ସେମିତି ଗୋଟାଏ ପୁଅ। ଏଠି ଏଠି ସବୁ ପୁଅମାନେ କଂସ ରାବଣ, କେହି ଜଣେ ଶ୍ରବଣ କୁମାର ନାହାନ୍ତି। ସେ ସବୁଦିନ ମୋ ପାଖକୁ ଫୋନ କରୁଛି, ମତେ ପଚାରୁଛି ବୋଉ ତୋ ଦେହ କେମିତି ଅଛି, ମୋ ବାପାଙ୍କ ଦେହ କେମିତି ଅଛି। ହଁ ଫୋନ କରିବ, ଫୋନ କରିବ, ତମ ଖବର ମୋ ଖବର ବୁଝିବ, କାରଣ ଖବର ବୁଝିବାକୁ ତା ପାଖରେ ପୁରା ନିଜର ଲୋକ କେହି ନାହାନ୍ତି। ଆଉ ଶାନ୍ତି, ଯୋଉଦିନ ତା ପାଖରେ ଆମ ଠାରୁ ନିଜର ଲୋକ ଆସି ପହଞ୍ଚିଯିବ ସେଇଦିନ ଠାରୁ ସେ ତା ଖବର ରଖିବ ଶାନ୍ତି, ଆମ ଖବର ନୁହଁ। ଏଇଠି ତମେ ଜାଣିଛ ଆଜି ସାବିତ୍ରୀ ଅମାବାସ୍ୟା। ଆଜି ସାବିତ୍ରୀ? ହଁ। ହେଇ ଦେଖୁଛ, ଏ ପାଞ୍ଚ ଦିନ ହେଲା ମୁଁ ଟିକେ ଅନ୍ୟମନସ୍କ ରହୁଛି, ଆଜି ସାବିତ୍ରୀ ଇଏ କଥାଟା ମୁଁ ଏକଦମ ଭୁଲି ଯାଇଛି। ହଉ ହଉ, ତମେ ଗୋଟେ କାମ କର, ଏ ବ୍ୟାଗ ନେଇ ଭିତରକୁ ଯାଅ, ମୁଁ ଯାଉଛି ତମ ପାଇଁ ଖଣ୍ଡେ ନୂଆ ଲୁଗା ନେଇ ଆସ। ନାଇଁ, ତମର ଏବେ କୁଆଡ଼େ ଯିବା ଦରକାର ନାହିଁ, ତମେ କେବଳ ମୋ ଆଖି ସାମ୍ନାରେ ଟିକେ ଛିଡ଼ା ହୁଅ, ହେଲା? ବାପା ବଜାରରୁ ଆସିଲେଣି? ହଁ ମା, ଚିଠା ଅନୁସାରେ ସବୁ ନେଇ ଆସିଛି। ଆଜ୍ଞା। ନିଅ ମା, ବେଗୁଡ଼ା ଭିତରକୁ ନେଇଯାଅ। କିନ୍ତୁ ବାପା, ମୁଁ ଟିକେ ହାତରେ ଲେଲ୍ ପୋଲିସ୍ ଲଗେଇଛି, ବ୍ୟାଗ ଗୁଡ଼ା ଧରିଲେ। ତୁ ବ୍ୟସ୍ତ ହୁନି ମା, ମୁଁ ସେଗୁଡ଼ା ନେଇଯାଉଛି, ତୁ ଜମା ବ୍ୟସ୍ତ। ଆଜ୍ଞା। କଣ ହେଲା? ନାଇଁ ନାଇଁ କିଛି ନାହିଁ, ଇଏ ବାପା ମାର୍କେଟରୁ ଆସିଲେ ତ ବୋଉ ବ୍ୟାଗ ଗୁଡ଼ା ଘର ଭିତରକୁ ନେଇଯାଉଛନ୍ତି। କାଇଁ ତମେ ମୋ ବାପା ବୋଉଙ୍କୁ ଏ ଘରର ଚାକର ଚାକରାଣୀ ବୋଲି ଭାବିଲ ନା କଣ? ହଁ, ଘର ପୋଛିବାକୁ କହିବ, ମାର୍କେଟିଂ ଯିବାକୁ କହିବ, କାଇଁ ତମେ ସବୁ ନିଜେ କରୁନ? ତୁ ବ୍ୟସ୍ତ ହନି ପ୍ରଭୁ, ଆମ ଘର କାମ ଆମେ କରୁଛେ, ସେଥିପାଇଁ ତୁ କାଇଁ ବ୍ୟସ୍ତ ହଉଛୁ? ଏଇ ତମେ ଭିତରକୁ ଟିକେ ଆସିଲ। ହଁ, ଆରେ ନିଅ ନା। ଆରେ ନିଅ। ଏଇ ଆରେ ବାପା ବୋଉଙ୍କ ଆଗରେ ଏମିତି ବା ଦେଖିଲ, ଭଲ ଲାଗୁଛି ନା? ବଢ଼ିଆ ହେଇଛି, ତମେ ଟିକେ ପିନ୍ଧେଇ ଦିଅ ନା। ଠିକ ଅଛି, ତମେ ପାଦ ଦେଖ, ମୁଁ ପିନ୍ଧେଇ ଦେଉଛି।
शब्द भी होउछि। तमे चप्पल आनी आउ कहितला ना? हां कहितली। आनी छी आज सावित्री रे तमरो नुवा चप्पल पिंदिबा। देखि देखि ए देखो चप्पल ना बहुत चमत्कार देखा जाऊँ डार्लिंग तुम मुह जी सुंदर तुम पाद दीटा ताठार आहरी सुंदर मोर इच्छा तुम पाद को गोटे किस कर तम भाई स्वामी पाइब ना कोटी जन्म तपस्या फल अच्छा तुम आज कौन कौन मद फद एकदम ठीक अच्छे देख से पांच दिन है घर कम करी कि न कही था से मन मन भाभी था सब देखु किसी कहून से अभिनय करदेली बास एथर मो सुना पुओ खुशी तमें गत थर जो शाढ़ी तुम पसंद बदल घरे से चाकराणी काम कर शाढ़ी खंडे न आईले कथा खराब हबन केते दाम पड़ला एटा 500 टका एते टंगार शाढ़ी पिंधिया को तांकर बयस अछि ओ आईले हा हो गेला दियो मते दियो मु दाउ दे देबा जी शाढ़ीटा चाकराणी पाई आनी तार बहुत दिन है हिसाब किताब कि ना जो दिन हिसाब करके आसो ताको ये शाढ़ी दे दबो ओके बाबा दे देबी थैंक यू ए ए ए तमे कोन मते धन्यवाद देलो के कोन लगे अरे मु तमको धन्यवाद दबा कथा कोन भई काहे कि ना तमो पाई मोर उन्नति मु भई तमो पाई मोर प्रमोशन ऊपर प्रमोशन ना मु ए डार्लिंग मु सत कहू छी तमें मोर धन जन गोपो लक्ष्मी सबू किछि ए ई खुशी रे गोटे छोटिया किस हे जा ना बहु आज रोसई कोन हबो ए हां रोजी रोसई बरत तमें बहु को दै दियो तमें बधे आज रोसई करू जीवन ना ना आज सावित्री ठीक अछि बहु को कहि दियो से रोसई कर दे मस जी सुन तुम जहाँ इच्छा होती ता करो किंतु खीरीटा मस्ट कहीं मो बापा खीरी खाइबा को बहुत भल पाती बागे कर सावित्री तुम पु तुम लुगाटा आनी रह जेजेमा कौन है माय डियर मम मु तो डाडी सहित मार्केटिंग कर डाडी तो जेजेमा पांच टाइम सर आनी आउ ए शाढ़ीटा तो चाकराणी ना नहीं माने मु को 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 ए ना मु बोधे भूल रे से शाढ़ीटा दे देली ए एटा बोधे हो कनिया ए साड़ी मस्त आछे मो पाखरे थौ तू ए साड़ी नहीं कोन करबू तू जतले जेजेमा बले बूढ़ी बस रह जइबू मु ए चाकरान शाढ़ीटा सेतले तत्ता पिंधिया को देबी No!
କଥା ଟିକେ ତ ଶୁଣୁ। ମୁଁ ତୋର କିଛି କଥା ଶୁଣିବିନି। ତୁ ମୋତେ ଜମା ବିରକ୍ତି କନା, ଯା ମୋ ଆଗରୁ। ବାପା ତୁ ଯାହା କହୁଛୁ ଏକଦମ ଭୁଲ କହୁଛୁ। ଠିକ କ'ଣ ଭୁଲ କ'ଣ? ସେ ବାବଦରେ ତୋ ଅପେକ୍ଷା ମୋର ଭଲ ଧାରଣା ଅଛି। ଆଉ ତୁ ଭାବନା ଯେ ତୁ ଓକିଲାତିରେ ପାସ୍ କରିଦେଇଛୁ ବୋଲି ସବୁକିଛି ଜାଣିଯାଇଛୁ। ବାପା ମୁଁ ସେ କଥା କହୁନି, ମୁଁ କହୁଛି କହିଲି ପରେ ତୁ ଚୁପ୍ ରହ ବୋଲି। ତୁ ମୋ ସାନ ଭଉଣୀ, ମୋ ଘରକୁ ବୁଲିବାକୁ ଆସିଛୁ। ବନ୍ଧୁ ଲୋକ ବନ୍ଧୁ ହିସାବରେ ରହ। ମୋ ଘର ବିଷୟରେ ମୁଣ୍ଡ ଖେଳା ନା? ମୁଣ୍ଡ ଖେଳୁଛି ଏଇଥିପାଇଁ ଯେ ତୁ ମୋର ବଡ଼ ଭଉଣୀ, ଆଉ ମୁଣ୍ଡ ଖେଳୁଛି ଏଇଥିପାଇଁ ଯେ ତୁ ଯାହା କହୁଛୁ ଏକଦମ ଭୁଲ କହୁଛୁ। ସଙ୍ଗୀତା, ତୋ ଶାଶୁ ଶ୍ୱଶୁର ଚାରିଧାମ ବୁଲିବାକୁ ଇଚ୍ଛା କରୁଛନ୍ତି। ଶ୍ରବଣ ଭାଇ ବହୁତ ଆଗ ଟିକେଟ୍ କାଟି ଛାଡ଼ିଛନ୍ତି, ସେମାନେ ଆଜି ବାହାରକୁ ଯିବେ। ଅତ ତୁ ଜିଦ୍ ଧରୁଛୁ ତୁ ଦାର୍ଜିଲିଂ ଯିବୁ, ଏଇଟା କ'ଣ ଠିକ କଥା? ହଁ ଠିକ କଥା, ମୁଁ ଦାର୍ଜିଲିଂ ଯିବି। ଆଉ ଯଦି ମୋ କଥା ନ ରୁହେ ମୁଁ ଏ ଘରେ ନିଆଁ ଲଗେଇଦେବି। ହେ ମା, କ'ଣ କହିଲ? ତମେ ତମ ଦେହରେ ନିଆଁ ଲଗେଇଦେବ? ନାଇଁ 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 ନାଇଁ, ଆତ୍ମହତ୍ୟା କରିବା ପରା ମହାବାପ ୟୁ ରାସ୍କଲ, ତୋତେ ଭାରି ସାହସ ହେଇଗଲାଣି। କ'ଣ କହିଲ? ଚାଷ ଏଇଠି ମା, ତମେ ତ ଘରେ ଚାଷ କରୁଛ, ଏ ବାହାର ଚାଷ କଥା ତମେ କାହିଁକି ଚିନ୍ତା କରୁଛ କହିଲ? ଏଇଠି ମା, ଚାଷ କର କିଛି କଥା ନାହିଁ, ହେଲେ ଭଲ ବିହନ ମୂଳ ଭଲ ଫସଲ ପାଇବ। ୟୁ ବ୍ଲଡି ଅପା, ତୋତେ ଭାରି ସାହସ ହେଇଗଲାଣି, ବେଶ କାଇଦାର କଥାବାର୍ତ୍ତା କରୁଛୁ। ଅପା, ତୋର ଅନ୍ୟାୟକୁ ଭଗବାନ କେବେ ବି ସହିବେନି। କ'ଣ ହେଲା? ହଁ, ତୁ ଅନ୍ୟାୟ କରୁଛୁ, ତୁ ଯାହା କରୁଛୁ କୌଣସି ଓଡ଼ିଆ ଘରର କୁଳ ବୋହୂ ବି ଏମିତି କାମ କେବେ ବି କରିବନି। ଚୁପ୍ କର ଦେବ। ଏ ଦେବ, ତମେ ଏଠି ବସିଲ କାହିଁକି? ଆରେ ଯାଅ ଯାଅ। କ'ଣ କହିଲୁ ବା? ଖାଅ, ଏଇଠି ଥାଅ। ହଁ ମା, ଯେତେ ମାଡ଼ ଗାଡ଼ି ଖାଇଲେ ବି ମୁଁ ଏଇଠି ଥିବି। ଦେବ, କୁଆଡ଼େ ଯିବିନି ମା, କୁଆଡ଼େ ବି ଯିବିନି, କୁଆଡ଼େ ଆଉ ଯିବି? ଏ ଦୁନିଆରେ ମୋର ଆଉ କିଏ ବା ଅଛି? ମୁଁ ଏଣିକି ବକଟେ ହେଇଥିଲି। ବାବୁ ମୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ ଏ ଘରକୁ, ସେଇଦିନ ଏ ଘରେ ରହିଛି ଯେ ରହିଛି। ମୋର ବାପା ମା କେହି ବି ନାହାନ୍ତି। ବଡ଼ ବାବୁ ବଡ଼ ମା, ମୋର ବାପା ମା, ସାନ ବାବୁ ସାନ ମା, ସେମାନେ ବି ମୋର ବାପା ମା। ଆଉ ମା ଯଦି କାଇଲି ଅକାଇଲିରେ ମୋତେ କିଛି କହିଦେବେ ମୁଁ କ'ଣ ରାଗ କରିବି ମା? ନାଇଁ ମା, କେବେ ବି ରାଗ କରିବିନି। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଏଇଠି ଏମିତି ପଢି ରହିବି ମା। ଦେବ, ମୁଁ ଏଇଠି ଏମିତି ପଢି ରହିବି ମା, ମୁଁ ଏଇଠି ଏମିତି। ହଁ, ଇଡିଟ୍ କୁଡ଼କାର। ଅପା, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବେ ଦେଖି ନେବା ଉଚିତ। ଶଙ୍କାସୁନ୍ଦର ନହେଲେ ଝିଅ ସ୍ତ୍ରୀ ହେଇଯାଏ, ହେଲେ ଗୋଟେ ଅନେଇଲୁ ମତେ ଅନାବା, ତୁ ସ୍ତ୍ରୀର ମୂଲ୍ୟ ବୁଝି। ଗୋଟେ କୁଳ ବୋହୂ ପାଇଁ ଶାଶୁଘର ଯା କେତେ ପବିତ୍ର ସ୍ଥାନ, ସେ କଥା ବୋଧେ ତୁ ଜାଣିନୁ। ବାପା, ତୁ ଯେମିତି ହଉଛୁ ଲୋ, କୋଉ ରିକ୍ସାବାଲା ଝିଅ ବି ଏମିତି ହବନ ଲୋ। କ'ଣ ହେଲା? ତୁ ମଣିଷକୁ କେହି କାହା ସହିତ ତୁଳନା କରିନି ଅପା, ବରଂ ମଣିଷ ନିଜେ ନିଜେ ତୁଳନା ହେଇଛି। ମହାକାଳ ଫଳ, ମହାକାଳ ଫଳ ଦେଖିବାକୁ ଯେତେ ସୁନ୍ଦର ହେଲେ ବି ତା ଭିତରଟା ତାକୁ ସବୁବେଳେ ଅସୁନ୍ଦର କରି ରଖେ। ଆଉ ସେଇଥିପାଇଁ ଏତେ ସୁନ୍ଦର ଫଳକୁ କେହି ବି ଆଦର କରନ୍ତିନି। ତୋର ତ ଭାରି ସାହସ ହେଇଗଲାଣି, ମୋ ଘରକୁ ଆସି ତୁ ମୋତେ ସମାଲୋଚନା କରିବୁ? ଏଇ ବାହାର, ମୋ ଘରୁ ବାହାର କହୁଛି, ବାହାର ବାଇକ୍। ଅପା, ତୁମ ବଡ଼ ଭଉଣୀ ବଡ଼ ଶ୍ରଦ୍ଧାରେ ମୁଁ ତୋ ଘରକୁ ବୁଲିବାକୁ ଆସିଲି, ହେଲେ ତୁମ ଶ୍ରଦ୍ଧାକୁ ଏମିତି ଗୋଡ଼ରେ ଆଡ଼େଇ ଦେବ ବୋଲି ମୋ କେବେ ଧାରଣା ବି ନଥିଲି। ଗଧ, ଗଧ ରଜା ଘର ପୋଷାକ ପିଠିରେ ବହି ବହି ମନେ ମନେ ଭାବେ ରଜା ଘରକୁ ଭଲ ପାଇବ, ରଜା ଝିଅକୁ ଭଲ ପାଇବ, ରଜା ଘରରେ ଜ୍ୱାଇଁ ହବ, ହେଲେ ଗଧର ସେ ଭାବନା କେବେ ବି ପୂରଣ ହୁଏ।
यू तू सेमती गोटा एक गध तोरी गोटाई भावना पूर्ण होवनी अपा ए गोटाए भी नुह नीति शिक्षा दबा को सुन मुझे दार्जिलिंग जी बिल तुम दार्जिलिंग जीव हेले मो बापा बुता आज तीर्थ बार चंदी के कोड़े जीवो ना जीवो से सब विषय मोर जाने दरकार नहीं मुझे दार्जिलिंग जी जाओ तुम जिया इच्छा हूँ सियाड़ जाओ मुझे मो बापा को नहीं तीर्थ जी तुम ही मत दार्जिलिंग नहीं जीव आगे मो बापा बहु तापरे तमे आगे मु तापरे सिए मो पाई मो बापा बहु बड़ तांको इच्छा को पूर्ण करिया मोर औची धर्म मु तमर स्त्री मो इच्छा को सम्मान देबा तमर कर्तव्य मु तमु सम्मान दउची तमे जदि मो सम्मान ग्रहण करिया पाई प्रस्तुत न ताले मु नाचार मोर गाड़ी टाइम हे जाउचे मते जीवा दियो स्वामी काय अंत पार्टी करछो पार्टी काय करूची से कथा कोन तमे जाननो अरे कुआरे दोनों शीघ्र बाहरी पड़ो गाड़ी टाइम हो गला नहीं ओहो कौन है जी समस्त एमती चुपचाप ही ठिया हैचो कौन है जी तब पुओ मते मिसबिहेव करू जी श्रवण तोते ते बुझेबा पर हेबी तू पूरी बहु पर विरक्त होचु मूर्ख बर को जते बुझेले भी से मन केबे बुझिबा को चेष्टा करंती नै मनमन चुप कर बहु तोर एमिति कहिबाटा जमा ठीक होउनी जते बाध्य जाउची पू को शिष्टा सारे से कोनो कहेंगे सुन बहु ए घर होची गोटाए मंदिर ए घरे शिष्टाचार थिला शिष्टाचार अछि तू किंतु से शिष्टाचार को भूली जाई कोन हैला मु शिष्टाचार भूली जाई छी हां तमे भाई आसवाद रूप एक घरे तुम्हें भूल धारण चली आस तुम पाखे गोटे बहुर आदर्श नाई था श्रवण तू खाली बहु को एका दोष दे पारू दोष तोर भी अच्छे स्त्री को ठीक भाव चल योग्यता कौन तोर ना बाबा हाँ रे पु कथार कथा को लड़े कले कथा बढ़े कथा बढ़ले अशांति सृष्टि हुए श्रवण घर भांगी जाए रे पु तमने तमे कहो ये जहा कहू तारी कथा उठ बसे भी तमे तमे उठ बस हवा को बाध्य कारण मु जमीदार घर झी एबे भी मो देह सांतानी रक्त प्रभावित हो बाबा बो कचारे बस उठ कौ श्रवण बहु को तू बस दे नहीं बाबा ये सब मुझे सही पारिनी ये सब मुझे भी बर्दाश्त कर पारि नहीं तू चुप है जा तू चुप है जा चुप जनक इच्छा को पूरण कर देले जदि ए घर को शांति फेरी आसिबो ताल तू टिका चुप है जा चुप है जा नहीं लो बहुत आई जा शांति आसिबो ने बरंग ए घर जली पड़ी पाउस होइ जिवो ये प्रति मुहूर्त रे ता इच्छा पूरण करे चेष्टा करिवो सब मानि ने रे पुओ सब तू मानि ले किंतु बापा ये तुम तीर्थ यात्रा को बंद करी मत दार्जिलिंग नवा भाई कहू तो पूजा पाठ को सब बंद कर दौचे भल कथा कहू छी पुओ बहु भल कथा कहू छी तो बहु को दार्जिलिंग नहीं जा हमरो तीर्थ करबा दरकार ना दरकार पड़िले हमें दि जने घर छाड़ दे कि बहुत दूर को चल जी बोले श्रवण ए तो बहु ठीक कहू छी हमें बुढ़ा बुढ़ी दि जने घर बाहर जाऊ नहीं बाबा तुम से कहने मुझे हाथ जोड़ी बापा मुझे गोड़ धरती तुम्हें तुम निष्पत्ति हरी जाओ घर को सुंदर घरणी आम घर पर मो बहु ठीक अच्छे भारी सुंदर बनुची ए घर को मो बहु आम दिज तो बुढ़ा बुढ़ी हो गलु ए घर पाई भी अदरकारी हो गलु देखुन आम दीज ए घर पाई के असुंदर देखा तेणु आम बुढ़ा बुढ़ी दीज ए घर चली जाऊ
बहु रहु तू रह पिलाटी दिन रु तू आमको पूजा करी आसछु मु तते ए आशीर्वाद करूछि रे पुओ तू बहु को नै ए घरे शांति रे रह नहीं लबो शांति रे रह एटा तमन कर मोर आशीर्वाद नुओ मो पाई अभिसा ये गोटे काल ना गुणे प्रति मुहूर्त से मत दंशन कर दंशन मुझे तुम पाखे गोटे मुहूर्त भी रही पारि मुद्रा को डिवोर्स दे तुमको अनुरोध कर अब बुढ़ा हुई बुढ़ी ऊपर राग रखी तमे एते बड़ो निष्पत्ति लियो जी मो निष्पत्ति सेई दिन बदलिबो जो दिन तम पो ता निष्पत्ति बदलिबो वो माय फुट तुम्हें घर छाड़ जाओ दीपो बहु तुम्हें घर छाड़ जाओ आमे बुढ़ा बुढ़ी घर बाहर जाओ छाड़ बहु छाड़ पापा मोरा जगन्नाथ जियंता ठाकुर दियो पूजिबाकु मते देउल मना दियो पूजिबाकु मते देउल मना भाभी पारो ए मां बढ़िया ना तमे नादा को
सीए मय नाद मय नाद मय नाद मय नाद मय नाद मय ये तमे दुए कण नाद मय जहा किछ भाबी पार किंतु आंभे सेई मय भितरे अछु से पंडा हेउछि मोर आउ मु हेउछि तारो खाउंड ए बा बढ़िया जगसूत्र पंडा जमिति तमे भी समिति तमे जहा भाव पचके मोर पंडा दरकार थिला हेटी मैडम ए सेई पंडा ता चलिबो ना चलिबो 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 चलिकी आखुरी बढ़िबो भारी बढ़िया पंडा मो पंडा मो गोठरु फिटी पळे आछि मु ताकु खोजी खोजी ता पछे पछे एठी कि आछि भला बेले तमे आइछो तम पंडा मो मईछ संगे पूरा मिसी गलानी ए तमे ओडे काम करू न तम पंडा को मो गोठरे किछ दिन छाडी दे जाउ न नाही से कातुची मो स्वामी थिले जे से मो मईछ मानक पाए पंडा खोजिबा को जाईथिले छ मास हेलानी से सोला मते छाडी गुटे माई गिना को नै पळेछि मु एकुटिया माई पिलो कोटा कोउठि पंडा खोजिबि जे नाइ मो पंडा रहिबा रे किछु असुविधा नाइ जे हेले मु न रहिले मो पंडा कोन रहिबो रहु न मु कोन मना कली से सोला त मते छाडी जाइछि मु घरे एकाकु गोठरे बेका ए तमे त मैसियाळ मु भी मैसियाळी असुविधा कोन जे चमराज कोन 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 कथाटा कहीं अलग अलग लगुच आपड़ कहीं पड़े जाऊँ सियाड़ को पड़े जाऊ मो मईसी जगह सुरक्षित जे हेले मो के दूर सुरक्षित से कथा जानी कौन भावुच जे मो शाशु शशुर मल्ले गोटे मसरे से सोला जम दीजन को नहीं गला भला मो मरदा को नहीं जाइ था मो शाशु शशुर देवता भली लोक थे मुझे पूजा करूली हेले से हराम जदा जम दी जन को नहीं गला देवर्षी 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 ए काम किछु न हे देवर्षी ए जगह मो पाई सुरक्षित न हो आरंभ हो चार्ज हो गला नी जमराज आपन टिके थय थरंतु आमे तदंत रे आसी छे सो भलो मंद सब किछु संभालिबा को पड़िबो ना अच्छा तमे दी जन जाके रहिबो ना जने रहिबो नाही नाही भाई रुंतु मोर साडे काम अछि मु पड़ी जाउ न तमे तमे काम रे जा तम भाई थांतु आमे दुए मईसी सेवा करिबु दुख नै बिकिबु हेडी कोन मोर दि प्रकार व्यापार अछि कोन अधे दूध मु फेड़ को दिए आ अधे गा रे अच्छा अच्छा मैडम तुम मो ना कोन मो ना उर्वशी जे धर्म सभा रे धरे कटे धा डांस कर दिले धर्म सभा हां जमराज जमराज कोन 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 सब किछ भूल भाल हो जाउची आपण साडू काई पळे जाउचंती हे पुनी साडू को पळे गनी आउ कोन हला तमे कोन चट्टो गणा मारिलो ने हे ना ना ए गालो रे मोसाटा ए बसी गला तो हां हां एटी मैडम ताले मु आसुची भाई रहिले मु मझिरे मझिरे आसीकी बुली की जीवी हां हां तमे जा तमे हाँ। भाई थांतु अच्छा आमे दुए गां को खिरा नै जीवू हां खैठी कोन आमो गां को गले जानिबो आमो गां पुओ माने हाँ। ताको बापा मा को केमिति ठाकुर भली पूजा करंती हाँ? अच्छा मैडम आमु को टिके सेठ की नै चालु नाती अच्छा मैडम सेटा कोठी आमो गां रे आमो गां को जीवन सारा बंधा पड़ी हाउ
ଆସିବ। ଯମରାଜ ଯମରାଜ ଆଉ କାହିଁକି ଡେରି କରୁଛନ୍ତି? ଚାଲନ୍ତୁ ଦୁଧ ପିଇବେ। सास स्त्री की मारी वो नहीं सर मुताको मारी नहीं बरंगसी मुते बारंबार असम्मान करी छी। ए कौन कहलु ए ओ सारी नि छबो जी तो स्त्री रा बापा ସମସ୍ତେ ମିଛ କହୁଛନ୍ତି। ମୋ ସ୍ତ୍ରୀ ମିଛ କହୁଛି, ମୋର ସ୍ତ୍ରୀର ବାପା ସମସ୍ତେ ମିଛ କହୁଛନ୍ତି। ମିଛ କହିବା ଏମାନଙ୍କର ହେଉଛି ଗୋଟେ ବଂଶଗତ ଅଭ୍ୟାସ। ଏ ବଦମାସ ମୁନମୁନ ମୋ ଶାଳୀ, ମୁଁ ନିଜେ ତୋ ସହିତ ତାର ବାହାଘର କରିଛି। ତାକୁ କିଛି କହିବା ପୂର୍ବରୁ ତୋର ଜାଣି ରଖିବା ଦରକାର ଥିଲା ସିଏ ମୋ ଶାଳୀ, ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକର ଶାଳୀ। ଶ୍ରବଣ ପଟ୍ଟନାୟକ, ସେଇଟା ମୋ ଦୁର୍ଭାଗ୍ୟ ସାର। ଆପଣଙ୍କ ଭଳି ଜଣେ ବିଶୃଙ୍ଖଳିତ ପୋଲିସ ଅଫିସର ଶାଳୀକୁ ମୁଁ ବିବାହ କରିଛି। କଣ କହିଲୁ ହାରାମ ଜାଦା? ନାରୀ ମୁହଁକୁ ଦେଖିଲେ ଆପଣ କାନୁନ କଥା ଭୁଲି ଯାଆନ୍ତି, ଅର୍ଥ ଦେଖିଲେ ଆପଣ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ। ଆଉ ମୋ ସ୍ତ୍ରୀ ଆପଣଙ୍କ ଶାଳୀ, ଶାଳୀର ଅଭିଯୋଗ ଭିଣେଇକି ନିଶ୍ଚୟ ଏକ୍ସାଇଟେଡ୍ କରିବ ସାର୍। ତୋର ମନେ ରଖିବା ଉଚିତ, ମୁନମୁନ ମୋ ଶାଳୀ, ମୋ ସ୍ତ୍ରୀ ଅପେକ୍ଷା ମୁଁ ତାକୁ ବହୁତ ଭଲ ପାଏ। ଆରମ ଦାଦା ମୋ ବପାକୁ ପୂଜା କରିବୁ ନାହିଁ, ବପାକୁ ପୂଜା କରିବୁ, ସ୍ତ୍ରୀ କି ହତାଧାର କରିବୁ। ଏବେ ବି ସମୟ ଅଛି, କହ ମୋ କଥାରେ ଚାଲିବୁ ନା ତୋ ବପା ମାଙ୍କ କଥାରେ ଚାଲିବୁ? ମତେ ସମୟ ଦେବୁ ନା ତାଙ୍କୁ ନେଇ ତୀର୍ଥ ଭ୍ରମଣ କରିବୁ? ମୁଁ ପ୍ରଥମେ ମୋ ବାପା ମାଙ୍କର ପୁଅ, ଦ୍ୱିତୀୟରେ ସମାଜର ଜଣେ ସଚେତକ, ଆଉ ତୃତୀୟରେ ସ୍ତ୍ରୀର ସ୍ୱାମୀ। କିନ୍ତୁ ମୋ ମାନୁଆଲ କହେ ପ୍ରଥମେ ସ୍ତ୍ରୀ ତାପରେ ବାପା ମା। ମୁଁ ଆପଣଙ୍କ ଭଳି ସ୍ତ୍ରୀର ଗୋଲାମ ନୁହେଁ, ଗୋଲାମ କରି କରୁଛୁ। ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ତାର କିଛି ଦୋଷ ନାହିଁ, କେବଳ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ସେ ତା ସ୍ତ୍ରୀ ପୁରକୁ ହାତ ଉଠେଇ ଦେଇଛି। ଏ ମା ଏବ ବହୁ, ତୁ ମୋ ପୁଅକୁ କ୍ଷମା କରିଦେ ମା, ତୁ ପୋଲିସ ବାବୁଙ୍କୁ ହସ ଦେଖ, ମାରିବେନି। ଏ ପୋଲିସ ବାବୁ, ଇଏ ମୋର ଗୋଟିଏ ବୋଲି ପୁଅ, ତାର କିଛି ହେଇଗଲେ ଆମେ ବୁଢ଼ା ବୁଢ଼ୀ ଦୁଇଟା ଅନ୍ଧ ହେଇଯିବୁ। ମୋ ପୁଅକୁ ଦୟା କରନ୍ତୁ ବାବୁ, ମୋ ପୁଅକୁ ଟିକେ ଦୟା କରନ୍ତୁ ବାପା। ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀକୁ ନା ସଡ଼ୁ ଦୟା କରିବ ସଡ଼ୁକୁ?
ଶ୍ରବଣ ନା ବୋହୁ ଦୟା କରିବ ଶ୍ୱଶୁରକୁ ଶ୍ରବଣ ନାଇ ବାପା ଆପଣ ଏଠି ସେ ଫଳ ଆଶା କରିବାକୁ ଚେଷ୍ଟା କରନ୍ତୁନି ଶାନ୍ତ ମୋର କିଛି ହବନି ବାପା ତଥାପି ତ ଆଣ୍ଟ ଯାଇନି ପୋଲିସ କଥାକୁ ବେଖାତିର କରୁଛୁ ନାଇ ଚୁପଚାପ ଏଠୁ ପଳା ବାବୁ ଚୁପଚାପ ଏ ଜାଗା ଛାଡ଼ି ଯା ଛାଡ଼ି ଦିଅନ୍ତୁ ବାବୁ ହରମ ଜଳା ବୁଢା ଚୁପଚାପ ମୁଁ ଭାବଗ୍ରାହୀ ମଙ୍ଗରାଜ ମୋର ତିନିଟା ଝିଅ ତିନିଟା ଝିଅ ତିନିଟା ସୁନାମୁଣ୍ଡା ଇରେ ମୁଁ ମଝିଆ ଝିଅ ସୁନାମୁଣ୍ଡାଟାକୁ ତମ ଘରକୁ ପଠେଇଥିଲି ତମେ ସେ ସୁନାମୁଣ୍ଡାଟିକୁ ନ ଚିହ୍ନି ପାରି ତାକୁ ଧକ୍କା ମାରିକି ଘରୁ ବାହାର କରିଦେଲ ଆରେ ତମେ କଣ ଜାଣିନ ମୋ ବଡ ଜ୍ୱାଇ ପୋଲିସ ଇନ୍ସପେକ୍ଟର ଆଉ ତମେ କଣ ଜାଣିନ ମୋ ବଂଶର ପୁରୁଣା ଖାନଦାନ ଜମିଦାରୀ ଘର ତମେ କଣ ଜାଣିନ ଆରେ ତମେ ଜାଣିନ ଏ ପର୍ଯ୍ୟନ୍ତ ମୋ ଘରୁ କପୁର ଉଡି ଯାଇଥିଲା ବି କନା ଖଣ୍ଡଙ୍କ ଘରେ ପଡି ରହିଅଛି ବାପା ଏ ବୁଢା ଆଉ ସେ ବୁଢ଼ୀ ପାଇଁ ଇଏ ମୋତେ ଆଡ ଆଖିରେ ବି ଓହ୍ଲାଇନି ଏ ମୁଁ ଭାବିଥିଲି ଏଇଟା ଗୋଟେ ବାପର ପୁଅ ବୋଲି ଏବେ କିନ୍ତୁ ଜାଣିଲି ତମେ ହଉଛ ଗୋଟାଏ ମୋଚିର ଝିଅ କାରଣ ମୋଚି ମାନେ ଏମିତି ହାତରେ ଚପଲ ଧରନ୍ତି ଆଗରୁ ଲୋକମାନେ କହୁଥିଲେ ପୋଲିସକୁ ଡେକିଲେ ଭୟ କରୁଥିଲେ କାରଣ ପୋଲିସ ଏ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ ଏବେ କିନ୍ତୁ ପୋଲିସକୁ ଏଇଥିପାଇଁ ଡରୁନାହାନ୍ତି କାରଣ ସେମାନେ ଦୋ କୌଡ଼ିକା ନୌକ ତୁ ଏମାନଙ୍କୁ କିଛି କହନି ରେ ପୁଅ ଆରେ କାହାକୁ ତୁ କ'ଣ କହିବୁ ଏମାନେ ସବୁ ତ ନିଜ ଲୋକ ଭାଇ ଏ ଇଡିକୁ କୋର୍ଟକୁ ପଠେଇ ଦିଅ ମୁଁ ଦେଖିବି ଇଏ ମୋ ପାଦ ତଳେ ମୁଣ୍ଡ ନୂଆ ଆଉଛୁ ନା ନାହିଁ କନଷ୍ଟେବଲ ଏଡ଼କୁ ହାଜତ ଭିତରକୁ ନେଇଯାଅ ଅନ୍ତତ ଆଉ ବାର ଘଣ୍ଟା ରହିଗଲେ ଇଏ ଠିକ ବୁଝିପାରିବ କାନୁନ କାହାକୁ କ'ଣ ନାହିଁ ନାହିଁ ବୋଲି ସବୁ ମୋ ପୁଅକୁ ଛାଡ଼ି ଦିଅନ୍ତୁ ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ ମୋ ପୁଅକୁ ଛାଡ଼ି ଦିଅନ୍ତୁ ଏ ବୋହୁ ବାବୁ ତୋ ହାତ ଧରୁଛି ତୁ ମୋ ପୁଅକୁ କ୍ଷମା କରିଦେ ମା କ୍ଷମା କରିଦେ ବୁଢ଼ାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର କର ପୋଲିସ ବାବୁ ମୋ ପୁଅ ଯଦି ନ୍ୟାୟରେ ଥିବ ଯଦି ତା ବାପା ମାଙ୍କ ଆଶୀର୍ବାଦ ତା ଉପରେ ଥିବ ମୁଁ 60 ବର୍ଷର ବୁଢା ଏଇଠି କହିଦେଇ ଯାଉଛି ତା ପାଦରେ କଣ୍ଟାଟିଏ ବି ଫୁଟିବନି ଭଗବାନଙ୍କୁ ଦୂତ ସାଜି କେହି ଜଣେ ଆସି ତାକୁ ନିଶ୍ଚୟ ଉଦ୍ଧାର କରିବେ ସେ କହିଦେଇଗଲା ତାକୁ 12 ଘଣ୍ଟା ନୁହଁ 24 ଘଣ୍ଟା ହାତ ଭିତରେ ପୁରେଇକି ରଖ ତାପରେ କୋର୍ଟକୁ ଚାଲାଣ କର ମୁଁ ଦେଖିବି ତା ବାପା ମାଙ୍କ ଆଶୀର୍ବାଦ କେମିତି କାମ କରୁଛି ହେ ମା ଚାଲିଯିବା ଶ୍ରବଣ ମହାପାତ୍ରଙ୍କର ବେଲବଣ୍ଡ ହାଇକୋର୍ଟରୁ ଆଣିଛି ଶ୍ରବଣ ଭାଇକୁ ମସ୍ତ ଯିବାକୁ ଦିଅନ୍ତୁ ସଙ୍ଗୀତା ତୁ ଯାହା କରୁଛୁ ବୁଝିପାରୁଛୁ ତ ଏଇଟା ହଉଛି ଥାନା କୋର୍ଟ ମାମଲା ଏଠି ଯାହା ବି ଚାଲେ ପୋଲିସ ଆଉ ଓକିଲ ଭିତରେ ସାଧାରଣ ଲୋକ ଏ କଥା ଅତି ସହଜରେ ବୁଝିପାରନ୍ତି ରାଣ୍ଡି ଛୁଆ ତ ପଙ୍କି କେତେ ମାରିଦେବି ଜାଣିଛୁ ନା
ବାପା ଏଭଳି ଦୁଷ୍ଟ ଗ୍ରହକୁ ଜନ୍ମ ଦେଇ ତମେ ମୁହା ଭୁଲ କରିଛ, ଇଏ ମୋ ବଂଶ ପାଇଁ କଳଙ୍କ। ବାପା ଗଦରିଲ, ନିଜ ଗୋଡ଼କୁ ଟିକେ ଅନା। ସଙ୍ଗୀତା ବେଲବନ୍ ଧରନ୍ତୁ, ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ। ତୋରେ ଚ୍ୟାଲେଞ୍ଜ କିନ୍ତୁ ତତେ ବହୁତ ମହଙ୍ଗା ପଡ଼ିବ ସଙ୍ଗୀତା। ଓକିଲାତି ପାଠ ପଢ଼ିଲା ବେଳେ ମୋର ଚ୍ୟାଲେଞ୍ଜକୁ ମୋ ଓକିଲାତି ପାଠ ଭିତରେ ମୁଁ ସାମିଲ କରିଦେଇଥିଲି। ତୁ କିନ୍ତୁ ଏ ବର୍ତ୍ତିର ତାକତ ଜାଣିନୁ, ତମେ କିନ୍ତୁ ଓକିଲର କଳାକୋଟ ବିଷୟରେ ବେଶୀ କିଛି ଜାଣିନ। ସଙ୍ଗୀତା ତ ଭୁଲି ଯାଉ, ତ ପ୍ରଭୁଦତ୍ତ ପଟ୍ଟନାୟକ ତମର ବର୍ତ୍ତି କୋର୍ଟର କାଠଗଡ଼ା ଭିତରେ ହିରୋରୁ ମୁଁ ଜାଣିନଥିଲି ଆଜି ଯାକେ ମୁଁ ଗୋଟାଏ ବିଶ୍ୱକନ୍ୟାର ବାପ ବୋଲି। ହେଲୋ ରାଣ୍ଡି ଛୁଆ, ତୁ ତ ତୋ ବାପର ହେଲୁନୁ ହେଲୁନି, ଶେଷରେ ତୋ ଭଉଣୀର ବି ହେଲୁନି, ଶେଷରେ ୟାରି ହେଇଗଲୁ। ଆଉ ହେଲା ଲମା ହେଲା ହେଲା ହେଲା, ତୁ ଆଜି ବାପର ଝୁଅ ହେଇକିରି ବାପା ସାଙ୍ଗେ ଟକର ଦେଇଦେଲି। ମୁଁ ତତେ ଜନ୍ମ ଦେଇଛି, ତୋର ଉଡ଼ାଟା କେତେ ଦୂର ସେ ବାଟଟା ମୋତେ ଭଲ ଭାବରେ ଜଣା ଅଛି। ତୋ ଜେଣାକୁ ମୁଁ କାଟିଦେବି ଝିଅ, ସେତିକି ବେଳେ ଜାଣିବୁ ବାପା ସାଙ୍ଗରେ ଟକ୍କର ଦେଲେ ପରିଣାମଟା କଣ ହୁଏ। ମୁଁ ତୋ ବଡ ଭଉଣୀ, ବୟସ ବୁଦ୍ଧି ତୋଠାରୁ ମୋର ଅଧିକ, ଚ୍ୟାଲେଞ୍ଜ ରମା ଆଉ ଚ୍ୟାଲେଞ୍ଜ ଦବା, ଏ ଦୁଇଟା ଯାକ ମୋ ଲାଇଫର ଗୋଟାଏ ପାର୍ଟ। ମୁଁ ତୋର ଏ ଚ୍ୟାଲେଞ୍ଜକୁ ଗ୍ରହଣ କଲି, ସମୟ କହିବ ଜିତୁଛି କିଏ। ଆଜି ଯେ ଆମେ ସମ୍ପର୍କ ଭିତରେ ଥିଲେ, ହେଲେ ଆଜି ସବୁ ସମ୍ପର୍କଟା ପ୍ରଫେସନ୍ ହେଇଗଲା, ଏବେ ଖାଲି ପ୍ରଫେସନ୍ର ଟକ୍କର, ହାର ଜିତରା ସମୟ କହିବ। ଇନ୍ସପେକ୍ଟର ବାବୁ ବେଲ୍ ବଣ୍ଡ ଧରନ୍ତୁ, ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ। ଓକେ ଦେଖି ନିଅନ୍ତୁ, ଆସନ୍ତୁ ଭାଇ ଯିବା, ଆସନ୍ତୁ। ଟ୍ରୁଥ୍ ଇଜ୍ ଅଲୱେଜ୍ ଭିକ୍ଟୋରିୟସ୍, ସତ୍ୟ ଅଛି ଆସନ୍ତାକାଲି ବି ରହିବ, ସତ ତମ ପାଖରେ ହାରିବନି ଇନ୍ସପେକ୍ଟର, ତମେ ସତ ପାଖରେ ହାରିଯିବ, ହାରିଯିବ ତମେ। ନାୟକ ନୁହେଁ ମୁଁ, ଖଳନାୟକ। ତତେ ଦେଖିଲା ପରେ ପରେ ଆଜି କାଇଁ ମୋ ମନ ଘରେ ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି। ମୁଁ ମୋ ଥରି ତୁ ସିନ୍ଦୁର, ମଥାରି ତୁ ସିନ୍ଦୁର, ଆୟୁଷରେ ମନେ ପଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହେ
ଦେଖ ଏବେ ତମ ଘର ଆସିଗଲା, ତମେ ଏଇଠୁ ଯାଅ ଏବେ। ଆରେ ବାବା, ତମେ କ'ଣ ଆମ ଘରକୁ ଯିବନି? ତମ ବଡ଼ ଭଉଣୀ ଯେତେବେଳେ ମୋ ବଡ଼ ଭାଉଜ, ସେଥିପାଇଁ ତମର ଆମ ଘରକୁ ଯିବା କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆମ ଘରକୁ ଯାଇପାରିବ? ନାଇଁ ନାଇଁ ନାଇଁ, ମୁଁ ଯାଇପାରିବିନି। କାହିଁକି? କ'ଣ ପାଇଁ ଯାଇପାରିବନି? କାହିଁକି ନା ହେଲା, ମୁଁ ଠିକ୍ ଅଛି, ମୁଁ ପରେ ଯିବି। କାହିଁକି ନା କ'ଣ ହେଲା, ଚାକର ଚାକରାଣୀ ଘରେ ନାହାନ୍ତି? ଘରର ଏତେ ସବୁ କାମ ଭାଉଜ କ'ଣ ଏକୁଟିଆ କରିପାରୁଥିବେ? ଭାଉଜ ଭାଉଜ ଆଇ ମିନ୍ ନାଇଁ ବାବା, ନାଇଁ ନାଇଁ ନାଇଁ, ମୋର କହିବା ଠିକ୍ ହେବନି। ପରେ ତମେ କାମ କର, ତମେ ନିଜେ ଯାଇ ଘରେ ଦେଖ କ'ଣ ହେଉଛି, ହେଲା? ଓକେ, ମୁଁ ଆସୁଛି। ଶୁଣ, ଗୋଟେ କଥା କଥା ତମେ ଭୁଲିଗଲି, ତମେ କାଲି ଆମ ଘରକୁ ଯିବ, ମୁଁ ତମ ଅପେକ୍ଷା କରିଛି। ଓକେ, ବାଏ ସଙ୍ଗୀତା। ପ୍ରଶାନ୍ତ, ତୁ କେତେବେଳେ ଆସିଲୁଣି ଏଠି? ଆମେ ଚୁପଚାପ କାଇଁ ଠିଆ ହେଇଛୁ? ଭିତରକୁ ଆସିଲୁ? ମୁଁ ଏବେ ଆସିଲି। ଠିଆ ହେଇଛୁ କାହିଁକି, ଭିତରକୁ ଆସୁନ। ବୋଉ, ତୋ ହାତରେ ଟୋକେଇ ଝାଡ଼ୁ। ଆରେ, ଘର କାମ ସବୁ ପଡିଛି ତ, ମୁଁ ନକଲେ କିଏ କରିବ କହିଲୁ? ତା ମାନେ ତୁ ଏପର୍ଯ୍ୟନ୍ତ ଗାଧେଇନୁ? ବେଳ ଏମିତି କେତେ ହେଲା କି, ମୁଁ ତ ଏଇ ଗାଧେଇ ଯାଉଥିଲି, ତୁ ଆସିକି ପହଞ୍ଚିଲୁ। ଆସୁନୁ ଆ ଭିତରକୁ, ରହ ଟିକେ, ତୁ ଗାଧୁଆ ମାନେ ଖାଇନଥିବୁ? ଆରେ, ଚାକର ଚାକରାଣୀ ଛୁଟିରେ ଯାଇଛନ୍ତି, କାମ ସବୁ ନକଲେ କିଏ କରିବ କହିଲୁ? ଏ ଭଗବାନ, ଦିନ ଆସି ଗୋଟେ ହେଲାଣି, ତୁ ଏପର୍ଯ୍ୟନ୍ତ ଗାଧେଇନୁ କି ଖାଇନୁ? ଭାଉଜ ଭାଉଜ, ଆରେ ପ୍ରଶାନ୍ତ, ତମେ ତମେ କେତେବେଳେ ଆସିଲ? ଆଉ ତମ ପରୀକ୍ଷା ସରିଗଲା ତ, ତମର ତ ଆଉ ଦିଲ୍ଲୀ ଯିବାର ନାହିଁ? ଝଡ଼ି ପଡ଼ିଛ ପୁରା, ଆଉ କ'ଣ ପାଠ ଚିନ୍ତା? ଆରେ, ତମେ ପ୍ଲାଟଫର୍ମରୁ ଏତେ ବାଟ କେମିତି ଆସିଲ? କାହିଁ ତମେ ଫୋନ୍ କରିଦେଲୁ? ତମ ଭାଇ ଯାଇ ତ ମୁଁ ନେଇ ଆସିଥାନ୍ତା। ଓହୋ, ଆଚ୍ଛା, ତମେ ତ ଟ୍ରେନ୍ରେ ଗାଧେଇ ନଥିବ, ଆସ ଫ୍ରେଶ୍ ହେଇ ପଡ଼ିବ, ଆସ। ବୋଉ ଗାଧେଇଛି? କ'ଣ ବୋଉ ଏପର୍ଯ୍ୟନ୍ତ ଗାଧେଇଛି? ବୋଉ, ହଁ ବୋଉ ସକାଳେ ଗାଧେଇଥିବେ, ମୁଁ ତ ତାଙ୍କ ରୁମ୍ରେ ଜଳିଖିଆ ଥୋଇ ଦେଇ ଆସିଥିଲି। ବୋଉ, ଆପଣ ଖାଇଛନ୍ତି ନା? ବୋଉ ଖାଇନାହାନ୍ତି? ଜେଜେମା ରୁଟି ତ ସେମିତି ଥୁଆ ହେଇଛି। ପିଣ୍ଟୁ, ତୁ ତ କହିଲୁ ଜେଜେମା କାମ ସାରି ଖାଇବ, ଜେଜେମାର କାମ ସରିଲେ ସିନା ସେ ଖାଇବ। ପଚାରି ଟୋକା, ମୁଁ କ'ଣ ଏ କଥା କହିଥିଲି? ତୁ ଯାହା କହିଲୁ ମୁଁ ସେଇଆ ଶୁଣିଲି। ହେଇ, ତତେ ଆଜିକାଲି ଏଇ କଥା ସବୁ ଶୁଭୁଛି? ତୁ ପାଠ ପଢୁଛୁ ନା ଏଇ କଥା ସବୁ କାନ ହଉଛୁ? ତ ଦେଖାଯାଉନି, ମୁଁ ପରା ଲେଖୁଛି। ଲେଖୁଛୁ? କ'ଣ ଲେଖୁଛୁ ଖାତାରେ? ଶୁଣିବୁ, ଶୁଣ। ଦିନ ଗୋଟାଏ ଯାଏ ଜେଜେ ଆଉ ଜେଜେମା ଅଖିଆ ଅପିଆ ଘର କାମ କରୁଛନ୍ତି, ଆଉ ତୁ ଯେତେବେଳେ ଜେଜେମା ବୁଢ଼ୀ ବୟସରେ ହେଇଯିବୁ ସେତେବେଳେ ମୁଁ ତତେ ସେମିତି ଦିନ ଗୋଟାଏ ଯାଏ ଅଖିଆ ଅପିଆ କାମ କରେ। ଆରେ ପିଲା ଲୋକ, ସିଏ କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛି, ତା କଥା ତୁ କାଇଁ ଶୁଣିଛୁ କହିଲୁ? ଏତେବେଳୁ ଆସିଲୁ, ଚାକରଟା କୁଆଡ଼େ ଗଲା? ଆରେ, ତତେ ପୁରା କହିଲି ସେ ଛୁଟିରେ ଯାଇଛି ବୋଲି। ଦୁଇ ମାସରେ ଛୁଟିରେ ଯାଇଛି? ଯଦି ଚାକର ଦୁଇ ମାସରେ ଛୁଟିରେ ଯାଇଛି, ତା ବଦଳରେ କ'ଣ ଚାକରକୁ ଚାକରକୁ ରଖିବିନି? ଆରେ, ଆମ ଘର କାମ ଆମେ କଲେ ଅସୁବିଧା କ'ଣ ହେଉଛି? କ'ଣ ହେଲା, ଆମ ଘର କାମ ସବୁ ତୁ କରୁଛୁ? ବାପା କ'ଣ ଜାଣିନାହାନ୍ତି ଏକୁଟିଆ ତୁ ସବୁ କାମ କରିପାରିବୁନି ବୋଲି? ଆରେ, ମୁଁ କ'ଣ ସେ କାମ ସବୁ ଏକୁଟିଆ କରୁଛି? ମିଛ, ଭାଉଜ କେବେ ତୋ ସାଙ୍ଗରେ ଘର କାମ କରୁନଥିବେ, ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଆଜି କୋଉ ସହରର ଗୋଲାପ ଫୁଲ ଆଣିଲେ ସେ ତାଙ୍କ ଗୋବର ବସିଥିବେ, ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଆଜି ସେ କୋଉ ହୋଟେଲରେ ଡିନର ନେବେ, ଆଉ ଭାଉଜ ସକାଳୁ ଉଠି ଚିଠା କରୁଥିବେ। ଐଶ୍ୱର୍ଯ୍ୟ ରାୟ ତା ବାହାଘରକୁ ଯୋଉ ସୋନପୁର ପାଟ ପିନ୍ଧିଥିଲା ଭାଇ, ସେ ପାଟ କେବେ କୋଉଦିନ ଆଣି ଭାଉଜଙ୍କୁ ଗିଫ୍ଟ ଦେବେ? ତମେ ମୋର ବଡ଼ ଭାଉଜ, ଏ ଘର ଗୃହଲକ୍ଷ୍ମୀ, ମୁଁ ତମକୁ କମେଣ୍ଟ କରିପାରିବି? ସେ ସାହସ ମୋର ହବନି। ଆରେ ପ୍ରଶାନ୍ତ, ତୁ ତୁ ଏମିତି ପାଟି କରୁଥିଲୁ? ବାପା କେତେବେଳେ ଆସିଲୁ? ବାପା, ଆପଣ ବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି? ଗାଧେଇନି? କିଏ କହିଲା ମୁଁ ଗାଧେଇନି?
ପାପା ଆପଣ ଗାଧେଇଥିଲେ, ଆପଣଙ୍କ ମୁଣ୍ଡରେ ଚନ୍ଦନ ଟୁବା ଲାଗିଥାନ୍ତା। ଦୁଇ ମାସ ହେଲା ଘରେ ଚାକର ଚାକରାଣୀ ନାହିଁ, ତା ବଦଳରେ ଚାକର ଚାକରାଣୀ ରଖାଯାଇନି, କ'ଣ ହେଇଛି ବାପା? ବୋ ହେ ବୋ କ'ଣ ହେଇଛି, ତୁ କିଛି କହୁନୁ କାହିଁକି ମୋତେ? ବୋ ଏମାନେ କିଏ କିଛି କହିପାରିବେନି କାକା। ମୁଁ କହୁଛି ଶୁଣ, ବାପା ଓ ବୋଉ ଦୁଇ ଜଣ ଯାକ ମିଶି ଘରୁ ଚାକର ଚାକରାଣୀକୁ ବିଦା କରିଦେଇଛନ୍ତି। ଚାକର ଚାକରାଣୀ ବିଦା କରିଦେଇଛନ୍ତି ଆଉ କହୁଛନ୍ତି କ'ଣ ନା ଚାକର ଚାକରାଣୀ ଛୁଟିରେ ଯାଇଛନ୍ତି। ମିଣ୍ଟୁ ଜେଜେ ଆଉ ଜେଜେମା ଘରେ ଚାକର ଚାକରାଣୀ କାମ କରୁଛନ୍ତି, ଆଉ ତୁ ରହ, ଯେତେବେଳେ ଜେଜେ ଜେଜେମା ବେଳେ ହେଇଯିବୁ ମୁଁ ତତେ ସେମିତି କଟେଇବି। କ'ଣ କହିଲୁ, ଆମେ ଚାକର ଚାକରାଣୀକୁ ଘରୁ ବାହାର କରିଦେବି? ଶୁଣୁ ତ, ଶୁଣୁ ତ ତମ ପୁଅ କଥା, ଏଡ଼ିକି ବକଟି ପିଲା ଏତେ ଓଳୁଛି ମିଛ କଥା କହିବା ଆରମ୍ଭ। ମିଛ ସିଏ କହୁନି, ବରଂ ମିଛ ତମେ କହୁଛ। କ'ଣ କହିଲୁ, ଆମେ ମିଛ କହୁଛୁ? ରୁହ ଟିକେ ପିଣ୍ଟୁ, ଭିତରକୁ ଯା ଯା। ତମେ ତୁ କହୁଛୁ ଆମେ ମିଛ ମିଛ କହୁଛୁ? ତମେ ତମ ସ୍ତ୍ରୀକୁ ଖୁସି କରିବା ପାଇଁ ତମେ ମୋ ବାପା ବୋଉଙ୍କୁ ଏ ଘରେ ଚାକର ଚାକରାଣୀ ଭଳି କଟାଉଛ। ତମ ସ୍ତ୍ରୀକୁ ଖୁସି କରିବା ପାଇଁ ତମେ ଏ ଘରୁ ଚାକର ଚାକରାଣୀ ବିଦା କରିଦେଇଛ। ପ୍ରଶାନ୍ତ, ଛୋଟ ପିଲାଙ୍କ କଥାକୁ ବିଶ୍ୱାସ କରି ତମର ଏ ଘରେ ମହାଭାରତ ସୃଷ୍ଟି କରିବା ଠିକ ହଉନି। ମହାଭାରତ ମୁଁ ସୃଷ୍ଟି କରୁନି, ବରଂ ତମେ ସୃଷ୍ଟି କରୁଛ। ମୁଁ କେବଳ ଆବୃତ୍ତି କରୁଛି, ଆବୃତ୍ତି, ଆଉ ଏ ଆବୃତ୍ତିଟା ଛୋଟ ପିଲା ମୁହଁରୁ ଶୁଣି କହୁନି, ମୁଁ ତମ ସାନ ଭଉଣୀ ମୁହଁରୁ ଶୁଣିଛି। ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀ କଥା ବିଶ୍ୱାସ କରୁଛି। କାହିଁକି ନା ଖୁବ କମ ଦିନ ଭିତରେ ମୁଁ ବି ତମ ଭଳି ସ୍ୱାମୀ ହବାକୁ ଯାଉଛି। ଆପଣ ଏ ଗୁମର କରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ବୋଉ କରି ଘରକୁ ଯାଆନ୍ତୁ। ଯେତେବେଳେ ମୁଁ ଆଜି ଆସିଯାଇଛି ଏ ଘରେ ଆଜି ଗୋଟେ କିଛି ଫାଇନାଲ କରିଦେଇଯିବି, ମୁଁ କରିବି ଫାଇନାଲ। ଫାଇନାଲଟା ମୁଁ କରୁଛି ଶୁଣ, ଆଜିଠାରୁ ଏଇ ମୁହୂର୍ତ୍ତରୁ ତମମାନଙ୍କ ଠାରୁ ମୁଁ ଅଲଗା ହେଇଯାଉଛି। ନାଇଁ ବାପା, ତୁ ସେ କଥା କହ ନା, ମୋ ବଂଶରେ କଳଙ୍କ ଲାଗିଯିବ। ଏ ଘରେ କଳଙ୍କ ଲଗେଇ ଦଉଛ ତମେ, ତମେ ତମ ସାନ ପୁଅ ଜରିଆରେ ଘରେ ପାଚେରୀ ସୃଷ୍ଟି କରିବାକୁ ଇଚ୍ଛା କରିଛ। ମୁଁ ଭଗବାନଙ୍କର ଅଣ ପକେଇ କହୁଥିଲେ ପ୍ରଭୁ, ଆମେ ଏସବୁ ବିଷୟରେ ତାକୁ କିଛି ବି କହି କିଛି କିଛି କେହି କିଛି କହିବା ଦରକାର ନାହିଁ, ଏବେ ମୁଁ ବି ଆଉ କିଛି କହିବିନି, ଯାହା କହିବ ତମ ସାନ ପୁଅ। ସାନ ପୁଅ ଏଇଥିପାଇଁ କରୁଛି, ଏଇଥିପାଇଁ କହୁଛି, ତମ ଭଳି ଗୋଟେ କୁଳାଙ୍ଗାର ପୁଅ ପାଖରେ ମୋ ବାପା ବୋଉ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ। କଥାବାର୍ତ୍ତା କରୁଛନ୍ତି, ତୁ ଆସୁଆ, ତୁ ମୋ ଘରଟାକୁ ଦୁଇ ବାହା କରିଦେବାକୁ ବସିଛୁ। ମୁଁ କହୁଛି ଏ ଘରେ ତୋର କିଛି ଅଧିକାର ନାହିଁ, ଯେତେ ଥର ବାହାରୁଛୁ ମୋ ଘରୁ ବାହାର, ମୁଁ ବାହାର ମୋ ଘରୁ, ମୋ କାମ କଥା ବାହାର। ମୁଁ ଯାହା କରୁଛି ମୋ କାମ ମୋତେ କରିବାକୁ ଦିଅ, ଇଏ ଆସୁଆ ତୁ ମୋ ଘରଟାକୁ ଦୁଇ ବାହା କରିଦେବାକୁ ନାହିଁ, ଇଏ ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବଞ୍ଚି, ଏଇଟା ଗୋଟେ କୁଳ କଳଙ୍କି। ମୁଁ ତତେ ରାଣ ପକେଇ କହୁଛି, ମୁଁ ତୋ ମୁହଁ ଚାହିଁବିନି, ତତେ ତୋ ବାପର ରାଣ, ଘରୁ ଚାଲି ଯା। ରାଣ ଯେତେବେଳେ ପକେଇ ସାରିଲଣି ମୁଁ ତୋ ଘରୁ ନିଶ୍ଚୟ ବାହାରି ଯିବି, ହେଲେ ବାପା ମତେ ଦିନ ତମେ ରାଗରେ ଘରୁ ବାହାର କରିଦେଉଛ,
ହେଲେ ତମ ଅନ୍ତରରୁ କେବେ ମୋତେ ବାହାର କରିପାରିବନି, ସେ ବିଶ୍ୱାସ ମୋର ଅଛି। ପ୍ରଶାନ୍ତ ଯାଉଛି ଲୋ ବୋ, ଏଣିକି ଅକ୍ଷୟ ଅପିଆ ଦିନ ଗୋଟାଏ ପର୍ଯ୍ୟନ୍ତ କାମ କରିବୁ, ଘରର ସବୁତକ ପାଇଟି କରିବୁ, ବାସନ ମାଜିବୁ, ଘର ଉଡ଼ିବୁ, ଏତିକି ନ କଲେ ତୁ ପୋଲିସ ତୋତେ ମାରିବୁ ଲୋ। କଣ ଯେ କରିବି ମତେ କିଛି ବୁଝି ଦେଖାଯାଉନି। ହେଲେ ବୋଉ, ତତେ ଯଦି ଅସୁବିଧା ହବ, ବେଶୀ କଷ୍ଟ ହବ, ମୋ ପାଖକୁ ଚାଲି ଆସିବ, ତୋ ସାନ ପୁଅ ପାଖକୁ ଚାଲି ଆସିବ, ମୋ ବାପା ଯେମିତି କଲେ ତୁ ସେମିତି କରିବୁନି, ତତେ ଭୁଲି ହବ। ଜୀବନ ଏମିତି ଅଙ୍କ କସୁ କସୁ ଭାଗ ଫଳ ହେଇଯାଏ ସୁନ, ଜୀବନ ଏମିତି ବାଟ କେବେ ବରସାତ ଆଉ କେବେ ପବନ, କେବେ ବରସାତ ଆଉ କେବେ ପବନ। ସେ ପରା ମୋର ଗୋଟେ ଭଲ ପୁଅ, ତାକୁ ବି ଟିକେ ଭିତରେ ରଖିଥାନ୍ତି, ରାତି ପାଇଲେ ଦି ଭାଇଙ୍କ ଭିତରେ ଝଗଡା ହେଇଥାନ୍ତା, ଆମ ପାଇଁ ମୋ ପୁଅଟା ଟିକେ ଶାନ୍ତିରେ ରହିପାରିନଥାନ୍ତା। ଯାଉ ଯାଉ ଶାନ୍ତି, ସେ ଯାଉ, ମୁଁ ଜାଣିଛି ସେ କେବେ ଜୀବନରେ ହଇରାଣ ହବନି, ଯୋଉଠି ରହିବ ଭଲରେ ରହିବ। ମୁଁ ସେଇ କାଳିଆ ପାଖରେ ପ୍ରାର୍ଥନା କରୁଛି, ହେ କାଳିଆ, ମତେ ତୁମେ ଭଲ ଜାଗାକୁ ନେଇ ଆସିଛ। ଆଚ୍ଛା ମ୍ୟାଡାମ, ମତେ ଟିକେ ଆଗ ଖୋଲିଦେଲେ ମୁଁ ମୋ ପ୍ରଭୁଙ୍କୁ ଜୁହାର ହେବି। ନାଇଁ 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 ନାଇଁ, ଆଉ ଚାଲ କି ଦେଖନି, ତତେ ଖୋଲିଦେଲେ ତୁ ପଳେ।
ହେଇଯିବୁ ତତେ ଆଗ ବା ହେବି ତାପରେ ଖୋଲିବି। ମୁଁ ଯାଉଛି ମନ୍ଦିରକୁ ଫୁଲମାଳ ଆଉ ସିନ୍ଦୁର ନେଇ ଆସେ। ତୁ ଶଳା ଏଇଠି ଏମିତି ବନ୍ଧାଇ ପଠା, ଏଇଠି ପଠା। ଯମ ନାରଦ କମିଶନ ବସିଛି ତଦନ୍ତରେ ଆସି ଆଜି ମୋର ଏ ଅବସ୍ଥା। ମୋତେ ଏ ସଙ୍କଟରୁ ତୁମେ ଉଦ୍ଧାର କର ପ୍ରଭୁ, ମୋତେ ଏ ସଙ୍କଟରୁ ତୁମେ ଉଦ୍ଧାର କର। ହେ ନାରାୟଣ ନାରାୟଣ ନାରାୟଣ। ଯମରାଜ ଦେବର୍ଷି ଆପଣଙ୍କର ଏ କି ଅବସ୍ଥା? ଦେବର୍ଷୀ ତୁମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଆଜ୍ଞା ମୋତେ ଟିକେ ଆଗ ଖୋଲିଦେଲ ଦେବର୍ଷୀ। ହେଲେ ଆପଣଙ୍କୁ ବାନ୍ଧିଲା କିଏ? ଆପଣ ତ ସମସ୍ତଙ୍କୁ ବାନ୍ଧିକି ଟାଣି ଟାଣି ନିଅନ୍ତି। ଆପଣଙ୍କ ଫର୍ମୁଲା ଆପଣଙ୍କ ଠାରେ କିଏ ଆପ୍ଲାଏ କଲା? ସେଇ ମଇଁଶିଆଳି। ହଁ ହଁ ଦେବର୍ଷୀ ମଇଁଶିଆଳି। ତା ମାନେ ଆପଣ କ'ଣ ଜାନାକାରୀ ଫାନାକାରୀ କରିଛନ୍ତି କି? ଦେବର୍ଷୀ ଜାନାକାରୀ କ'ଣ ମୁଁ ଜାଣିନାହିଁ, ଜାନାକାରୀ କରିବି କେମିତି? ମୋତେ ଆଗ ଟିକେ ଖୋଲିଦେଲ ଦେବର୍ଷୀ। ବାନ୍ଧିଲା କାହିଁକି? କଣ କହିବି ଦେବର୍ଷି, ମାନେ ସେ ମଇଁଶାଳି ମତେ କହୁଛି ବାହା ହବ। ତାହେଲେ ତ ବଡ଼ ଅଡ଼ୁଆରେ ପକେଇ ଦେଇଛି। ହେ ଦେବର୍ଷୀ ତୁମେ କ'ଣ କେମିତି କରି ମୋତେ ଏଠୁ ମୁକୁଳେଇ ଦିଅନ୍ତୁ, ତା ନହେଲେ ସେ ବଜା ତ ମାଇକିନିଆ ଯାହା ହେଉଛି ମୋ ଅବସ୍ଥା ରଖିବ ନାହିଁ, ମୋତେ ସେ ଜବରଦସ୍ତ ବାହା ହେଇ ପଡ଼ିବ। ଯମରାଜ ସେ ଏମିତି ସେମିତି ମାଇକିନା ନୁହଁ, ତାର ଆଖି ଆପଣଙ୍କ ଉପରେ ପଡ଼ିଛି ମାନେ ଆପଣଙ୍କୁ ବାହାବାଟା ଥୟ। ଏଗୁଡ଼ା କାମ କରିବା, ଆପଣ ଆଉ ଏଠି ରହନ୍ତୁନି, ଆପଣ ମୋ ସାଙ୍ଗରେ ପଳେଇ ଆସନ୍ତୁ, ଆମେ ପଳେଇଯିବା। ଚାଲନ୍ତୁ ଚାଲନ୍ତୁ। ତୁମେ ଗୋଟେ କାମ କର ଦେବର୍ଷୀ, ଆଜ୍ଞା ମୋ ବାହନକୁ ନେଇ ଆସ, ମୁଁ ତାରି ପିଠିରେ ବସି ପଳେଇଯିବି। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଆଉ ନୁହରେ ବାପା ଶୀଘ୍ର ଏ ମର୍ତ୍ତ୍ୟ ପରିତ୍ୟାଗ କରିବା। ଯମରାଜ ଆପଣ ଏଠି ଥାନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଆପଣଙ୍କ ବାହନ ମଇଁଶିକି ନେଇକି ଆସୁଛି, ଆପଣ ମୋ କାଳ ଭାଷ ମଣିଷ ଉପରେ ପଡୁଥିଲା, ଆଜି ମଣିଷ ଭାଷ ମୋ ଉପରେ ପଡ଼ିଲା। ଭଲ ପୁଅ ଖୋଜି ଖୋଜି ଯାଏ ତ ପାଇଲି ନାହିଁ, ଶେଷରେ ମଣିଷ ଏ ନାରୀ ହାବୁଡ଼ରେ ପଡ଼ିଗଲା। ହେ ପ୍ରଭୁ ଏ କି ଘଟଣା ଘଟି ଯାଉଛି। ଆପଣଙ୍କ ବାହନ ମଇଁଷି ମତେ 10-15 ବୁଷ ମାରିଲା। ସେ କଣ ତୁମକୁ ଚିହ୍ନି ପାରିଲା ନାହିଁ? ଆଜ୍ଞା ମତେ କଣ ଚିହ୍ନି ପାରିବ, ଆପଣ ଗଲେ ସିଏ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ଆପଣଙ୍କୁ ବି ଚିହ୍ନି ପାରିବନି। କାହିଁକି ତା ଅବସ୍ଥା କଣ ଏବେ ଭଲ ନାହିଁ କି? ଆଜ୍ଞା ଆପଣ ଏଠି ଗୋଟାଏ ନାରୀ ପ୍ରେମରେ ଅନ୍ଧ ହୋଇଛନ୍ତି, ସିଏ ବି ସେଠି ପ୍ରେମରେ ଅନ୍ଧ। କଣ ହେଲା ବର୍ତ୍ତମାନ? କଣ ସବୁ ମାଇ ମଇଁଷି ତାର ପ୍ରେମିକା? ଆଜ୍ଞା ସେ ବର୍ତ୍ତମାନ ସେମାନଙ୍କ ଛଡ଼ା ଆଉ କାହାକୁ ଚିହ୍ନୁ ନାହିଁ, କାହାକୁ ଚିହ୍ନି ପାରୁନି। ଏ ଦେବର୍ଷୀ ତାହେଲେ କଣ କରିବା, ଏଠୁ ଆମେ କେମିତି ଯିବା? ହେଲେ ଯମରାଜ ଆପଣ କଣ ଆପଣଙ୍କ ମଇଁଷିକି ନ ନେଇକି ଏଠୁ ଯାଇପାରିବେ? ପ୍ରଶ୍ନ ଉଠୁ ନାହିଁ, ତାକୁ ଛାଡ଼ି ଦେଇଗଲେ ମତେ କଣ ଆଉ ବାହାନ ମିଳିବ? ତାହେଲେ କଣ କରିବା ଯମରାଜ? ଯମରାଜ ଶୁଣ,
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମଇଁଷି ଯେମିତି ରାସନ ନେଲାରେ ମାତିଛି ଆପଣ ବି ସେଇଆ କରନ୍ତୁ, ଆପଣ ରାଜି ହେଇଯାଆନ୍ତୁ, ନର ଦେବତାଙ୍କର ବାହାଘର ହେଇଯାଉ, ଗୋଟେ ନୂଆ ଯୁଗ ଆରମ୍ଭ ହବ। ଅସୁବିଧା କଣ? ଏ ମୁଁ ତାହେଲେ ଆଉ ଏତେ ଆଡେ ବୁଲିବି କାହିଁକି? ତମେ ତ ଅଛ, ତମଠେ ଚଳେଇଦେବି। ନାରାୟଣ ନାରାୟଣ ନାରାୟଣ, ଏ ମତେ କାହିଁକି ସେ ଝମିଲାରେ ବୁରଉଛ? ହେ ମୁଁ ଫସିଯିବି, ମୁଁ ଆସୁଛି। ଯାଉଛ କୁଆଡେ? ଆଜି ମୋର ବାହା ହେବାକୁ ଇଚ୍ଛା ହେଇଛି ମାନେ ମୁଁ ହେବି। ନିଅ ନିଅ ମୋ ବେକରେ ମାଳ ଗଲା, ତା ନହେଲେ ମୁଁ ପୋଲିସକୁ ଡାକିବି, କହିବି ତମେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛ। ନାରାୟଣ ନାରାୟଣ, ଇରେ ମୁଁ କି ଭୁଲ କଲି ଏଠିକି ଆସିକି ରେ ଭାଇ? ଏ ଭାଇ, ମୁଁ ବ୍ରହ୍ମଚାରୀ ଲୋକ, ମତେ କାହିଁ ସେ ଅଡ଼ୁଆକୁ ଟାଣୁଛ? ହଉ ଯଦି କହୁଛ ମୁଁ ତମ ମୁହଁକୁ ଚାହିଁକି ମାଳ ପକେଇବି, ହେଲେ ତମେ ଆଖି ବୁଝିକି ଏଠି ବସିବ, ମୁଁ ତମ ବେକରେ ମାଳ ଗଳେଇବି। ଆଖି ବୁଝି ବସିବ, ମାଳ ପକେଇବ ତ? ହଉ ତମେ ଆଖି ବୁଝିକି ସେଇଠି ବସିବ, ମୁଁ ତମ ବେକରେ ମାଳ ଗଳେଇବି। ମାଳ ପକେଇବ, ଆଖି ବୁଝ। ବୁଝିଲି ବୁଝ। ହଁ ବୁଝିଲି। ବୁଝିଲା? ତମେ ଆଖି ବୁଝିକି ବସ, ମୁଁ ମାଳ ଗଳେଇଲି। ନନା ଆଉ କାଇଁ ଠିଆ ରହିଲ? ମନ୍ତ୍ର ପାଠ ପଢ, ମୁଁ ମାଳ ଗଳଉଛି। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀ କାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ହରି, ମାଧବ ମାଧବ। ମୋତେ ସଇଲାଟା ନାହିଁ ବା, ମାଳ ପକେଇବାକୁ ଏତିକି ସମୟ ଲାଗୁଛି? ମୁଁ ଆଖି ଖୋଲିଲି। ମନ୍ଦିର ଭିତରେ ଗୋଟେ କାନ୍ଦିଲା ଭଳିଆ ଶୁଣୁଛି, ନାରୀ କଣ୍ଠ ସ୍ୱର ଭଳିଆ ଶୁଣୁଛି। ତମେ କିଏ? ଓହୋ ତମେ କିଏ? ଅନେଇଲ ମାରିକି ଫଟାଇ ଦେବି। ମାନେ ମୋ କହିବା କଥା ହେଲା, ତମେ କାନ୍ଦ ବନ୍ଦ କରି କୁହ, ତମେ କିଏ, କାଇଁ କାନ୍ଦୁଛ? ଇଜ୍ଜତ? ଇଜ୍ଜତ କଣ ହେଲା? ଆଚ୍ଛା ତମେ ଇଜ୍ଜତ କେମିତି ରଖିଲ କି ତମେ ସବୁ ନେଇଗଲେ? ମୁଁ କଣ କରିବି, ମୋ ଇଜ୍ଜତ ଏବେ କିଏ ଦବ? ଆଚ୍ଛା ଆଚ୍ଛା, ଓହୋ କାନ୍ଦ ବନ୍ଦ କରି ମତେ କୁହ, ତମ ଇଜ୍ଜତ ଜଣେ ନେଲେ ନା ଦୁଇ ଜଣ ନେଲେ? ଦି ଜଣ। କଣ ହେଲା? ଦୁଇ ଜଣ? ଗୋଟିଏ ନାରୀର ଇଜ୍ଜତକୁ ଦୁଇ ଜଣ ପୁରୁଷ? ସାଂଘାତିକ ଦଫା, ପୁରା ଫଟେଇ ଦେବି, କିଏ ବେଶୀ? ଆଚ୍ଛା ଆଚ୍ଛା ମତେ କହିଲ, ଛାଡ଼ ସେ କଥା, ତମେ ତାକୁ କହିଲ କେମିତି ଇଜ୍ଜତଟା ତମର ନେଲେ? କେମିତି ନେଲେ? ହଁ କହିବି କେମିତି ନେଲେ, କୋଉ ଟାଇପ୍ର ନେଲେ? ପ୍ରଥମେ ଆଖି ମାଇଲେ। ତମକୁ ଆଖି ମାଇଲେ? ହଁ। ତାପରେ? ତାପରେ ଗୋଡ଼ ହାତକୁ ଧୋଇଲେ।
ମୋଡ ହାତକୁ ଧୋଇଲେ ତାପରେ ତାପରେ ଏମିତି ଟଣା ଉଟରା କଲେ ଟଣା ଉଟରା ବି କଲେ ତାପରେ ତାପରେ ହଁ ତାପରେ କଣ ତାପରେ ମତେ ଏମିତି ପକେଇ ସଳା ଭାଡୁଆ କହିଲେ କଣ ଇଜ୍ଜତ କେମିତି ନେଲେ କଣ ହେଲା ପୋଲିସ ବାଲାଙ୍କ ଉପରେ ଅତ୍ୟାଚାର ମାରିକି ଫଟାଇ ଦେବି ଧୀରେ ଧୀରେ ଆଲୋଚନା ଆଡକୁ ନବା ନା ଏତେ ଛାନିଆ ହେଲେ ହବ ନାଇଁ ମେଡିକାଲରେ ମୋର ଡ୍ୟୁଟି ଅଛି କେବଳ ଆପଣଙ୍କ ଫୋନ ପାଇଁ ମୋତେ ଆସିବାକୁ ପଡ଼ିଲା ଠିକ ଅଛି ଓକେ ଟେକ୍ ଇଟ୍ ଇଏ କଣ ଗିଫ୍ଟ ଗିଫ୍ଟ ଆରେ ତମେ ଜଣେ ଭଲ ଡକ୍ଟର ସେଥିପାଇଁ ଏଇଟା ମୋ ତରଫ ଧରନ୍ତୁ କଣ୍ଡକ୍ଟର ଖୋଲନ୍ତୁ ଦେଖନ୍ତୁ ସେଥିରେ କ'ଣ ଅଛି ଓକେ ପଚାଶ ହଜାର ଅଛି ଆପଣ ମୋତେ ଲାଞ୍ଚ ଦେଉଛନ୍ତି ଲାଞ୍ଚ ନାହିଁ ଡକ୍ଟର ଲାଞ୍ଚ ଶବ୍ଦଟା ମୋତେ ବହୁତ ଖଟକା ଲାଗେ ତମାନେ ଆପଣ ଜାଣନ୍ତି ମୋ ଜୀବନରେ ମୁଁ କାହାଠୁ ଲାଞ୍ଚ ନେଇନି ନିଅନ୍ତୁ ନିଅନ୍ତୁ ଆପଣ ହ୍ୱାଟ ମୋ ଗିଫ୍ଟଟାକୁ ତମେ ଫୋପାଡ଼ି ଦେଲ ଏ ଡକ୍ଟର ଏବେ ତମେ ପଚାରିପାର ଏତେ ଟଙ୍କା ମୁଁ ତମକୁ କାହିଁକି ଦଉଛି କଣ ପାଇଁ ତମେ ଜଗନ୍ନାଥ ମହାପାତ୍ରଙ୍କ ସ୍ତ୍ରୀକି ଟ୍ରିଟମେଣ୍ଟ କରୁଛ ୟେସ୍ କରୁଛି ରୋଗ କଣ ହେଇଛି ସେ ଦୁଇ ଜଣ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଆଚ୍ଛା କିନ୍ତୁ ମୁଁ ଗୋଟେ କଥା କହେ କୁହନ୍ତୁ ତମେ ସେ ଦୁଇ ଜଣଙ୍କୁ ଏମିତି ଔଷଧ ଦିଅ ଯେମିତି ସେ ଦୁଇ ଜଣ ସାରା ଜୀବନ ଅନ୍ଧ ହେଇ ବୁଲିବେ କଣ କହିଲେ ତମକୁ କରିବାକୁ ପଡିବ ଡକ୍ଟର କାହିଁକି ନା ସେ ଦୁଇ ଜଣଙ୍କୁ ମୁଁ ଜୀବନରୁ ମାରିବିନି ସେ ପରିବାରଟାକୁ ମୁଁ ଜଳେଇ ଜଳେଇ ମାରିବି ମୁଁ ଡକ୍ଟର ରୋଗୀ ସେବା କରିବା ମୋ ଧର୍ମ ରୋଗୀର ଅମଙ୍ଗଳ କରିବା ମୋର ଧର୍ମ ନୁହେଁ ଡକ୍ଟର ସେ ଧର୍ମ ଅଧର୍ମ ମୁଁ କିଛି ଶୁଣେ ନା କୁହ ମୋ କାମ କରିବ ଆଉ ତା ନହେଲେ ମାରିବାକୁ ମୁଁ ପସନ୍ଦ କରେନି ଡକ୍ଟର ମୁଁ କେବଳ ଜଳେଇବାକୁ ପସନ୍ଦ କରେ ଡକ୍ଟର ଏବେ ବି କଟକ ବଳାତ୍କାର କେସ୍ର ମାମଲା ମୋ ଫାଇଲ୍ରେ ଅଛି ପୀଡ଼ିତାକୁ ପ୍ରପର୍ ଟ୍ରିଟମେଣ୍ଟ ନକରି ତାକୁ ସାପ ଇଞ୍ଜେକ୍ସନ୍ ଦେଇ ତାକୁ ଆହୁରି ସାଙ୍ଘାତିକ କରେଇ ଦେଇଥିଲେ ଆଉ ଯେଉଁଥିପାଇଁ ପୀଡ଼ିତା ଦେଢ଼ ମାସ କୋମାରେ ରହିବା ପରେ ତାର ମୃତ୍ୟୁ ଘଟିଛି ଏଥିପାଇଁ ଦାୟୀ ହଉଛ ତମେ ଆଜୀବନ ଜେଲ୍ ହେଇଯିବ ଡକ୍ଟର ମୃତ୍ୟୁ ଅପେକ୍ଷା ସଜାଟା ଭାରି କଷ୍ଟଦାୟକ କୁହ ଡକ୍ଟର ମୋ କଥାରେ ରାଜି ହବ ନା ଆଜୀବନ ଜେଲ୍ ଯିବ ମୋ କଥାରେ ରାଜି ହବ ନା ଆଜୀବନ ଜେଲ୍ ଯିବ ଡକ୍ଟର କୁହ ମୋ କଥାରେ ରାଜି ହବ ନା ଆଜୀବନ ଜେଲ୍ ସଜା ଥ୍ୟାଙ୍କ ୟୁ ଡକ୍ଟର ଥ୍ୟାଙ୍କ ୟୁ ଭେରି ମଚ୍ ଠିକ ଅଛି ଏବେ ତମେ ଆସିପାର ଡାକ୍ତର ରାଜି ହେଲା ତ ଆରେ ରାଜି ହେଲା ମାନେ ମୁଁ ତାକୁ ବୁଝେଇଲି ଟଙ୍କା ଦେଲି ଧମକ ଦେଲି ତାପରେ ସେ ଡରି ଡରି ଆପେ ଆପେ ରାଜି ହେଇଗଲା ଭାଇ
ଆସିନି ଆଜି ଦୁଇ ଜଣଙ୍କ ସାଙ୍ଗ ହେଇକି ଚିୟର୍ସ କରିବା ନୋ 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 ମୋର ଆଜି ମୁଡ୍ ନାହିଁ ଆରେ ମୁଡ୍ ନଥାଏ ମୁନମୁନ ମୁଡ୍କୁ ଆଣିବାକୁ ହୁଏ ନିଅ ତମେ ଏ ପେକ୍ଟା ଧର ମୁଁ ଆଉ ଗୋଟେ ବନଉ ମୁନମୁନ ଆଜି ଯେତେବେଳେ ଏତେ ବଡ଼ କାମ ଗୋଟେ ହେଇଛି ଆସ ସେଇ ଖୁସିରେ ଆମେ ଟିକେ ରୋମାନ୍ସ କରିବା ଆସ ମୁଁ ତ ତମର କେବଳ ତମର ହିଁ ରହିବି ଶ୍ରବଣ କେବଳ ଗୋଟେ ମାଧ୍ୟମ ନାଇଁ ମ ତମେ ସବୁବେଳେ ଏମିତି କଥା କହି ମତେ ଠକି ଚାଲିଛ ହେଇ ଶୁଣ ଆଜି କିନ୍ତୁ ମୁଁ ତମ କଥା ଜମା ଶୁଣିବିନି ଆଜି ତମେ ମତେ ମାରିଲ ତମ ଦୁଷ୍ଟାମି ଟିକେ କମେଇ ଦେଲି କାହିଁକି ନା ଆମ ଦୁଷ୍ଟାମି ଆଜି ନୁହଁ ଆଉ କୋଉ ଦିନ ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକ ମାନବିକତାକୁ ମୁଁ ଖାତିର କରେନି ଶତ୍ରଞ୍ଜ ଖେଳିବାଟା ମୋର ସଉକ ମୁଁ ଖେଳର ରିଙ୍ଗ ମାଷ୍ଟର ଗୋଟାଏ ଦିନ ଖେଳ ବନ୍ଦ ହେଇଗଲେ ମୋ ମୁଣ୍ଡ ଖରାପ ହେଇଯାଏ ଆଉ ଖେଳରେ ମୋତେ ଯିଏ ହରେଇ ଦିଏ ମୁଁ ନାୟକରୁ ପାଲଟି ଯାଏ ଖଳନାୟକ ଖଳନାୟକ କେତେବେଳେ ଘୋଡ଼ା ପିଠିରେ ବସି ଅଢ଼େଇ ଅକ୍ଷର ଡେଇଁ ଡେଇଁ ପ୍ରତିଯୋଗିତାକୁ ଖାଇଯାଏ ତ କେତେବେଳେ ହାତୀ ଉପରେ ବସି ଏ ମୁଣ୍ଡରୁ ସେ ମୁଣ୍ଡ ରାସ୍ତା କ୍ଲିୟର କରିଦିଏ ଶ୍ରବଣ କୁମାର ଆଖି ଥିବା ବାପ ମା ସହିତ ମୁଁ ତତେ କେବେ ବଞ୍ଚିବାକୁ ଦେବିନି ମୁଁ ତତେ ଫେରେଇ ନେବି ରାମାୟଣ ଯୁଗର ସେଇ ଶ୍ରବଣ କୁମାର ପାଖକୁ ଆଉ ତାପରେ ଦଶରଥ ସାଜି ମୁଁ ତୋ ଉପରକୁ ସ୍ୱର ନିକ୍ଷେପ କରିବି କାହିଁକି ନା ମୁଁ ନାୟକ ନୁହଁ ଖଳନାୟକ ଦେବକକା ଆରେ କୁଆଡ଼େ ଗଲ ଶୁଭୁଛି ନା ନାଇଁ ଦେବକକା କଣ ହେଲା କି ଆଉ ଆରେ ସକାଳ ହେଇଗଲାଣି ଯାଉ ବାପା ବୋଉଙ୍କୁ ଉଠା କଣ କହିଲ ପଠେଇଦେବି ବାବୁ ମୁଁ କାହାକୁ ପଠେଇବି ଆରେ ପଠେଇଦେବି ନୁହଁ ବାପା ବୋଉଙ୍କୁ ଉଠାଅ ସକାଳ ହେଇଗଲାଣି ଉଠେଇଦେବି ବାବୁ ବଡ଼ ବାବୁ ଆଉ ମା ପୁରା କାଲି ରାତି ଦିଟାରେ ଶୋଇଛନ୍ତି ବାବୁଙ୍କୁ ଉଠାଅ ଚା କରିଦିଅ ମୁଁ ଫୁଲ ତୋଳି ଆସିଲା ପରେ ବୋଉକୁ ଉଠେଇବି ହେଲା ନାଇଁ ମୋ ବାବୁ ଆପଣ କାହିଁ ମତେ ଖଟେଇବେ ଖଟିବା ଲୋକ ହଉ ମୁଁ ଯାଉଛି ବାବୁ ଆଉ ମାଙ୍କୁ ଉଠେଇ ଦଉଛ ଯା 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 ଶୀଘ୍ର ଉଠା ଯା ବାବୁ ବାବୁ ସକାଳ ହେଇଗଲାଣି ଉଠି ଯାଆନ୍ତୁ ହଁ ବାବୁ ହଁ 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 ଲକ୍ଷ୍ମୀ ଆରେ ଉଠ ଦାନ୍ତ ଘଷି କ'ଣ ଟିକେ ଜଳଖିଆ ଖାଇଦେବ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ ହଁ ମୋତେ କିଛି ଦେଖାଯାଉନି କାହିଁକି
मो आखि कौन है मत मत किसी देखा जाऊ कहीं अरे अरे तुमको देखा अंध अंधुणी हो गले लक्ष्मी आम संसार अंधार हो गला आम संसार अंधार हो गला श्रवण श्रवण पड़ी जो बापा मो सुना मो धन मते किछ देखा जाउनि लो बापा अरे अंध अंधुणी हो गले श्रवण हे जगन्नाथ हे कालिया ठाकुर कहीं गोटे पर गोटे दशा दौ प्रभु कहीं मो बाबू को एमती कंदे कंदे मारुच जगा को डाकबी आजा करी आई फूल तोलबी चंदन खरबी जाऊे से जगा को कहीदेवी अच्छा तो सब दिन तार पूजा एणिकी आम एम सब पड़ा लक्ष्मी तमें मत उठे मुमको उठे पड़गले भी पो को आम कि कहानी खंडिया जगह रक्त आम निजे पोछी पक पुटा आमपाई भारी कष्ट लक्ष्मी से भी आम को लुचि लुचि कांद खाइब कि ना गाधब कि ना तो किछि देखि पारु नै तथापि से हमको पूजा करिबो लक्ष्मी हम अगरे आंठू माड़ी कहिबो पिता धर्म पिता स्वर्ग पिता ही परम तप पितरी पृथ्वी पुण्य प्रियंते सर्वदेवता ए लक्ष्मी
ए श्लोक भूल। बापा माँ को पूजा कले सबु देवता संतुष्ट हुंती। बापा माँ को पूजा कले सेमानको आशीर्वाद पुओ परे पड़ेनी। से प्रमाण आमे आम पक्षरु पाई जाइछे लक्ष्मी। जगन्नाथ तो मते मुक करदेले, मो पाटीरु किछि भी भाषा बाहरुनी। ए लक्ष्मी, काहें कि आमर एमिति हैला? जगन्नाथ को डाकिबारे आमर कौठी कौन त्रुटि रही गला? काहें कि मो संसार को सेमिति अंधार नई रे बसै देले? डॉक्टर बाबू, सकाल सकाल मो बापा बाबू किसी देखी पारु नांती। बापा बाबू डॉक्टर बाबू आसछन्ते। बापा एटा सब बाबू डॉक्टर बाबू, मो बापा बाबू टी देखो तो। देख श्रवण, बहुत परीक्षा निरीक्षा दरकार, तथापि मुँ तुम बापा बाबू को आखि विषय आगुरी जहाँ जानी से जीवन में केवे भी दृष्टिशक्ति फेरी पाइबे आपड़ सेमती कहूँ। डॉक्टर बाबू, मुझे आप हाथ जोड़ी अनुरोध करुचे, आप बापा बाबू को भल कर दिखु, भल कर दिखु आप बापा बाबू को। श्रवण, आई एम सॉरी श्रवण। डॉक्टर बाबू कहीं आउ डाक्तर को डाकुछ रे पुओ, बही गला पानी को आउ कहीं की धरी रखा चेस्टा करुछ। जे चाहिए ताकु जीवाकु दे, फेरी पाइबा को आशा रख ना रे पुओ, कष्ट पाइबु। नहीं बापा, मु आशा को मु हरई देनी। डाक्तर बाबू कही गले आपन आखि टेस्ट हबो, आउ एठी जदि किछ फल न मिले मु आपन को हैदराबाद नै जेबे, दरकार पड़े मुझे व्यवस्था कर। सुखिला नईरु पानी आशा करिबा वृथारे श्रवण, जेते खोलिले भी सेठु खाली केवल बाली ही बाहरिबो, हेले पानी बाहरिबो नेरे। बरंग आमे एमिति अंध अंधुड़ी हे रहिबा भल रे पुओ। समाज देखिलु, संसार देखिलु, परिवार देखिलु, आउ आमर किछि देखिबाकु बाकी ना। बाकी तक जीवन से काली आसांत को दिन राति डाकिबु। तांकु डाकिबारे कोठी कोन आमर त्रुटि रही जाइछि बथे, एणी कि आमे नीति तांकु डाकिबु। हे कालिया, मो कुटुटी के चाहि तारे गालिया, मो पुओ कुटी के चाहि ता। आमे तते बेसी चाहि परु आमो कालिया रो मन दुख हला रे पुओ। हां रे बाबा, सेई पै से आमो आखे दिटा देखल, आमे तो अंध अंधुनी हे करलु, निकी सते तो ठीक चाहिबो तो ते। हे कालिया, तू आम पुओ को टिके चाहिथा रे कालिया, आम पुओ को टिके चाहिथा। बापा मोर जगन्नाथ, मा मोर अन्नपूर्ण, बापा मोर जगन्नाथ,
पूर्णा घरे मियंता ठाकुर घरे मियंता ठाकुर दिय पूजिपाकु मते देउड़ मना दिय पूजिपाकु मते देउड़ मना दिय पूजिपाकु मते श्रवण भाई प्रशांत तू तमें तमें एठी अच्छी तू भी एठी हाँ मु केमिति अछो तमें केमिति अछो बहुत भलरे अछि मु भी बहुत भलरे अछि आमे दिन तले बहुत भलरे अछे ना आम भल आम भीतर था श्रवण भाई प्रशांत मो बापा बहु दी जन जक एका भले के अंध होई गले नहीं श्रवण भाई बहु समस्या अंध हो गले अरे कितु बहु परीक्षा निरीक्षा करेली शेषर फल कि मिललानी श्रवण भाई एणिकी आम समस्त अंध हो जावा आम समस्त अंध हो चित्कार कर विश्व नियंता तमें आम को अंध कर दियो प्रभु तमरे सृष्टि आमको भल लगुनि तथापि तुमरी मानक परि पुओ मानक जगु ए संसार चली चंद्र सूर्य आतजात हो ऋतु पर ऋतु मस पर मस गोटाए सिस्टम चली मंदिर पूजक हाँ ए अल्प दिन है मंदिर में मु पूजक भाव में निजुक्ति पाई लक्ष लक्ष भक्त आसुचान किंतु भल पुओ मुझे जाए देखिना आज प्रभु नारायण को दया भल मनीष देखुची भल पुआ देखुची अच्छा बाबू तुम घर कौटी ठिकना हजि पुजारी महाशय रास्ता खोजी खोजी पाऊनु घर भल जगह ये से दुई बंधु ये जगह से पहुंची जाइछु भल कर बाबू भारी भल जगह ये ठाकुर स्थान ये भी तुम रही सब प्रकार व्यवस्था रही तुम कौन सी असुविधा हम ना धन्यवाद जब सेमित कि सुजोग आसे आम से सुविधा कथा चिंता करूँ आपण आसीपर हाँ ठीक अच्छे मुझे आसूच आज जड़े झील बाहाबापी एट आसी बाबू भारी भल झी सी क्या बाहर के जानी विचार कि तुमरी भली पुओटे मिल जाता कि हौ बाबू तुम्हें ये थी ठाकुर आलती सर प्रसाद पाई जीव ये थी कड़े जीव ना मुझे आसूच एते सब पर भी तुम शाड़ी मान आम संगीता मत ए मंदिर को नहीं आसी संगीता खूब भल झी मोपाई से भी सहित शत्रु तपा तो भाई समस्ते तार शत्रु संगीता मत बाहर चाहती श्रवण भाई मु कहार कथा कौन कि जब तुम ये आसी जाइ अंत पक्षे आम बाहर सर पर्यटन ये रही भल हाँ तुम मना करनी श्रवण भाई टी रही जाओ ये संगीता मो स्त्री भौणी ता बाहर मोर नियति रही दरकार कितु कितु पी कौन संगीता को उपहार देला भाई जिनस मो पाखे किसी ना ए भाई तमें से मु खाली आशीर्वाद करुचे तुम दाम्पत्यम जीवन सुखमय हो तू मोर शुभेच्छा जनई देव मोर ए अवस्था मु तुम पाखे रही पार नहीं से मु दुखित ए भाई
ମୋ ଅନ୍ଧ ବାପା ମା ତେଣେ ମୋତେ ଅପେକ୍ଷା କରିଥିଲେ। ମୁଁ ଆସୁଛି। ଆଇ ୟୁଜ୍ ଏ ହାପି ମ୍ୟାରିଡ୍ ଲାଇଫ୍। ପ୍ରଶାନ୍ତ, ଆରେ ମୋତେ ଦେଖ। ତତେ ଦେଖିଲା ପରେ ପରେ ଆଜି କାଇଁ ମୋ ମନ ଘରେ ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି। ପ୍ରଶାନ୍ତ, ଆମ ବାହାଘର ପାଇଁ ମନ୍ଦିର ପୂଜାରୀମାନେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେଣି। ଆମ ବାହାଘର କ'ଣ ହେଇଛି ତମର? ଏତେ ବୁଝିଲା ପରେ ବି ତମେ ପୁଣି ସିରିୟସ୍ ରହୁଛ? କିନ୍ତୁ ସଙ୍ଗୀତା, ମୁଁ ତମକୁ ସିନ୍ଦୁର ପିନ୍ଧେଇ ପାରିବିନି। ପ୍ରଶାନ୍ତ, ମୁଁ ତମକୁ ଶଙ୍ଖା ପିନ୍ଧେଇ ପାରିବିନି। ନାଇଁ ପ୍ରଶାନ୍ତ, ମୁଁ ତମକୁ ବିବାହ କରିପାରିବିନି, ବିବାହ କରିପାରିବିନି। କିନ୍ତୁ ତମେ କିନ୍ତୁ ତମେ କିନ୍ତୁ ସ୍ତ୍ରୀ ହେବ, ତମେ କିନ୍ତୁ ସ୍ୱାମୀ ପାଇବ। পাগল হয়ে গেল? আরে মু সত সত্যিকা স্ত্রী হওয়ার কহুনি, মিছি মিছিকা স্ত্রী, মিছ স্ত্রীর অভিনয়। মিছ স্ত্রী? হ্যাঁ সঙ্গীতা, তোমাকে ତମ ବଡ଼ ଭଉଣୀର ସୌତୁଣୀ ହେବାକୁ ପଡ଼ିବ, ତମକୁ ଶ୍ରବଣ ଭାଇଙ୍କ ଘରକୁ ଯିବାକୁ ପଡ଼ିବ, ମୋ ଶ୍ରବଣ ଭାଇଙ୍କର ଉଜ୍ଜଳ ସଂସାରକୁ ତମକୁ ସଜାଡ଼ିବାକୁ ପଡ଼ିବ। ନାଇଁ, ମୁଁ ଏସବୁ କାମ କରିପାରିବିନି। ଆରେ ତମେ ତ ପାରିବ ବୋଲି ମୁଁ ତମକୁ କହୁଛି। ମୋତେ ଏତେ ବଡ଼ ପରୀକ୍ଷା ପକାଅନି, ମୁଁ ପାରିବିନି। ଏ ଶୁଣ, ଆମେ ଆମେ ପୁଣି ଏଠିକି ଆସିବା, ଆମ ଦୁଇ ଜଣଙ୍କର ବାହାଘର ହେବ। ସେତେବେଳେ ତମ ହାତରେ ସିନ୍ଦୁର ଫରୁଆ ନଥିବ, ସିନ୍ଦୁର ଫରୁଆ ଥିବ ମୋ ହାତରେ, ମୁଁ ତମ ହାତରେ ସିନ୍ଦୁର ପିନ୍ଧେଇ ଦେବି, ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି, ମୁଁ ତମକୁ ସ୍ତ୍ରୀ କରି ନେବି। ପ୍ରଶାନ୍ତ, ମୁଁ କହୁଛି, ତମ ପ୍ରଶାନ୍ତ କହୁଛି, ମୁଁ ସତ କହୁଛି। ନାଇଁ ପ୍ରଶାନ୍ତ, ମୁଁ ତମକୁ କହିଲି ନା, ମୋତେ ଏତେ ବଡ଼ ପରୀକ୍ଷାରେ ପକାଉରେ, ମୁଁ ପାରିବିନି। ଆରେ ବାବା, ତମେ ପାରିବ ବୋଲି ତ ମୁଁ ତ କହୁଛି, ତମେ ହିଁ ପାରିବ, ତମେ ହିଁ ମୋ ଶ୍ରବଣ ଭାଇ କୌଜୁଡ଼ା ସଂସାରକୁ ସଜାଡ଼ି ପାରିବ, କେବଳ ତମେ ପାରିବ, ସେ ଶକ୍ତି ତମଠି ଅଛି। ପ୍ଲିଜ୍ ରାଜି ହେଇଛ, ତମକୁ ତମକୁ ତମ ପ୍ରଶାନ୍ତ ରାଣ, ତମକୁ ଆମ ଭଲ ପାଇବାର ରାଣ। ସିନ୍ଧିରେ ତୋ ସିନ୍ଦୁର, ସିନ୍ଧିରେ ତୋ ସିନ୍ଦୁର, ଆୟୁଷ ପରିବନି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି। ଠିକ୍ ଅଛି ପ୍ରଶାନ୍ତ, ମୁଁ ମିଛ ସ୍ତ୍ରୀ ହେବା ପାଇଁ ରାଜି। ସତ କହୁଛ? ହେ ସଙ୍ଗୀତା, ତମେ ମୋତେ ବଞ୍ଚାଇ ଦେଲ, ତମେ ତମେ ବଞ୍ଚେଇ ଦେଲ। ହେଲେ ପ୍ରଶାନ୍ତ, ସତ ସ୍ୱାମୀ ହେଇ ତମ ମଥାରେ ସିନ୍ଦୁର ଦେଇପାରିଲନି, ଆଉ ମିଛ ସ୍ୱାମୀ ହେଇ ଆଜି କ'ଣ ମୋତେ ବଧୁ ବେଶରେ ଟିକେ ସଜେଇ ଦେବ? ମୁଁ ପାରିବି, ମୁଁ ନିଜେ ମୋ ନିଜ ହାତରେ ତମକୁ ବଧୁ ବେଶ ସଜେଇ ଦେବି, ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସୁନ୍ଦର ବଧୁଟିଏ ସଜେଇ ଦେବି। ଆସ ବସ। ତତେ ଦେଖିଲା ପରେ ପରେ ଆଜି କାଇଁ ମୋ ମନ ଘରେ ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି, ହଉଛି କିଛି କିଛି। ମୁଁ ସିନ୍ଧିରେ ତୋ ସିନ୍ଦୁର, ମୁଁ ସିନ୍ଧିରେ ତୋ ସିନ୍ଦୁର, ହଉଛି କିଛି କିଛି,
ହଉଛି କିଛି କିଛି ହଉଛି କିଛି କିଛି ହଉଛି କିଛି କୁଆଡ଼େ ଗଲ? ଜଲ୍ଦି ଆସ, ଖାଇବାକୁ ଦେବ, ମୁଁ ଥାନାକୁ ଯିବି। ରୋଜି ଲୋ ରୋଜି, କୁଆଡ଼େ ଗଲୁ ହଜି ଲୋ, ଜଲ୍ଦି ଆସ ଟିକେ। ରୋଜି କୋଉଠି? ବହୁ କ'ଣ ଭିତରେ କାମ କରୁଛି। ତୁ କ'ଣ ଥାନାକୁ ବାହାରିଲୁଣି? ମୁଁ ଯୁଆଡ଼େ ବାହାରିଲି, ତୋର କ'ଣ ହେଲା? ନାଇଁ, ମୁଁ କ'ଣ କହୁଥିଲି କି ଆଜି ତ ଜନ୍ମଦିନ। ସେ କଥା ରୋଜି ଜାଣିଛି। ବାର ବର୍ଷ ହେଲା ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲାଣି, ସିଏ କ'ଣ ତୋ ଜନ୍ମଦିନ କଥା ମନେ ରଖିନଥିବ? ସିଏ କ'ଣ ମନେ ରଖିଛି? ତୁ ତୋ ବାଟରେ ଯାଉନୁ, ତୁ କାହିଁ ମୋତେ ବିରକ୍ତ କରୁଛୁ କହିଲୁ? ରୋଜି ତ ତୋ ପାଇଁ କେକ୍ ଆଣିଥିବ। ସିଏ କ'ଣ ଆଣିଛି ନ ଆଣିଛି ସେ କଥା ସିଏ ଚିନ୍ତା କରିବନି, ତୁ ଯା ତୋ କାମରେ ଯା। ସିଏ କ'ଣ? ନାଇଁ, ମୁଁ କ'ଣ କହୁଥିଲି କି ଆଜି ତ ଜନ୍ମଦିନ, ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠି ତୋ ପାଇଁ ଟିକେ କ୍ଷୀରି କରିଦେଇଛି। ତୁ କ୍ଷୀରି ଖାଇବାକୁ ଭଲ ପାଉ ତ? ନେ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ, ତୁ ଆଣିଛୁ ମୋତେ କ୍ଷୀରି ଦେବୁ, ମୁଁ ଖାଇବି। ହଁ, ତୋ ହାତରୁ ମୁଁ କ୍ଷୀରି ଖାଇବି? ବେ ତାକୁ ଫୋପାଡ଼େ ସିଆଡ଼େ, ଚାଲି ଆଇଲା କ୍ଷୀରି ଧରିକି କହିଲା ଖାଇବୁ। ଏ ଅଲକ୍ଷଣୀ ଡାହାଣୀ, ଅଲକ୍ଷଣୀ, ତୁ ମୋ ସ୍ତ୍ରୀର ସିରି ଦେଖିପାରୁନୁ? ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କାହା ନା, ଚୁପଚାପ ଯା ତୋ ବାଟରେ, ତୁ ଯା। ଚାଲି ଆଇଲା କ୍ଷୀରି ଧରିକି, ସକାଳଠାରୁ ମୁଡ୍ ଅଫ୍ କରିଦେଲା। ରୋଜି ଜନ୍ମଦିନ ବୋଲି କ୍ଷୀରି ଧରିକି ଆଇଥିଲା ପରା। ତୁ କଣ ଜାଣିନୁ ମୁଁ ଆସିଲା ଦିନଠାରୁ ସେ ତୋ ହାତରୁ କିଛି ଖାଉନାହାନ୍ତି ବୋଲି? ଅଧିକ ଅଧିକ ଛାଡ଼, ତା ସାଙ୍ଗରେ କଥା ହେଲେ ତମ ମୁଣ୍ଡ ଖରାପ ହବ। ଏ ରୋଜି, କଣ ଆଣିଛ ଦଉନ ମୋ ପାଇଁ? ମୁଁ ତମ ପାଇଁ ବାର୍ଥଡେ କେକ୍ ଆଣିଛି। ଘର ସାରା କ୍ଷୀରି ଉଡା ଢାଳିଲାଣି, କଣ ଚାଲିବାକୁ ତତେ ବଳ ପାଉନି? ଶୀଘ୍ର ଉଡା ସଫା କର। ରୋଜି, ଗୋଟାଏ ଗୋଇଠା ପକଉଛ ତାକୁ କାଟିବ, ଲଗନ ଦି ଚାରି ଗୋଇଠା ଲଗାଅ। ଠିକ କହିଛ ତମେ, ବଜା ବଜା। ଡାର୍ଲିଂ, ମୋ ଜନ୍ମଦିନରେ ତମ ପାଇଁ ଗୋଟେ ସରପ୍ରାଇଜ। ମୁଁ ଖାଲି ଟିକେ ଥାନା ଆଡ଼ୁ ବୁଲି ଆସେ, ପ୍ଲେନ୍ ଟିକେଟ୍ କରିଛି। ମୁଁ ଆଜି ତମକୁ ଆକାଶରେ ଉଡ଼େଇବି, ହେଡ଼ି ଆମେ ସିମଲା ଯିବା। ଠିକ ଅଛି, ଆସେ। ଶୁଣ, ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ, ତାଙ୍କର ଅନେକ ଗେଷ୍ଟ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିବେ, ଆଉ ତମେ ଦୁଇଟା ସେଠିକି ଯେମିତି ନ ଯାଅ। ଅଖ ଘୁରୁ ଥିଲେ ଚକ ଘୁରୁ ଥାଏ, ଘୁରି ଯାଉଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମୁଁ କିନ୍ତୁ ଆଉ ଶୋଇପାରୁନି, ଯାହାକୁ ମୁଁ ଦଶ ମାସ ଦଶ ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି, ସେଇ ପୁଅଟି ତ ଜନ୍ମଦିନରେ ତା ସ୍ତ୍ରୀକୁ କହି ମୋତେ ଗୋଇଟା ମାଡ଼ ମରେଇଲା। ମାରୁ ମାରୁ ଶାନ୍ତି, ତମେ ସେମିତି ପିଠି ଦେଖେଇଥାଅ, ଦଶ ମାସ ପେଟରେ ରଖି ପେଟ ଯନ୍ତ୍ରଣା ସହିଲ, ତିନି ଦିନ ଗର୍ଭ କଷ୍ଟ ପାଇ ତାକୁ ଜନ୍ମ ଦେଲ, ଏତେ କଷ୍ଟ ଯେତେବେଳେ ସହିଛ, ଏ ସାମାନ୍ୟ କଷ୍ଟ ଟିକେ ସହିପାରିବନି? ସେଦିନ ଥାଏ ଶ୍ରାବଣ ମାସର ପ୍ରଥମ ସୋମବାର, ଏତିକି ବେଳେ ଏନ୍ତୁଡ଼ି ଶାଳରେ ପ୍ରଭୁ ଜନ୍ମ ନେଲା। ଆଉ ସେ ଜନ୍ମ ହେବା ପରେ ତମେ ବେହୋସ ହେଇଯାଇଥିଲ,
କେତେବେଳେ ତମର ଚେତା ଆସିଲା ସେ କଥା ମୁଁ କହିପାରିବିନି। ସେଇ ପୁଅଟି ତ ଜନ୍ମଦିନରେ ମତେ ଶାନ୍ତି କାନ୍ଦ କାନ୍ଦ ଶାନ୍ତି କାନ୍ଦ କେବଳ କାନ୍ଦିବା ପାଇଁ ମୁଁ ତମକୁ ଏଠି ରଖିଛି କାରଣ ଇଏ ଜାଗା ଛାଡ଼ିଦେଲେ ତମେ ଆଉ କୋଉଠି ଏମିତି କାନ୍ଦି ପାରିବନି। ବର୍ଷକର ହବା ଯାଏ ତା ପାଟି ଫିଟୁ ନଥିଲା କେତେ ଦିଅ ଦେବତାଙ୍କୁ ଡାକିଛି କେତେ ଠାକୁର ମନ୍ଦିରଙ୍କ ପାଖକୁ ଯାଇଛି କେତେ ଡାକ୍ତରଙ୍କ ପାଖକୁ ତାକୁ ନେଇଛି ଆଜି ଯାଏ ସବୁ ସୋମବାର ମୁଁ ତା ପାଇଁ ଉପାସ ରହୁଛି। ଆଜି ସେଇ ପୁଅ ତା ଜନ୍ମଦିନରେ ତା ସ୍ତ୍ରୀକୁ କହି ମୋତେ ଗୋଇଟା ମାଇଲା। ମୁଁ ବୁଝୁଛି ଶାନ୍ତି ମୁଁ ବୁଝୁଛି ଏ ଜାଗା ଛାଡ଼ିଦେଲେ ତମେ କେଉଁଠି ଆଉ ଏମିତି କାନ୍ଦି ପାରିବନି। ଆଉ ଶୁଣ ନ କାନ୍ଦିଲେ ତମ ଜାଁଳା ଭଉଣୀ ଲକ୍ଷ୍ମୀ ଆଉ ତମ ଭିଣେଇ ଜଗନ୍ନାଥ ମହାପାତ୍ର ପରି ତମେ ବି ଅନ୍ଧୁଣି ହେଇଯିବ। ଶାନ୍ତି ଏ ଜୀବନଟା କଣ ଆଉ ଜୀବନ ହେଇଅଛି? ମରିବା ଯାଏ ଜୀବନ ଅଛି ଶାନ୍ତି। ଆମର ପଛେ ପର ଜନ୍ମ ନହେଲା ନାହିଁ ହେଲେ ଏ ଜନ୍ମରେ ଆମେ ଜୀବନକୁ ଭଲ ଭାବରେ ଚିହ୍ନିବା। ଜୀବନକୁ ସାଥିରେ ଧରି ବହୁଥିଲା ବେଳେ ସେ ଆମ ପାଖରେ ଚିହ୍ନା ହେଇଯିବ। ବୋଉ ବାପା କିଏ ପ୍ରଶାନ୍ତ? ଏତେ ଦିନ ପରେ ଏ ବୋଉଟା କଥା ତୋର ମନେ ପଡ଼ିଲା? ରାସ୍ତାରେ ଯାଉ ଯାଉ କୁଆଡ଼େ ଯେ ଯିବି ତା ଠିକଣା ମୋ ପାଖେ ନଥିଲା। ଏମିତି ରାସ୍ତାରେ ଯାଉ ଯାଉ ତତେ ଟିକେ ଦେଖିବାକୁ ଚାଲି ଆସିଲି। ଆରେ ପ୍ରଶାନ୍ତ ତୁ ଏମିତି କ'ଣ କହୁଛୁ? ହଁ ତୁ ଘର ଛାଡ଼ିଦେଲି ବୋଲି ତୋ ବୋଉ କ'ଣ ତୁ ଭୁଲି ଯିବୁ? ବୋଉ ମା ମୁଁ ତୋର ମାରେ ତାକୁ କୁହ ଚାଲି ଯାଉ। ନାଇଁ ତମେ ସେମିତି କୁହନି, ମୋ ପୁଅକୁ ଏଠି ରହିବାକୁ ଦିଅ, ସେମିତି କୁହନି। ତାକୁ କହିଦିଅ ଇଏ ଘରେ ତାର କିଛି ଅଧିକାର ନାହିଁ। ବାପା ତମେ ସେମିତି କୁହନି, ମୁଁ ତମକୁ ହାତ ଜଳୁଛି, ମୋର ଭୁଲ ହେଇଯାଇଛି ତମର କିଛି। ହେ ଶାନ୍ତି ତାକୁ ଏଠୁ ଚାଲିଯିବାକୁ କୁହ। ନାଇଁ ବାପା ଆରେ ଚାଲିଯିବାକୁ କୁହ ତାକୁ, ଏଠୁ ତାକୁ କହିଦିଅ ଆମେ ଦି ଜଣ ତାଠୁ ମରିଯାଇଛୁ। ନାଇଁ ବାପା ଆପଣ ସେମିତି କୁହନ୍ତୁନି, ଆପଣ ବଞ୍ଚି ରୁହନ୍ତୁ। ଆଉ ଆପଣ ବଞ୍ଚି ରହିଲେ ମୁଁ ଏ ଦୁନିଆରେ ଛାତି ଫୁଲେଇ କହିବି ମୋ ବାପା ଏବେ ବି ଅଛନ୍ତି। ଶାନ୍ତି ଆରେ ଚୁପ ହେଇ ଠିଆ ହେଇଛ କ'ଣ? ତାକୁ ଚାଲିଯିବାକୁ କୁହ। ଇଏ ପରିବେଶ ଭିତରେ ତମେ ତାକୁ ଗୋଟାଏ ମୁହୂର୍ତ୍ତ ବି ଅଟକେଇ ରଖନି। ଆରେ ମୋ ଭଲ ପୁଅଟା ଖରାପ ହେଇଯିବ ଶାନ୍ତି, ତାକୁ ଚାଲିଯିବାକୁ କୁହ। ବାପା ସେଇଠି ନ ରହୁ ବାବା, ତମେ ଯଦି ଠିକ ସେଇ ପ୍ରଶ୍ନ ମୁଁ ତମକୁ ପଚାରେ, ତମେ ଏଠି କାହିଁକି ଅଛ? ଆଉ କୋଉ ଅଧିକାର ଅଛ? ଧମକ ନୁହଁ, ଅଧିକାର କଥା କହୁଛି, ଅଧିକାର କହୁଛି ତମର ଏ ରାଜରାଣୀ ବେଶର କଥା। ଓ ତମ ଜେଜେ କେବେ ଜମିଦାର ଥିଲେ? ଜମିଦାର ତ ନୁହଁ, ଜାଗିରଦାର। ଇଂରେଜମାନଙ୍କ ପାଖେ ଗୁଲାମୀ କରି ଆମ କଥା ସେମାନଙ୍କ ଆଗରେ କହି ଚୁଗୁଲାମୀ କରୁଥିବାରୁ ଇଂରେଜମାନେ ତାଙ୍କ ନାଁରେ ଜାଗିର ଲେଖିଦେଇଥିଲେ, ନିମକ ହରାମ ଜାଗିରଦାର। ଆଉ ତମେ ହଉଛ ସେଇ ନିମକ ହରାମ ବଂଶର ଛୁଆ। ହାତକୁ ମୋଡ଼ିକି ଭାଙ୍ଗିଦେବି, ଆରାମ ଦାଦା ତୋର ଏତେ ସାସ, ମୋ ସ୍ତ୍ରୀ ଉପରକୁ ହାତ ଉଠାଇବୁ? ନାଇଁ ତାକୁ ମାରନି ରେ, ସେ ତୋ ସାନ ଭାଇ ମୋ ବାପା ପରା। ହେ ପ୍ରଭୁ
मो स्त्री ऊपर को हाथ उठे बाहर आ चल ए पूरी कथा रे हां बहुत हैगला ओ मु ए घर सनो बहु व्हाट माने तो जा मुड़े अग्निप्रिया दवा को आसी से आपन को आशीर्वाद नवाक चली आसली हेले एठी आसी मुझे देखुची प्रथम परीक्षाटा मु एठू आरंभ करी देखुचा देखुचा तुम भौणी रो साहस को देखुचा तो देखो तुम भाई रो साहस को भी तुम देखो प्रशांत तुम इधर आसी पारो तो बाबा को दायित्व मो पर तुम छाड़ दे जाओ किसी भी चिंता करो जाओ मास्टर बाबू मु आसे के न आसे एबे ठू तमान को खबर संगीता पूछिबो आसु भाई एबे भी मोर तम प्रति बड़ भाईर सम्मान अछि आ बड़ भाई बोली सम्मान दउछि देई आसुछि एबे भी हात तमोर ऊपर को केबे उठिबा को चेष्टा करबे आ मु तम कहि दे जाउछि नेक्स्ट टाइम तमे तम सान भाई संगरे टक्कर दबा को चेष्टा करिब असदर जदि ए हात उठे ताहले तमरे राजरानी स्त्री को विधवा हबा को पड़िबो माइंड इट ऑलराइट तम दि जन को चैलेंज को मु एक्सेप्ट करली काई किला मु नायक नुह खड़ नायक बहु आप भर को आसतु आप बहुत कथा अच्छे आस तू मत भूली जाऊ मुझे तो बड़ भौनी तू मत भूली जाऊ तू जो भाड़ी पारा मुझसे भाड़ी बिले तू घर बासना टा पाऊ ता स्वाद ते जना नहीं तुम मो सहित खेल हाँ खेल खेलिया तते दिने रे जन्म देखैबो अच्छा हां सो पॉइंट इज दिस गॉड तमे जिया मते जन्म देखैबो कि निजे जन्म देखिबो से कथा एबे ठारु से भाबी रुंतु भाई बहुत है गला मु ये घर बहु मु गोटे अग्नि परीक्षा दबा को जाउची मोर एक परीक्षाटा प्रथम एठू आरंभ करी होई नाय
ହାତ ବନ୍ଦ, ହାଟ ବି ବନ୍ଦ, ପାଠ ବନ୍ଦ। ମୋ ପାଠ ଆଗରେ କାହା ପାଠ କାମ କରେନି। ଆଇ ଅବଜେକ୍ଟ ୟୋର ଅନର। ଏଇଟା ହଉଛି ମୋ ବର୍ଦ୍ଧିର ଖେଳ। କାହିଁକିନା ମୁଁ ନାୟକ ନୁହଁ, ଖଳନାୟକ। ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ କ'ଣ କେତେ ଦେହକୁ ନେଇ ମୁଁ କେମିତି ବଞ୍ଚେବି, କେମିତି ବଞ୍ଚେବି ମୁଁ? ନାରୀକୁ ବଳାତ୍କାର କରାଗଲେ ନାରୀ ଦେହ କେ କଳଙ୍କିତ ହୁଏ ନାହିଁ। ହେଲେ ମୋ ମନକୁ ବୁଝେଇ ପାରୁନି, ବୁଝେଇ ପାରୁନି ମୋ ମନକୁ କେବେ। ତୁ ଶପଥ କରିଛୁ ତୁ ଦେବୀ କୂଳକୁ ଉଦ୍ଧାର କରିବୁ, ତତେ ଏସବୁ ଭୁଲି ଯିବାକୁ ପଡ଼ିବ, କାରଣ ତୁ ନାରୀ, ତୁ ସର୍ବଂଶା ଧରିତ୍ରୀ। ତୁ ମରିଗଲେ ଦୁଇଟା ଯାକ କୂଳ ଭାସିଯିବ। ତୁ କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ? କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ? କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ? ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମୋତେ ଦେଉଳ ମନା, ଦିଅ ପୂଜିବାକୁ ମୋତେ ଦେଉଳ ମନା। ବାବୁ କ'ଣ ଏମିତି ହେଉଛି ଆପଣଙ୍କର? ଏମିତି ରହୁଛନ୍ତି ରହୁଛନ୍ତି ପଡ଼ିଯାଉଛନ୍ତି, ଏମିତି ତ ତିନି ଚାରି ଥର ହେଲାଣି। ନାଇଁ ଆପଣ ଡାକ୍ତରଙ୍କୁ ଦେଖାଉନାହାନ୍ତି କାହିଁକି? ନାଇଁ ଦେବୁ କକା, ମୁଣ୍ଡଟା ହଠାତ୍ ଏମିତି ବୁଲେଇ ଦେଲା ତ। ହଁ ନାଇଁ ସେ କିଛି ନୁହଁ। କ'ଣ ହେଇଛି ମୋ ଶ୍ରବଣର କ'ଣ ହେଇଛି? ନାଇଁ ବୋଉ ଏ ସେ କିଛି ନୁହଁ, ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି ତୁ। ଆମ ଦୁଇ ଜଣଙ୍କ ପାଇଁ ସେ ଠିକ୍ ସମୟରେ ଖାଇପାରୁନି କି ଶୋଇବି ପାରୁନି, ମୁଣ୍ଡ ବୁଲେଇବନି ତ ଆଉ କ'ଣ ହବ? ପିଲାଟା ସିନା ନିଜ କଥା ଟିକେ ବୁଝିଲେ ହୁଅନ୍ତା। ଆମକୁ ତ କିଛି ଦେଖାଯାଉନି, ଆମ ପାଇଁ ଘର ଯାହା ବାହାର ବି ସେଇଆ। ଦେବର୍ଷି ଏଇ ଦେଖ, ଦେବର୍ଷି ସେ ଭଲ ପୁଅକୁ ଦେଖ, ସେଦିନ ଏଇ ପୁଅ ମନ୍ଦିରକୁ ଯାଇଥିଲା। ହଁ ହଁ, ଆଉ ମୁଁ ତାକୁ ସେଇଠୁ ପିଛା କରି ଏ ଘରର ସନ୍ଧାନ ପାଇଛି। ଆଚ୍ଛା ଆଚ୍ଛା, ତୁମେ ଏଥର ଡାକ। ହାତରେ କାନ୍ଧରେ ଛତା, ମଥାରେ କାଟି ଅଛୁ ତିଳକ ଚିତା, ମୁଖରେ ନୀତି କରୁଛୁ
बाहर के डाकुच दिना कौन देखिल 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 बाबा बाहर के डाकुच दिना कौन बाबा चकुलिया पंडा आछंदी हां चकुलिया पंडा आछंदी हो बाबा हां हां डाकुल डाकुल तमुर डाक ताको देखिले मते भारी भलो लागे डाक म जाउ छु ए श्रवण बो मो कथा टिके सुनी की जा तू जा बहु को नै आसीबू तू न गले से कोन मन को मन आसीबो हो बो मु जाउ छु तो मने एट बस तो कोड़ जीवो नहीं हाँ हाँ मां सोची जा हाथरे तंबा पत्र कांधरे छता मथारे काटियो चुतिलो कोचिता मुखरे नीति शास्त्र करु छु बखान परम दांडे चालु छु श्री क्षेत्र ब्राह्मण आहा श्री क्षेत्र ब्राह्मण आमे दृश्य देखी धन्य हो गलो आज्ञा एभली पितृभक्त पो आम स्वर्गर भी नहाती कौन कहले आज्ञा स्वर्ग हाँ आज्ञा ए घर आपण स्वर्ग पर लगुच हाँ नना आम घर हूँ स्वर्ग आम स्वर्ग से आम भल आज्ञा मोर इच्छा हूँ एभली पितृभक्त पो को मु मो साथी रे नहीं जानती नहीं नहीं आज्ञा आपत कहतुनि आम पुओ आम आखि छाड़ीदे ए दुनिया रामर आउ के हिसाब भरोसा नहाती जमराज मु जानिची आपन को आखी जाहो परे पड़िबो आपन ताको न नै छाड़िबेनी हेले जमराज आपन एठी से भूल करंतुनी देबु काका खीरनियो नना आइला सेई मोइसियाली शीघ्र जका परित्याग करबा न हराम अवस्था करात आइला चलो पळई चलो देबु काका किरणिया के उर्वशी हां मां ठीक समय रे आसी पहुंची जाईचू मां गल्लू मां नन्ना मानन को पॉइंट के चा बसे देब से माने पळेलेनी हां मां मु जाऊची खीरा रखी देई की दांड द्वारटा ओळेई देबी बुझिला लक्ष्मी ए झियोटा हमरो जहां सेवा करूची तारुणो ए जीवन रे में सुझी भी परिबानी भारी भलो छियोटी हां हां पदे उत्तर दबनी भारी सुधार एई त सानमा आसलेनी बापा बहु आपण मन मते क्षमा कर दियंतु ये हां हां हला हला रे मा मो बहु मो लक्ष्मी तू आसी छु मा मु आज बहुत खुशी मा बहुत खुशी मु हाँ मो बहु आज फेरी आसचे आम जानू रे माँ आम बहु निश्चय आम पाख को फेरी आसब श्रवण अरे श्रवण अरे तू कुआरे गलु अरे धाया देखिबो मो बहु आछानी अरे श्रवण तू संकट आनी टिके फूंकु आउ से उर्वशी कहुटिया हुळहुळी पकाउ मो तर जमी आसी तुमको गईठा मारे भी मत कि कह पड़गल लक्ष्मी लक्ष्मी तमें पड़गल तमें व्यस्त हो मो बहु पर आसला मत आस उठे के सुंदर मो बहु के सुधार झीटे बेले बेले तो मुंड कौन है के जाने बिगड़ी जाऊँगी तो खाली आओ मो आगे तुम पु तुमको पूजा करू एक मुटे चाहेनि ए घर तुम पूजा बंद न हवा जाए मु तुमको एमती नचे बहु जाओ न मा भीतर को जा हाँ जी मु आपण व्यस्त हूँ मुझे प्रथम से चाकट के घर बाहर कला पर जाए तुम कथा कौन भाबुचु मा नाई बो मु भाबुचु आपण को पर देवता समान बाप पंगु छाडे चले छि फोटो मोर केडे बडे भूल हो जाई नहीं नहीं रे मा एमिते हुए जीवन रा केबे सीधा रास्ता रे जाय नि रे मा ओंका बोंका खालो ढिपो देई जीवन चालीबा को भलो पाए हेटी तमको सुबुचि मु आज बहुत खुशी एते खुशी दे मो भाषा कही पारुनी काहे कि जानिछ आमो बहु आमो पाक को फेरी आसी मो आज बहुत खुशी
ए घर तुम पूजा बंद न हवा जे मु बदलुनि तुम पु मो गोड़ धरी भूल न बागे जे मु बदलुनि पापा बहु पापा चलंत बहु मा काल मो धन केते सुधार जे चलंत भीतर के जा चल तू रांधी मो आनी मा हाँ ए बेसा भल लगुन बाहु हाँ क्या तो स्वामी की हट यस कौन है चुप गलु सत उत्तर मु तो मुहर शुणा चाहिए शुण मु कौच तो प्रश्न ठीक थोड़े मो उत्तरटा भी ठीक थी संगीता मु घर सन बहन तो सौतुणी यू नॉनसेंस सन सौतुणी वेरी डेंजरस हाथ मापी चाखंड न चलिले गोड़ भांगी जीवार संभावना अच्छी ओ तू ताले मो सहित लड़े करवाकुपा ए तो स्वामी तो मुझे गली एबे तो चिंता कर तू कौटिक जाऊता मुझे जहा कह तू मानवा को बाध्य देखी तू केमी ए घर रास कर बाध्य होई तो सासु ससुर स्वामी को तू भल पाइ सबन को हाथ रे रख स्वामी को पाद धोली आनी मुंडरे मारी सासु ससुर को पूजा कर अबा ए अनिल मदरी एडा ना सेडा न हुए तले मु तो सान भूणी माय फुट कौन कहला कौन कहला गोटे माई फुट हाँ श्रवण भाई मु एक आसचु ना प्रसन्न आस मु एक आसचि एक तू कौन कहू मु तो कदा किछ बुझी पर्नि मु एठी की तम स्त्री हे की आसी छी संगीता तू कौन कहू निजे चिंता करि पड़छु त केवल तुम परिवार को सजाड़िया पाई प्रशांत प्रशांत एटी मत मिछ स्त्री कर हाँ भाई तुम घर को शांति फेरी आने प्रशांत मो बाघर भांगी जा प्रशांत एम गोटे निष्पत्ति बाघर अपेक्षा तुम पारिवारिक जीवन बेस आंदोलित कला आई मत दुईटा डंगे भसई दे संपूर्ण राहुल महात्र धरईदे कि मुनमुन तो फेरी आ फेर तर स्वार्थ नु भाई फेरी आसी बोली सीधा प्रकृति के बदल संगीता मुनमुन मो बड़ भी तुम अपेक्षा मो भी को बेस जानी सी बर पर भांगी दब के सजाड़ा के चेषा कर भाई मुझे ठीक कथा कह सजाड़ा कौन डॉक्टर मोर कौन तुम रोग कथा सुनले तुम तुम धैर्य धरी पार तो कौन डॉक्टर मोर धैर्य धरवार शक्ति अच्छी कहतु मोर कौन जड़े डॉक्टर हेले भी से कथा कह सहज मन करूनी कौन डॉक्टर मो रोगटा कौन तुमको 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 ब्लड कैंसर है केसटा क्रिटिकल आड़ को गति कर सारी आउ मासे की पंद्रह दिन भीतर तुम्हें मरीज नहीं डॉक्टर ऑपरेशन हम अवस्था ना मुमें किसी करें श्रवण मु तुम्हें किसी कर डॉक्टर मो कथा भावुनि मु केवल मो बापा भाऊ कथा भावुची तुम परिवार
ମୁଁ କିଛି କରିପାରୁନି ଶ୍ରବଣ, ମୋତେ ତ କ୍ଷମା ମିଳିବନି। ତମ ପାଇଁ ମୁଁ କିଛି କରିପାରିନଥିବାରୁ ମୁଁ ଦୁଃଖିତ, ଦୁଃଖିତ। ଡକ୍ଟର, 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 ମୁଁ ଶ୍ରବଣ ଭାଇ, ଡକ୍ଟର କ'ଣ କହିଲେ? ସଙ୍ଗୀତା, ତୁ ଡକ୍ଟର କହିଲେ ମୋତେ ବ୍ଲଡ୍ କ୍ୟାନ୍ସର ହେଇଛି। ଶ୍ରବଣ ଭାଇ, ଆଉ 15 ଦିନ ଭିତରେ ମୁଁ ମରିଯିବି। ସଙ୍ଗୀତା, ତୁମର ସତ ସ୍ତ୍ରୀ ହେଇଯା, ମୋ ବାପା ବୋଉଙ୍କର ସବୁ ଦାୟିତ୍ୱ ତୁ ନେଇଯା, ତା ନହେଲେ ମୁନମୁନ ମୋ ବାପା ବୋଉଙ୍କୁ ବଞ୍ଚେଇ ଦବନି। ଆଉ ମୁଁ ମରିଗଲା ପରେ ସେ ମୋ ବାପା ବୋଉଙ୍କୁ ଏ ଘରୁ ବାହାର କରିଦବ। ଶ୍ରବଣ ଭାଇ, ଆଉ ମୋ ବାପା ବୋଉ ଅନ୍ଧ ଅବସ୍ଥାରେ ଅଣ୍ଡାଳି ଅଣ୍ଡାଳି କୋଉ ଗଛ ମୂଳେ ବସି ସେ ମୋ କଥା ମନେ ପକେଇ କାନ୍ଦୁଥିବେ। ଶ୍ରବଣ ଭାଇ, ତମେ ଶ୍ରବଣ ଭାଇ, ତମର କ'ଣ ହେଇଛି? ଶୁଣ, ରିପୋର୍ଟ କ'ଣ ଆସିଲା? ଶ୍ରବଣ ଭାଇ, କ'ଣ ହେଇଛି? ପ୍ରଶାନ୍ତ, ଆଉ 15 ଦିନ ପରେ ମୁଁ ମରିଯିବି। ନାଇଁ ଶ୍ରବଣ ଭାଇ, ତମର କିଛି ହବନି। ଡକ୍ଟରଙ୍କ ରିପୋର୍ଟ ମୋତେ ଭୁଲ ହେଇପାରେ, ଡକ୍ଟର ମୋତେ ଭୁଲ ରିପୋର୍ଟ ଦେଉଛନ୍ତି। ନାଇଁ ପ୍ରଶାନ୍ତ, ଶ୍ରବଣ ଭାଇ ଏକଦମ ଠିକ କଥା କହୁଛନ୍ତି। ତାହେଲେ ମୁଁ ମୋ ଶ୍ରବଣ ଭାଇକୁ ଦିଲ୍ଲୀ ନେଇଯିବି, ସେଠି କିଛି ଅସୁବିଧା ହେଲେ ମୁଁ ତାଙ୍କୁ ଫରେ ନେଇଯିବି। ନାଇଁ ରେ ପ୍ରଶାନ୍ତ, କିଛି ଲାଭ ହବନି। ଶ୍ରବଣ ଭାଇ, ବରଂ କଥାଟା ପ୍ରଗଟ ହେଇଗଲେ ମୋ ବାପା ବୋଉ ଜାଣିଯିବେ, ଆଉ ମୋ ବାପା ବୋଉ ଜାଣିଗଲେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ତମର କିଛି ହବନି, କିଛି ହବନି ତମର। ସେଥିପାଇଁ ମୁଁ ତତେ ଅନୁରୋଧ କରୁଛି, ତୁ ମୋ ବାପା ବୋଉଙ୍କର ମିଛ ପୁଅ ହେଇଯା, ତାଙ୍କୁ ନେଇ ତୀର୍ଥ ଭ୍ରମଣ ନାଁରେ ବହୁତ ଦୂରକୁ ଚାଲିଯା, ଯୋଉଠିକି ମୁନମୁନ କି ଅନ୍ୟ କେହି ଜାଣିପାରିବେନି। ଏ ପ୍ରଶାନ୍ତ, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି, ତୁ ଖାଲି ମୋ ପାଇଁ ଟିକେ ପ୍ରକ୍ସି କରିବୁ। ପ୍ରତିଦିନ ତୁମେମାନେ ମୋ ବାପା ବୋଉଙ୍କୁ ପୂଜା କରିବ, ଏ ସଙ୍ଗୀତା ଫୁଲ ତୋଳିବ, ଆଉ ଦେବୀ କକା ନା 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 ତାଙ୍କୁ ଏ ବିଷୟରେ କିଛି କହିବନି। ତମେ ଦୁଇ ଜଣ ତାକୁ ଏତକ କାମ କରିବ, ମୁଁ ତମମାନଙ୍କୁ ଆଣ୍ଟୁ ଯୋଡ଼ି ଅନୁରୋଧ କରୁଛି। ଧୈର୍ଯ୍ୟ ଧର ଶ୍ରବଣ ଭାଇ, ଠିକ କଥା କହୁଛନ୍ତି ପ୍ରଶାନ୍ତ, ତମେ ଟିକେ ଧୈର୍ଯ୍ୟ ଧର ଶ୍ରବଣ ଭାଇ, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବହୁ ସମସ୍ୟା ଆସିଲେ କିଛି କହନି। ଏ ଶ୍ରବଣ, ବାପା, ବୋଉ, ଡାକ୍ତର କ'ଣ କହିଲେ? ଆରେ ତୁ କିଛି କହୁନୁ କାହିଁକି? କ'ଣ କହିଲେ କହୁନୁ, ତୁ କାନ୍ଦୁଛୁ କାହିଁକି? ତୋ ଦେହ ଭଲ ହେଇଯାଇଛି ତ, ତୁ କିଛି କହୁନୁ କାହିଁକି ଆମକୁ, କହ କ'ଣ ହେଇଛି ତୋର? ତୋର କ'ଣ, ତୋ ଦେହ ଖରାପ ହେଇଛି? ନାଇଁ ବାପା। ତାହେଲେ ତୁ କାନ୍ଦୁଛୁ କାହିଁକି? ଭଲ ଅଛି। ତୁ କାନ୍ଦୁଛୁ କାହିଁକି ସେମିତି, କହିଲୁ କ'ଣ ହେଇଛି ତୋର? ନାଇଁ, ଆଜି ଆଜି ମୋ ବୋଉର ଜନ୍ମଦିନ ତ, ଆଉ ମୋ ଦେହ ଭଲ ଅଛି, ସେଇ ଖୁସିରେ ମୁଁ କାନ୍ଦି ପକେଇଲି। ଆରେ ମୋ ଜନ୍ମଦିନ କଥା ତୁ ଆଜି ଯାଏ ମନେ ରଖିଛୁ? ହଁ ବୋଉ, ସେଇଥିପାଇଁ ମୁଁ ସଙ୍ଗୀତାକୁ ଡକେଇଛି, ମୋ ସାଙ୍ଗକୁ ମଧ୍ୟ ଡକେଇଛି। ତୋ ଜନ୍ମଦିନରେ ଆମେ ସମସ୍ତେ ଶୁଭେଚ୍ଛା ଜଣେଇବୁ। ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଟୁ ୟୁ। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣ, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ବୁଝିବାକୁ ମୋତେ ଦେଉଳ ମନ,
दियो पूजिबा को मते देउळ मना। जीवन एमिति अंक कसु कसु भाग फल हे जाए सुन जीवन एमिति बाट केबे बरसा त आउ केबे पवन केबे बरसा त आउ केबे पवन। मत भी भारी बाधिला दिन खाइने पुओ बो होटेल खाई रोसे रोसे घर को गली जे बहु कहला ग्यास सरी जाए ये सब से मानसिक निर्यातना शांति शांति चलो आम घर छाड़ी पलैवा पलैवा ये छटपट ही मरवा अपेक्षा पूरी जगह पाक चली गले आनंद बजार रे लोक मान ईठा खाई तो बची पार चलो। हाँ से करीबा आम दुख आम से जगह को जनईवा तार आगे आम भूक मागि खाइले आम कहीं किसी कहले पड़ रही पु बहू को गईठा माड़ खाइबा को भारी बाधा होलैवा चल एमती पलैवा किसी दरकार ना शांति घर बाड़ी धन संपत्ति सब जो बड़े छाड़ी दे जाऊे ये लुगा खंडे ना कौन चल कि दरकार ना चलो रुह जेजे रुह जेजे माँ पिंटू तुम्हें घर छाड़ी चली जाऊ चली जाऊ आम कौन आम टे बाहर को बुलवा को जाऊ तमे दी दिन लाई किछ खाई ना ना पिंटू आमको भोक नाही हां मते छुई करे तमको भोक नाही पिंटू मु तुम पे खाइबा नहीं आछी आसो जेजे मा खाइबो आसो जीवन एमिति अंक कसु कसु भाग फल हे जाए सुन जीवन एमिति बाट केबे बरसा त आउ केबे पवन केबे बरसा त आउ केबे पवन केबे बरसा त आउ केबे पवन केबे बरसा। नातिया कौन चल छी रे आ अजा टिके बड़ी खाइबो चुवे ओना सा ए बूढ़ा बूढ़ी को ओइठा को जानि कि दउ छु मु खाइबी कहू छु ए बूढ़ा ए पांटी चुकरी पड़ा ए खा फुटी दिबो नहले टिप्पी दबी बिना खा टिप्पी दे हई दिबो ना मु मोटी यार रोजी यार रोजी नानी चुवा को आरे गलु दौड़िया बा इरा मातला रा दौड़िया ए ए जा बुढ़ा बुढ़ी को दस ए मो पुओ को सिखे एम कर।
ଯୋଉ ଖାଇବା ଆମ ପାଇଁ ଆଣିନଥିଲ ସବୁ ଖାଇଦେଇଛନ୍ତି ସବୁ ଖାଇଦେଇଛନ୍ତି ଆମେ ରାତିରେ କଣ ଖାଇବା ଖାଇଦେଇଛନ୍ତି ସବୁ ଶେଷରେ ଆଉ କିଛି ପାଇଲନି ମୋ ପୁଅକୁ ଶିଖାଇକି ଚୋରି କରି ଖାଇଲ ଯଦି ଭୋକ ଲାଗିଲା ରାନ୍ଧିକି ଖାଇଲନି ନାହିଁ ତମେ ତ ଖାଇଦେଲ ଆମେ କଣ ଖାଇବୁ ନାହିଁ ପ୍ରଭୁ ଆମେ ଚୋରି କରୁ ଚୋରି କରିଲେ ଖାଇଲ ମୁଁ ବଜାରରୁ କିଣିକି ଆଣିବି ତମେ ଖାଇବ ହଜାରେ ଟଙ୍କାରେ ଆଣିଥିଲି ସବୁ କିଣିଲ ଭୋକ ଲାଗିଲା ରୋଷେଇ କରି ଖାଇଲନି ମୋ ବାପା ବୋଉ ତମ ଗୋଡ ତଳେ କାହିଁକି ପଡୁଥିଲେ ଖାଇବା ଜିନିଷ ଚୋରି କରି ଖାଇଛନ୍ତି ହଜାର ଟଙ୍କାର ଖାଦ୍ୟ ଆଣିଥିଲି ସବୁ ଖାଇଦେଇଛନ୍ତି ନିଅ ତମ ହଜାର ଟଙ୍କା ଏବେ ମୋ ବାପା ବୋଉଙ୍କ ଗୋଡ ତଳେ ପଡି ଭୁଲ ମାଗ ତମେ ଯେ ମାଗିବ ବାପା ବୋଉଙ୍କ ଗୋଡ ତଳେ ପଡି ଚୁପଚାପ ଭୁଲ ମାଗ କଣ କହିଲୁ ଆମେ ଭୁଲ ମାଗିବୁ ଚୁପଚାପ ଭୁଲ ମାଗ ତମକୁ ଲାଜ ଲାଗୁ ନାହିଁ ବାପା ବୋଉ ହଜାର ଟଙ୍କାର ଖାଦ୍ୟ ଖାଇଦେଲେ ବୋଲି ତମେ ତାଙ୍କୁ ଗୋଡ଼େ ତୋଡ଼େ ମାରୁଛ ଆରେ ପିଲାଟି ଦିନ ଆଜି ପର୍ଯ୍ୟନ୍ତ ଚାକିରି କରିବା ପର୍ଯ୍ୟନ୍ତ କେତେ ହଜାର ଟଙ୍କା ବାପା ବୋଉ ଖର୍ଚ୍ଚ କରୁଛନ୍ତି ତା ହିସାବ ତମେ ଦେଇପାରିବ ମା ଥନ ଭାଙ୍ଗି ତାର କ୍ଷୀର ଦେଇଛି ତା କ୍ଷୀରର ମୂଲ୍ୟ ତମେ ଶୁଝିପାରିବ ଆଜି ମା ତା ମୂଳ ମାଗୁଛି ବାପା ତା ପରିଶ୍ରମର ଫଳ ମାଗୁଛି ହରା ପ୍ରଭୁ ପଟ୍ଟନାୟକ ମୁଁ ଜାଣିଛି ତମେ ଫେରେଇ ପାରିବନି କାହିଁକି ନା ମାର ଗୋଟେ ଶୂଳ ମୂଲ୍ୟ ତମେ ଶୁଝିପାରିବନି ଆଜି ନିଜ ସ୍ତ୍ରୀ କଥାରେ ପଡ଼ି ବାପାବୋଉଙ୍କୁ ଗୋଡ଼େ ତୋଡ଼େ ପିଟୁଛ ତମେ ଟିକେ ଲାଜ ଲାଗୁନି ଖାଉ ପୁଅ ତୁ ଆଉ ତାକୁ କିଛି କହନି ମୋ ବାପା ପୁରା କିଛି କହନି ତାକୁ ଶୁଣ ପ୍ରଭୁ ପଟ୍ଟନାୟକ ମୁଁ ଗୋଟେ ଖୁସି ଖବର ଦେବା ପାଇଁ ମୋ ବାପାବୋଉଙ୍କ ପାଖକୁ ଆସିଥିଲି ମୁଁ ଦିଲ୍ଲୀ କ୍ୟାଡରରେ ଆଇପିଏସ୍ ପାଇଛି ପ୍ରଥମେ ମୁଁ ଯେଉଁ ଜିଲ୍ଲାକୁ ଯିବି ତମକୁ ମୁଁ ସେଇ ଜିଲ୍ଲାକୁ ଡାକିବି ଆଉ ସେତେବେଳେ ଦେଖିବି ତମର ରାଜନନ୍ଦିନୀ କୋଉ ଦେଶର ଗୋଲାପ ଫୁଲ ଆଣି ନିଜ ଗଭାରେ ଖୋସୁଛନ୍ତି ତମେ ଯିବା ଦରକାର ନାହିଁ ବାପା ବୋଉଙ୍କୁ ନେଇ ମୁଁ ସବୁଦିନ ପାଇଁ ଚାଲୁଛୁ ସବୁଦିନ ପାଇଁ ଚାଲିଯିବି ଚାଲ ବୋଉ ଚାଲ ବାପା ମୋ ଘର ମୋ ସଂସାର ସବୁ ତ କୁଳ ନନ୍ଦନକୁ ଦେଇଦେ ନିମ ଖରମ ଜାଗିରଦାର ସ୍ତ୍ରୀକୁ ନେଇ ସବୁ ଭୋଗ କରୁ ସବୁ ତକ ସମ୍ପତ୍ତି ନିଜେ ଗିଳୁ ଚାଲ ଚାଲ ତମର ସେ ସାନ ଭାଇ ତମକୁ ଏତେ କଥା କହି ଚାଲିଗଲା ତମକୁ ମାଡ ମାଇଲା କିଛି କରିପାରିଲନି କଣ କହିବି କିଛି ତମେ ତ କିଛି କରିପାରିବନି ଆଉ କଣ କହିବି କାହିଁକି ନା ମୁଁ ନାୟକ ନୁହଁ ଖଳ ନାୟକ ଖରାପ କରିଦେବ
मुनमुन तू पुण तो शाशुघर चली आसी नाई अपा चली आसी कह कथा संगीता श्रवण को विवाह कर संगीता श्रवण को विवाह कर किंतु संगीता तो प्रशांत को विवाह कर श्रवण स्त्री माने मो सौतुणी सौतुणी रोजी का सांगर कथा हो जो ना सुनु जो संगीता संगीता श्रवण को विवाह कर मो सौतुणी हो जाई छी त माने से यज्ञसिन होब चेष्टा करू छी तमे ता कथा शीघ्र बुझो हम मुंडु उडल खराब कर चलला छी छी बुझवा दरकार नै अळिबा हटेबा दायित्व मोर हां अळिया हटे दे हम जानि छी अळिया हटेया दायित्व तमोर काहेकि ना तमे नायक नुओ खळ नायक मुनमुन तम भौणी इंस्पेक्टर प्रभुदत्त पटनायक असल रूपटा देखिली मो असल रूपटा मो बर्दी भितर रुचि रही जो दिन से पदा को बाहर दिन राति आलु अंधार हो छाड़ से कथा आज बहुत टेंशन अछि आसना टिके रोमांस करिबा भीतर अपा अछि अपा थाउ किछो सुविधा नै छै जदि आसि जाय अवस्था कोनो जानि परछ त तबे जानि न तम अपा कथा जानि न से जम्मा आसिबो नि से थोरै टेंशन हे गला माने सीधा ड्रिंक्स टेबल पाकु चल जाय तम देखो इना नीचे जाई कि देखो तम अपा टेबल रे ड्रिंक्स नउ दो हमरे प्रथम प्रेमटा घर नहीं बाहर ही थी ले बहुत भलो ही जीवा डार्लिंग जीवा जीवा अरे हमें बाहर को निश्चय जीवा पार्क जीवा होटल जीवा आ, आ खाली आरंभ टा हो जाओ मु सत कहू छी डार्लिंग तुमको मु रानी करी रखीबी तुम पई मु महल बनई देबी आ दरकार पड़िले तुम पई रोजी की डिवोर्स कर ठीक टाइम रे छुआटा पसी आसला अपा थोर राखि गले त म घर त भांगि जिवो मो बसे जे कोन होबो पिटु त म कथा सुनछि माने से अपा को निश्चय एक कहिबो से म का रे परबिले तब के म सुन जान कर देबि अरे म कथा सुन म सुन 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 किछि म कथा ठीक सुन पिटु म पुओ मुदा बुझै देबि से किछि कहिबन तमे देखियो से का रे अगर किछि कहिबन म देखे से टोका कोड़ गला तमे इठा म देखे ओ माय गॉड सुना पुओ कि नहीं कहू तुम सुना पुओ शुण एक तो मम्मी आगे जमा कह मम्मी कह अरे मम्मी आत्महत्या करदेव आम मौसी भी आत्महत्या करदेव तुम जमा शुण मो बाबा मो सुना पुआ चकलेट देवी चकलेट जो कह जमा कह पिंटू
ଲକ୍ଷ୍ମୀନାରାୟଣଙ୍କ ପାଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ମୋ ସହିତ ଆସନ୍ତୁ, ମୁଁ ତୁମମାନଙ୍କୁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରାଇଦେବି। ଆସନ୍ତୁ ଭକ୍ତମାନେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଯାହାର ଯାହା ଦୁଃଖ ଅଛି ନାରାୟଣଙ୍କୁ ଜଣାନ୍ତୁ, ଲକ୍ଷ୍ମୀନାରାୟଣ ଆପଣଙ୍କର ସବୁ ଦୁଃଖକୁ ମୋଚନ କରିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ। ନନା ନମସ୍କାର। ସର୍ବାରିଷ୍ଟ ଶାନ୍ତି ଭବ। ନମସ୍କାର ନନା। ଆୟୁଷ୍ମତି ଭବ। ମୁଁ ମୋ ବାବୁଙ୍କ ପାଇଁ ଅନଶନ କରିବାକୁ ଆସିଛି। କୋ ବାବୁ? ଶ୍ରବଣ ମହାପାତ୍ର, ତାଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଛି। ନିଅ ମୋ ଭୋଗ ଧର, ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଜଣାଅ ମୋ ବାବୁ ଭଲ ହେଇଗଲେ ମୁଁ ସାରା ଜୀବନ ତାଙ୍କ ପାଖରେ ଦେବଦାସୀ ହେଇ ରହିବି। ନନା ଏ ଭୋଗ ରଖ। ଆଜ୍ଞା ଦିଅ ମା ଦିଅ। ମୁଁ ଏଇଠି ନିରଳାରେ ଅନଶନ କଲି ତିନି ଦିନ, ଠାକୁର ପ୍ରସନ୍ନ ହେଲେ ଉଠିବି ନହେଲେ ନାହିଁ। ଏଠି ଆଉ ମୁହୂର୍ତ୍ତେ ରହିବା ନିରାପଦ ନୁହଁ, ଶୀଘ୍ର ପଳେଇ ଚାଲ ମନ୍ଦିର ପଛପଟକୁ ପଳେଇ ଚାଲ। ଶଳାଏ କନେଷ୍ଟବଳ ଚାକିରି କରି କରି ମଣିଷ ଥେଇଆ ହେଇଗଲାଣି, ସବୁବେଳେ ସେ ଚୋର ଡକାୟତ ପଛରେ ଖାଲି ଦୌଡ଼ିବାକୁ ପଡ଼ୁଛି। ଶଳା କେଉଁଠି ଟିକେ ଶୋଇପଡ଼ିବା, ଭାରି ନିଦ ମାଇଲାଣି। ଶଳା କେଉଁଠି ଶୋଇବା, କେଉଁଠି ଶୋଇବା? ଏଠି ଗୋଟେ କିଏ ଏମିତି ଶୋଇଛି ରେ? ହଁ ତ, ସମ୍ପୂର୍ଣ୍ଣ ଭାବରେ ନବଯୌବନା, ଷୋଡ଼ଶୀ ନାରୀ। ଆହା ହା ହା, କି ରୂପ! ତା ଶାଢ଼ୀଟାକୁ ବଢ଼ାଇକିରି ପିନ୍ଧିଛି। ଆହା ହା ହା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଜୀବନ ଏମିତି ଅଙ୍କ, କଷୁ କଷୁ ଭାଗ ଫଳ ହେଇଯାଏ ଶୂନ। ଜୀବନ ଏମିତି ଅଙ୍କ, କଷୁ କଷୁ ଭାଗ ଫଳ ହେଇଯାଏ ଶୂନ। ଜୀବନ ଏମିତି ବାଟ, କେବେ ବରସାତ ଆଉ କେବେ ପବନ। ଜୀବନ ଏମିତି ବାଟ, କେବେ ବରସାତ ଆଉ କେବେ ପବନ, କେବେ ବରସାତ ଆଉ କେବେ ପବନ।
ଆମ ଜୟ ପୁଅ ବାପା myself IPS ପ୍ରଶାନ୍ତ ପଟ୍ଟନାୟକ କନଷ୍ଟେବଲ yes sir ସର୍ଚ୍ଚ କର yes sir ରାକ୍ଷସ କୂଳରେ ଜନ୍ମ କାହିଁକି ବିଟୁ ପୁଣି ଆସୁ କ'ଣ ପାଇଁ କ'ଣ ପାଇଁ ଆସୁଛୁ ଏଠିକି ଗୋଟେ ପରିବାରକୁ ଭାଙ୍ଗିଦେବା ପାଇଁ ହଁ ମୁଁ ସବୁ ଭାଙ୍ଗିଦେବି କାହାରିକୁ ଶାନ୍ତିରେ ରଖେଇଦେବିନି କାହାରିକି ନୁହଁ ବାପା ନାଇଁ ବାପା ତୁ ସେମିତି କହନା ସେମିତି କହନା ବାପା ଶ୍ରବଣ ଭାଇଙ୍କ ଅବସ୍ଥା ଭଲ ନାହିଁ ଆଉ 15 ଦିନ ପରେ ଶ୍ରବଣ ଭାଇ ମରିଯିବେ ବାପା ୱେଲକମ୍ ଶ୍ରବଣ ୱେଲକମ୍ ମୁଁ ତମ ମୃତ୍ୟୁକୁ ସ୍ୱାଗତ କରୁଛି ଓ ତମ ରୋଗ ବିଷୟରେ ଜାଣିଦେଇଛ ତମ ଦ୍ୱିତୀୟ ସ୍ତ୍ରୀ ଜାଣିଲା ଅଥଚ ମୁଁ ତମ ବିବାହିତା ସ୍ତ୍ରୀ ମୁଁ ଜାଣିବିନି ଶ୍ରବଣ ଭାଇ ଅବାକ ହଉଛି ଏକଥା ଯାଇ ବାପା ବୋଉଙ୍କୁ ଜଣେଇଦେବେ ନାଇଁ ନାଇଁ ମୁନମୁନ ତମେ ସେମାନଙ୍କୁ ଜଣାଅନି ମୋ ବାପା ବୋଉ ଏକଥା ଜାଣିଗଲେ ସେମାନେ ମରିଯିବେ ନାଇଁ ମୁନମୁନ ମୁଁ ତମ ଗୋଡ଼ ମୋତେ ଏତିକି ଟିକେ ଦୟା କର ମୁନମୁନ ଦେଖ ସଙ୍ଗୀତା ମୋ ଶପଥ ଆଜି ପୂରଣ ହେଇଛି ମୁଁ କହିଥିଲି ନା ଶ୍ରବଣ ମୋ ଗୋଡ଼ ଧରି ଭୁଲ ମାଗିବେ ଆଜି ଶ୍ରବଣ ସେୟା କରିଛି ହେ ଜଗନ୍ନାଥ ମହାପାତ୍ର ହେ ଲକ୍ଷ୍ମୀ ମହାପାତ୍ର ଆରେ ଶୁଣି ଯାଅ ତମ ପୁଅ ମୋ ପାଦ ଧରି ଭୁଲ ମାଗୁଛି ଭୁଲ ମାଗୁଛି ଅପା ମିଷ୍ଟର ଶ୍ରବଣ କୁମାର ତମ କ୍ୟାନ୍ସର କଥା ତମ ବାପା ବୋଉଙ୍କୁ କହିବି ନାହିଁ ଏଇଥିପାଇଁ ନା ଅପା ଅପା କାହିଁକି ମୋ ବୋଉ ଡାକୁଛି ନାଇଁ ବୋଉ ସେ କିଛି ନୁହଁ ତୁ ଠେସିଲୁ କାହିଁକି ଆଜି ତାଙ୍କ ଭୁଲ ପାଇ ମୋ ପାଦ ଧରି କ୍ଷମା ମାଗିଛନ୍ତି
आजिटा रे घर तुम पूजा पाठ बंद काही जान छ मूड कहले तुम पु उठिबो मु बॉस कहले तुम पु बसिबो एबे तुम पु मोर सुनो श्रवण एक कथा तुम बापा बंगुट कि जणै दियो होबो मुन मुन जा कहू छी ठीक कहू छी ना आजि थारु आमो पूजा पाठ सब बंद हे गला ना भलो हला रे पु भलो हला ए पूजा पाठ पई ए घरे सब बळे अशांति लागि रहुतिला तम स्वामी स्त्री भितरे झगडा सृष्टि होतिला आ ओने के सब किछ होबनी आई मीन म सान भोणी ताकू को से शीघ्र ए घर चली जाऊ हो बा मु चली छी बापा ए घर छाडी मु चली छी हे तुमे गला बळे अनुरोध करू छी ते भलो मणि सब पई चेष्टा कर मानव भीतर रे जग बस बहुत दी किछि कहबिनि बापा ठीक मानव भीतर कर जग तो बापा बहु चलो हम भीतर जी बापा एतरो जिति गली एतरो मु तुमको संपूर्ण भाबर पाई गली एई खुशी रे मु तुमको गुडे सरप्राइज देबी तब रखिबो तो दियो मन मन मु तुमर सब सरप्राइज रखिबी आ मरिया परे स्वर्ग रे थाई कहिबी ए देखो मो स्त्री मते सरप्राइज देइछि दियो मन मन कोन सरप्राइज दियो देबी निश्चय देबी ता पूर्वरु तमे आखी बुझो हां आखी बुझिले गुड वेरी गुड मुन माखी खोली भी मैं तो राखी खोलू जी खोलो मुन पार्टी करो नहीं पार्टी करो नहीं मुन मुन चिपन रे जीवनर मु तुमको केबे भी प्रणाम करेने ससुतर पाई तुम्हें मते तीड़ के सुजग दियो मते ए मुन श्रवण मु तुम्हारे कथा कहबे मो कथा रखिबो ओ मुन मुन मु तुम्हारे सब कथा रखिबी आगे चलो मु तुम मेडिकल नहीं जीबी ना श्रवण तुमको पूजा कला बेले जो गीत बोल से गीत टिके बोल मु शुणी मरबि तमे बोल तुम सारे बोल बोल श्रवण बोल पापा मोर जगन्नाथ मा मोर अन्नपूर्ण पापा मोर जगन्नाथ मा मोर अन्नपूर्ण घरे मो छन्ति जियन्ता ठाकुर दियो पूजिबा को मते देउड़ मना दियो पूजिबा को मते देउड़ मना श्रवण तुम टिके पापा को डाको गीत सुनी खुशी कने
शीघ्र आस तुम मुनमुन डाकुचे कहीं डाकिला सभी आत्महत्या कर दे प्रभुदत्त पटनायक मु कहार नुह मो स्वार्थ पई मु मो पुओ को मार देची से एसपी प्रशांत पटनायक मो भाई ना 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 छाड़ बिनी मु से मो हाथ हाँको पकेज माने केबे छाड़ बिनी ताको से मोर सब किछि बर्बाद कर देची मो भुवनेश्वर थिबा घर को आयर बहिर्भूत संपत्ति कहि भेजला साथे धरली प्रशांत पटनायक आई मस्ट किल यू आई मस्ट टेक रिवेंज यू संगीता डॉक्टर को कहवा अनुजाई मोर बोध मरबार समय हो गल ना कौन ना श्रवण भाई तुम्हें सेमती कहनी मु तुम लक्ष्मी नारायण व्रत रखी तुमको नारायण निश्चय भल करदे किबन तुम कि श्रवण भाई संगीता मुठी रही मरीगले मो बापा बो ए विषय जाणीजे मु मरवा सागे सागे से मैंने भी मरीजे श्रवण भाई ना संगीता मु बहुत दूर को चली जी सियाड़ कुआ मरीगले मो बापा बो किसी जापर किसी जापर मो बापा बो श्रवण भाई
ତମେ ସେମିତି କରି ଶ୍ରବଣ ଭାଇ, ମୁଁ ତମର ଏ କଥା ଶୁଣିପାରିବିନି। ପ୍ରଶାନ୍ତ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଡାକ୍ତରଙ୍କ କହିବା ଅନୁଯାୟୀ ମୋର ବୋଧେ ମରିବାର ସମୟ ହେଇଗଲାଣି। ଏ ପ୍ରଶାନ୍ତ, ତୁ ମୋତେ ଟିକେ ନାଇଁ ବହୁତ ଦୂରକୁ ଚାଲିଯା, ଯେଉଁଠି ମରିଗଲେ କେହି କିଛି ବି ଜାଣିପାରିବେନି, କିଛି ବି ଜାଣିପାରିବେନି। ଆରେ ତମମାନେ ଏମିତି କାନ୍ଦୁଛ କାହିଁକି? ଆରେ ମୁଁ ତ ହସୁଛି, ମୁଁ ହସି ହସି ମୋ ମରିବାକୁ ମୁଁ ସ୍ୱାଗତ ଜଣାଉଛି। ଆରେ ତମମାନେ ମୋ ମରିବା ପାଇଁ ମୋତେ ଟିକେ ସାହସ ଦିଅ, ସାହସ ଦିଅ ମୋତେ। ଶ୍ରବଣ, ଡାକ୍ତର ବାବୁ, ଆପଣ ମୋତେ ଯେଉଁ ଠିକଣା ଦେଇଥିଲେ ସେ ଠିକଣା ଜାଗାରେ ପହଞ୍ଚିବା ପାଇଁ ଆଉ ଅଳ୍ପ କିଛି ଦିନ ବାକି ଅଛି। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଡାକ୍ତର ବାବୁ, ଆପଣ ମୋତେ ଠିକ ଜାଗାର ସନ୍ଧାନ ଦେଇଛନ୍ତି। ଶ୍ରବଣ, ମୁଁ ତୁମକୁ କେମିତି ବୁଝେଇବି, ମୋ ପାଖରେ ଭାଷା ନାହିଁ। ତଥାପି ମୁଁ ତୁମ ଶେଷ ଯାତ୍ରା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ତୁମ ଆତ୍ମାକୁ ଶାନ୍ତି ଦିଅନ୍ତୁ ତୁମ ଆତ୍ମାକୁ। ହେ ଶୁଣ, ମୁଁ ମରିବା ପାଇଁ ଗୋଟେ ଯାନ ତିଆରି କରିଛି, ଆଉ ସେଇ ଯାନରେ ମୁଁ ଆଜି ବହୁତ ଦୂରକୁ ଚାଲିଯିବି। ହେ ଦେଖିବ ସେ ଯାନକୁ, ଦେଖିବ। ତମେ କ'ଣ କରୁଛ, କ'ଣ ଇଏ? ଶ୍ରବଣ ଭାଇ ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଆମ ଦାଣ୍ଡ ଦ୍ୱାର ଯାଏ ମୋ କୋକେଇକି ନେବା ପାଇଁ ଏତିକି ଟିକେ ସାହାଯ୍ୟ କର। ଦେବୁ କାକା, ଆରେ କୁଆଡ଼େ ଗଲ? କାହିଁକି ଆଉ ଡାକୁଛନ୍ତି ବାବୁ? ଏସବୁ ଦେଖି ମୁଁ ଆଉ ସମ୍ଭାଳି ପାରୁନି ଏସବୁ। ଭାଇ, ଏସବୁ କ'ଣ ହେଉଛି? ତମେ ସଙ୍ଗୀତା, ମୁଁ ପୁରା ମରିଯାଇଛି, ମୁଁ ସବୁ ହେଇଯାଇଛି। ଅନ୍ତତଃ ପକ୍ଷେ ମୋ ଶବ ପାଖରେ ଟିକେ ଧୂପ ଜାଳିବା ପାଇଁ ଦିଅ। ଆରେ ପୁଣି କିଏ କାନ୍ଦୁଛି? କାହାର ପୁଣି କ'ଣ ହେଲା? ଏ ଘରେ କାହିଁ କେମିତି କାନ୍ଦ ବୋବାଳି ଚାଲିଛି? ଆରେ କିଏ ଅଛ, ଟିକେ ଜବାବ ଦିଅ। ବାପା, ଜଣେ ମହାପୁରୁଷଙ୍କର ଦେହାନ୍ତ ହେଇଗଲା ତ, ତାଙ୍କ ଚିତାଭସ୍ମ ଚାରିଆଡ଼େ ବୁଲୁଛି, ଆଉ ମୋ କ୍ଲବ୍ର ପିଲାମାନେ ତାଙ୍କ ଚିତାଭସ୍ମକୁ ଦୁଆରେ ଧରି ବୁଲୁଛନ୍ତି, ଆଉ ସେଇ ଚିତାଭସ୍ମ ଆଜି ଆମ ଦୁଆରକୁ ଆସିଛି। ଆରେ କ'ଣ କହିଲୁ, ମହାପୁରୁଷଙ୍କ ଚିତାଭସ୍ମ ଆମ ଦୁଆର ମୁହଁକୁ ଆସିଛି? ଆହା, ଆଜି ମୋର କି ଭାଗ୍ୟ। ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଆସ, ମହାପୁରୁଷଙ୍କ ଚିତାଭସ୍ମକୁ ପ୍ରଣାମ କରିବ। ମହାପୁରୁଷ? ହଁ, ମହାପୁରୁଷଙ୍କ ଚିତାଭସ୍ମ ଆମ ଦୁଆର ମୁହଁକୁ ଆସିଛି। ଆସ ଆସ, ମୁଣ୍ଡିଆ ମାରିବା, ଆସ ମାର, ମୁଣ୍ଡିଆ ମାର। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣ, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୂଜିବାକୁ ମୋତେ।
ସେ ଦେଉଳ ମନା ନାରାୟଣ ମୋ ଶ୍ରମଣ ଭାଇଙ୍କୁ ବଞ୍ଚେଇ ଦିଅ। ମୁଁ ଆପଣଙ୍କୁ କିଛି ମାଗିନି ଆଜି ପର୍ଯ୍ୟନ୍ତ। ମୁଁ ଆପଣଙ୍କ ଦ୍ୱାରା ଯେ କାନି ପୋତେଇ ଭିକ୍ଷ ମାଗୁଛି। ଆପଣ ଶ୍ରମଣ ଭାଇଙ୍କୁ ବଞ୍ଚେଇ ଦିଅନ୍ତୁ ନାରାୟଣ, ଆପଣ ଶ୍ରମଣ ଭାଇଙ୍କୁ ବଞ୍ଚେଇ। କ'ଣ ହେଇଛି କନ୍ୟା, ତୁମେ ଏମିତି କାନ୍ଦୁଛ କାହିଁକି? ନନା, ସମସ୍ତେ କୁହନ୍ତି ନାରାୟଣଙ୍କୁ ଡାକିଲେ ନାରାୟଣ ଜବାବ ଦିଅନ୍ତି। ତମେ ସତ କୁହ ନନା, ନାରାୟଣଙ୍କର ସତରେ ମଣିଷମାନଙ୍କର ଡାକ ଶୁଣନ୍ତି? ମଣିଷ ଯଦି ଅନ୍ତର ଦେଇ ଭଗବାନଙ୍କୁ ଡାକନ୍ତି, ଭଗବାନ ପଥର ଦେହରୁ ବି ଆବିର୍ଭାବ ହେବେ। ତୁମେ କାହା ପାଇଁ ଏମିତି ବିକଳ ହେଇ କାନ୍ଦୁଛ ମା? ଜଣେ ଭଲ ପୁଅ ପାଇଁ, ଯେଉଁ ପୁଅ ଦିନରାତି ବାପା ମାଆଙ୍କର ସେବା କରି ଚାଲିଛନ୍ତି, ଯେଉଁ ପୁଅ ବାପା ମାଆଙ୍କ ବ୍ୟତୀତ କୌଣସି ଦେବତାଙ୍କୁ ବି ଡାକନ୍ତିନି। ମୁଁ ସେ ଶ୍ରବଣ କୁମାର ପାଇଁ ଗୁହାରି କରିବାକୁ ଆସିଛି ନନା। ସେ ଶ୍ରବଣକୁ ବ୍ଲଡ୍ କ୍ୟାନ୍ସର ହେଇଛି, ବ୍ଲଡ୍ କ୍ୟାନ୍ସର। ହେ ନାରାୟଣ, ଆମ ତଦନ୍ତରେ ଆମେ ଯାହାକୁ ଭଲ ପୁଅ ବୋଲି ନିର୍ବାଚିତ କରିଛୁ, ସେ ପୁଅକୁ ଆପଣ ଅକାଳରେ ନେଇଯାଆନ୍ତୁ ନାହିଁ ପ୍ରଭୁ। ଗୋଟେ ଆଦର୍ଶ ପୁଅକୁ ଆପଣ ଯଦି ନେଇଯିବେ, ଏ ସମାଜରୁ ଆଦର୍ଶ ଲୋପ ପାଇଯିବ, ଏ ସମାଜରେ ନାନା ପ୍ରକାର ବିଭ୍ରାଟ ଦେଖାଯିବ। ଆପଣ ଶ୍ରବଣ କୁମାରଙ୍କୁ ଭଲ କରିଦିଅନ୍ତୁ ପ୍ରଭୁ, ଆପଣ ଶ୍ରବଣ କୁମାରଙ୍କୁ ଭଲ କରିଦିଅନ୍ତୁ। ଆପଣ ହେଉଛନ୍ତି ପାଳନକର୍ତ୍ତା, ଆପଣ ଏ ବିଶ୍ୱବାସୀକି ଦେଖେଇ ଦିଅନ୍ତୁ ଈଶ୍ୱରୀୟ ସତ୍ତା କ'ଣ। ଆଉ ଏହା ଯଦି ଆପଣ ନ କରନ୍ତି, ତାହେଲେ ଆମେ ବି ସଫା କହୁଛୁ ପ୍ରଭୁ, ଆମେ ଆଉ କେବେ ସ୍ୱର୍ଗକୁ ଯିବୁ ନାହୁଁ। ମୁଁ ନାରାୟଣଙ୍କ ପାଖରେ ଅଧିକ ପଡ଼ୁଛି ନନା, ଯଦି କିଛି ଶୁଭ ଖବର ନ ମିଳେ ମୁଁ ଏଠି ଆତ୍ମହତ୍ୟା କରିବି। ମୁଁ ବି ଏ ଝିଅ ସହିତ ପ୍ରାର୍ଥନା କରୁଛି ପ୍ରଭୁ, ମୋ ଡାକ ଆପଣ ଥରେ ଶୁଣନ୍ତୁ, ଈଶ୍ୱର ଅଛନ୍ତି, ଏ କଥାକୁ ଲୋକେ ମାନନ୍ତୁ। ಸ್ವಾಧಾರಂ ಗಗನ ಸದೃಶಂ ಮೇಘಾವರ್ಣಂ ಶುಭಂ ಗಮ್ಯಂ ಲಕ್ಷ್ಮೀಂ ಕಾಂತಂ ಕಮಲನಯನಂ ಜ್ಯೋತಿರ್ವಿದ್ಯಾನಗಮ್ಯಂ ವಂದೇ ವಿಷ್ಣು ಭವಭಯಹರ ಸರ್ವಲೋಕೈಕನಾಥಂ ಓಂ ನಮಃ ಭಗವತಿ ವಾಸುದೇವಾಯ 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 ଏତେ ସବୁ ଘଟଣା ଘଟିଗଲା, ଅଥଚ ଆପଣ ମୋ ପାଖକୁ ଟିକେ ଖବର ଦେଇପାରିଲେନି, ଇଏ ସଡ଼ୁ କ'ଣ ଏକଦମ ଭୁଲିଗଲେ? ରଘୁଦତ୍ତ ବାବୁ, ପ୍ରତିଦିନ ମୋ ଘରେ ଏମିତି ଘଟଣା ଘଟି ଚାଲିଲା ଯେ ଲଜ୍ଜା ଓ ଦୁଃଖରେ ମୁଁ ବାହାରକୁ ବାହାରି ପାରିଲିନି, କାହାକୁ ଜଣେଇଥାନ୍ତି କେମିତି? ତା ଛଡ଼ା ଏସବୁ ଲକ୍ଷ୍ମୀର ଜାଳା ଭଉଣୀ ଶାନ୍ତି ଜାଣିଥିଲେ। ଏ ଜଗନ୍ନାଥ ମହାପାତ୍ର, ଏ କୁଆଡ଼େ ଗଲା ବେ? ତୋର ସେ ପିତୃଭକ୍ତ କୁଳାଙ୍ଗାର ପୁଅ କୁଆଡ଼େ ଗଲା?
प्रथमे मु ता उपरे प्रतिशोध नेबी मो मन भितरे से निया लगाइ दैछि प्रथमरु से मो सहित चैलेंज करछि ए डाक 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 बाबू ए अंध बुढ़ा तुमको हाथ जोड़छि बाबू तमे मो पुओ उपरे उ आखि पकाउ ना मो पुओ उपरे आखि पकाउ ना डाक्टर कहिला श्रवण उपरे आ प्रतिशोध न नबाकू काहे किला ताकु ब्लड कैंसर हो जाइछि मरि जिवो से नै मो पुओ मरि बोली मो पुओ को केइ मारि परिबेनी आम आशीर्वाद रू मो पु फल कि हमारी मो पुर कई मारी पारे मो पु श्रवण श्रवण रघुदत्त पट्टनायक अरे देख देख गोटे पुओपाई बाप केमी पगल हो बुलू आम एम गोटे बाप सब बेले निज पुअर मृत्यु कामना करें तुमको मारिदेवी तुमको ठीक अच्छे ने खा गुड़ी जानी बहु बापा पछे पछे तू निश्चय आस कहीं कहलु मु गोटे तोर खलनायक पुओ ए खलनायक पुओ को तू जन्म देछु ए पुओ किए मरिव तम दि जण भितर किए मरिव पुओ अंतत जण को मारले आत्मा शांति पाइछु बाबू बट्टा आसीगला क्लाइमेक्स आसीगला ए किए मरिव पुओ आग किए मरिव पुओ आईन रक्षक ही भक्षक साजे चेष्टा करनि चुपचाप आईने अगर सलोनर करो तानोले बाध्य हो जे मु शूट करबी तो सतो जो लोक कानून सहित खेल खेले से समाज रे गोटे काल ग्रह से काल ग्रह को तू बचे रखनी प्रसाद ए प्रसाद ताकू आमे मरि गले किछ दुख नहि खेले तू ए कुल कलंक को जीवन रो शेष करते तू ठीक कहिछु बाबू एकदम ठीक कहिछु मु गोटे कुल कलंक पुओ ए मते फायरिंग कर मु तते फायरिंग करबी ए रघुदत्त पट्टनायक कूल बुड़ी जाऊ मत गोली मार मत फायरिंग कर तू मत फायरिंग कर मुझे फायरिंग कर हाथ पिस्तल अच्छे मारदेवी कहार को छाड़ी मेरी जन जन कर मार देबे ए बापा ए प्रभु बहु तू कान न लबो प्रभु मु बरा तोरी कोले रे मरी बोली जेल भांगी पळे आछी प्रभु ओलो मो भाई सज्जाटा भारी कष्टदायक होई तांता मो बापा को समस्त आंगुठी देखे कही था रघुदत्त पट्टनायक गोटे खुन्नी बापा एवं जीवन सारा मो बापा को एक कथा शुणा को पड़ता ए प्रभु ए प्रसाद मो निज हाथ में मो पु को मु मारी देसी रे तू कह मु आउ बंची था केमिति मु जो काम कर नरक मोर स्थान नहीं बहु बापा तुम मत क्षमा कर दि नरक मत न मिलु स्वर्ग मत न मिलु तुम पाद ते मत मतलब आश्रय दि मत चार अंधार देखा मुझे बची बहु शेष बेल मत पान
मिछ कौच मो पुअर किछ है मौसी श्रवण रे मौसी कोन है छी मौसी रे श्रवण मौसी चुप हो जा कोन है छी कोन छी ए जो ए अरे तू आमु काहे के कथा लुचैथिलु को कथा तू काहे की कहू नथुलु जे आमो श्रवण को ब्लड कैंसर है छी बोली मो पु मौसी मौसी अपने धैर्य धरंतु अपने धैर्य किछ अबरी मौसी अपने धैर्य धरंतु मो पु हे श्रवण हे आश्रेणी श्रवण सब जय हुए जगन्नाथ बाबू केवल ये भल पु मान संसार चली तेणु मुश्ववासी अनुरोध करूँ मैंने हे विश्ववासी माने तुमे माने सब गोटाए गोटाए भल मनीष हुओ माटी पथर देवता पूजा अपेक्षा तुम्हें समस्ते निज घरे बापा मां को पूजा कर हे दुनिया पुणी राम राज्य को फेरी आसु पुणी आमे समस्ते गोटे कंठरे कहिबा आस आमे निज निज घरे जीवंत ठाकुर को पूजा करिबा आउ कहिबा आम पाई दियो पूजिबा को देउळ मना बापा मोर जगन्नाथ बापा मोर जगन्नाथ मा मोर अन्नपूर्ण घरे मो अछंती जियंता ठाकुर घरे मो अछंती जियंता ठाकुर दियो पूजिबाकु मते देउळ मना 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 तट विपिन संगीत करबो मुदा भीरी नारी बदन कमला स्वाद मधुप रमा संभूर ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी Hey!
धारा ईस्टर्न ओपेरा ईस्टर्न ओपेरा चमकिले सभा जन चमकी उठिले गजपति राजा चमकिले सभा जन गजपति नुहे खाली तो ठाकुर अपमान गजपति नुहे खाली तो ठाकुर अपमान कोड़ा
I'm